Hare Krishna, Hare Krishna, Krishna Krishna, Hare Hare.
Hare Rama, Hare Rama, Rama Rama.
पतितानां पावनेभ्यो वैष्णवेभ्यो नमो नमः। नमो महावदन्याय कृष्णप्रेमप्रदाय ते कृष्णाय कृष्णचैतन्यनाम्ने गोरद्विजे नमः। जय श्री कृष्ण चैतन्य प्रभु नित्यानन्द श्री अद्वैत गदाधर शिवासादि गौरभक्तवृन्द। हरे कृष्ण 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 हरे हरे, हरे राम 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 हरे हरे। ॐ नमः भगवते वासुदेवाय। ॐ नमः भगवते वासुदेवाय। ॐ नमः भगवते वासुदेवाय। সর্বপ্রথম আমার পরমার্থী গুরুদেব শ্রী শঙ্করাচার্য স্বয়ং গুরু মহাশঙ্কর অভিচারণা গ্রহণ করে আমাদের গোটি দণ্ডবোধ প্রণাম যোগ সমর্পিত করি কৃপাবৃত্তা করি। শ্রী শ্রীমদ গৌরীবন্দব স্বামী গুরু মহারাজ তথা শ্রীল প্রভুপাদ মহারাজ এবং বিশেষ করে শ্রী শ্রী সচ্চিদানন্দ শ্রী ভক্তিনাথ ঠাকুর তথা সমস্ত সাধু গুরু বৈষ্ণবাচার্যঙ্কর চরণ মন্দিরে আমাদের গোটি দণ্ডবোধ প্রণাম যোগ সমর্পিত করি কৃপাবৃত্তা করি। উপস্থিত সমস্ত শ্রোতা বৈষ্ণব ভক্তমানঙ্কর চরণের প্রণতি নিবেদন করব এবং বিশেষ করে যেমানে এই অনলাইনরে সময় করছেন সমস্ত ভক্তমানঙ্কর চরণের মধ্যে দণ্ডবোধ প্রণাম করব কৃপাভিক্ষা করি। শ্রী শ্রী চৈতন্য শিক্ষাষ্টকর কথা কীর্তনরে নিজকে সমর্পিত করছি এবং আপনার সমস্ত বহু ধন্যবাদ অর্পণ করছি যেহেতু আপনার সদস্যত এই চৈতন্য শিক্ষাষ্টকমকে আস্বাদন করছেন ଆମକୁ ସୁଯୋଗ ଦେଉଛନ୍ତି ଆମକୁ ଉତ୍ସାହ ଦେଉଛନ୍ତି ବୋଲି ମହାପ୍ରଭୁଙ୍କର କଥା କିଛି କୀର୍ତ୍ତନ କରିବା ପାଇଁ ଯଦି ଆମର କୌଣସି ଯୋଗ୍ୟତା ନାହିଁ କେବଳ ଆପଣମାନଙ୍କର କୃପା ଆଶୀର୍ବାଦରୁ ଆମେ କିଛି କରିବା ପାଇଁ ସମର୍ଥ ହେଉଛୁ ଏ ହେଉଛି ଆମର ପ୍ରୟାସ। ତେବେ ସେ ସାଧୁଗୁରୁଙ୍କ କୃପା ଆପଣମାନଙ୍କ ସମସ୍ତଙ୍କ କୃପାକୁ ଆସିଦେଇ ଯଦି କିଛି କହିବା ପାଇଁ ମୁଁ ଚେଷ୍ଟା କରୁଛି ମୋର ବହୁତ ତ୍ରୁଟି ଥାଇପାରେ ବହୁତ କିଛି ଭୁଲ ରହୁଛି ତେଣୁ ଆପଣମାନେ ଆପଣଙ୍କର ସାଧୁଗୁଣରେ କ୍ଷମା କରିବେ ଏବଂ ଯେଉଁମାନେ ସାଙ୍ଗ ପାଇଁ ଆମର ଭଜନରେ ସହାୟକ ଏବଂ ଜିନିଷକୁ ଆମେ ଗ୍ରହଣ କରି ଆମ ଭଜନକୁ ଶୃଙ୍ଖଳିତ କରିପାରିବା ଭକ୍ତି ମାର୍ଗରେ ଆମେ ଅଗ୍ରଗତି କରିବା ପାଇଁ ଯେଉଁ ଯେଉଁ ଜିନିଷ ଆମ ପାଇଁ ଆବଶ୍ୟକ ବୋଲି ବିଚାର କରୁଛେ ଶାସ୍ତ୍ର ସିଦ୍ଧାନ୍ତ ଯାହା ଆମେ ଶ୍ରବଣ କରୁଛେ ତାକୁ ଗ୍ରହଣ କରିବେ ବୋଲି ମୋର ନିବେଦନ। ଆଉ ଯାହା ଯଦି କିଛି ତ୍ରୁଟି ଥାଏ ସେ ତ୍ରୁଟିକୁ ଆପଣ ଧରିବେନି କେବଳ ଆମର ଭଜନର ସହାୟକ କିଭଳି ହେବ ସାଧୁଗୁରୁ ଶାସ୍ତ୍ର ଆମକୁ କ'ଣ ନିର୍ଦ୍ଦେଶ ଦେଉଛନ୍ତି ସେ ବିଷୟରେ ଆମେ ଆଲୋଚନା କରୁଛେ ତେବେ ଆମେ ଆଲୋଚ୍ୟ ପ୍ରସଙ୍ଗକ୍ରମେ ଶ୍ରବଣ କରୁଛେ ଚୈତନ୍ୟ ଶିକ୍ଷାଷ୍ଟକର ପ୍ରଥମ ଶ୍ଳୋକକୁ ହିଁ ଆମେ ଆଲୋଚନା ଜାରି ରଖିଛେ। ନାମ ସଂକୀର୍ତ୍ତନ ଦ୍ୱାରା ସାତଟି ଫଳ ପ୍ରାପ୍ତ ହୁଅନ୍ତି ଭକ୍ତିବିନୋଦ ଠାକୁର ତାଙ୍କ ଟୀକାରେ ସେ କଥା ସୂଚନା ଦେଉଥିଲେ ତେବେ ଆମେ ପ୍ରସଙ୍ଗକ୍ରମେ ଆଲୋଚନା କରିକରି ଷଷ୍ଠ ପର୍ଯ୍ୟାୟରେ ପହଞ୍ଚିଛେ ପ୍ରତିପଦନ ପରିଣାମୃତା ସ୍ୱାଦନ ଏବଂ ଶେଷ ପର୍ଯ୍ୟାୟ ଅଛନ୍ତି ସର୍ବାତ୍ମ ସ୍ଥାପନ। ତେବେ ପ୍ରତି ପଦରେ ପୂର୍ଣ୍ଣମୃତ ସ୍ୱାଦନ ସେଇଟା କିଭଳି ହେବ ହେଉନି କାହିଁକି ତା ବିଷୟରେ ଆମେ ଆଲୋଚନା ଜାରି ରଖିଛେ। ବ୍ୟକ୍ତି ଆନନ୍ଦ ଚାହେଁ ଆମେ ଆଲୋଚନା ପ୍ରସଙ୍ଗରେ ସେ କଥା ହିଁ ଶ୍ରବଣ କରୁଥିଲେ ବ୍ୟକ୍ତି ଆନନ୍ଦ ଚାହୁଁଛି ପ୍ରତି ପଦରେ ହିଁ ସେ ଆନନ୍ଦ ଚାହେଁ ବ୍ୟକ୍ତି ନାହିଁ ପ୍ରତି ଜୀବ ପ୍ରତ୍ୟେକ ଜୀବ ପ୍ରତି ପଦକ୍ଷେପରେ ଆନନ୍ଦ ଚାହୁଁଛନ୍ତି ପ୍ରତି ପଦକ୍ଷେପରେ ଅମୃତ ଆସ୍ୱାଦନ କରିବା ପାଇଁ ଚାହୁଁଛନ୍ତି କିନ୍ତୁ ଅଜ୍ଞତାବଶତଃ ବୁଝିପାରୁନାହାନ୍ତି ଅମୃତ କ'ଣ ଆନନ୍ଦ କ'ଣ ସୁଖ କ'ଣ ବୁଝିପାରୁନାହାନ୍ତି। ଜଳ ସୁଖକୁ ସୁଖ ବୋଲି ବିଚାର କରୁଛନ୍ତି ଜଳ ଇନ୍ଦ୍ରିୟ ଦ୍ୱାରା ଭୋଗ୍ୟ ବସ୍ତୁ ପ୍ରାପ୍ତ ହୋଇକି ସୁଖୀ ହୋଇଗଲେ ସେ ବିଚାର କରୁଛନ୍ତି ଆମେ ଆନନ୍ଦ କରୁଛୁ ନା ଏଇଟା ଆନନ୍ଦ ନୁହଁ ସେ ବିଷୟରେ ଆମେ ଶ୍ରବଣ କରି ଆସୁଥିଲେ ଭୁକ୍ତି ମୁକ୍ତି ସିଦ୍ଧି କାମି ସକଲି ପ୍ରସାନ କୃଷ୍ଣ ଭକ୍ତ ନିଷ୍କାମ ଅଦୈବ ଶାନ୍ତ ସମସ୍ତେ ଭକ୍ତି ହୁଅନ୍ତୁ ମୁକ୍ତି ହୁଅନ୍ତୁ ସିଦ୍ଧିକାମୀ ହୁଅନ୍ତୁ
ଏ ସମସ୍ତଙ୍କର ସ୍ୱସୁଖ ବାସନା ରହିଛି, ଅର୍ଥାତ୍ ଜଡ଼ ଇନ୍ଦ୍ରିୟ ମାଧ୍ୟମରେ କିଛି ସୁଖ ପାଇବା ପାଇଁ ବାସନା ରହିଛି, ତେଣୁ ସେମାନେ ସମସ୍ତେ ଅଶାନ୍ତ। ଅଶାନ୍ତ ବ୍ୟକ୍ତିର ଆଉ ସୁଖ କେଉଁଠି ଅଛି, ଶାନ୍ତି କେଉଁଠି ଅଛି, ସେ ଆନନ୍ଦ କେମିତି ଆସ୍ୱାଦନ କରିବ? ଏଥିପାଇଁ ସେ ଆନନ୍ଦ ଆସ୍ୱାଦନ କରିପାରୁନି। କେବଳ କୃଷ୍ଣ ଭକ୍ତ ହିଁ ଆନନ୍ଦ ଆସ୍ୱାଦନ କରନ୍ତି। କିଭଳି? ନା ପ୍ରତି ପଦକ୍ଷେପରେ, ପ୍ରତି ପଦକ୍ଷେପରେ ସେ ଆନନ୍ଦକୁ କେବଳ କୃଷ୍ଣ ଭକ୍ତ ଯିଏ ସେ ଆସ୍ୱାଦନ କରିବେ। କାହିଁକି ଆସ୍ୱାଦନ କରିବେ? ଯେହେତୁ ନିଷ୍କାମ, ଇନ୍ଦ୍ରିୟମାନଙ୍କର କୌଣସି ଭୋଗ ବାସନା, କ'ଣ ଭୋଗ ପ୍ରବୃତ୍ତିଟା ନଥାଏ। ଭୋଗ ପ୍ରବୃତ୍ତିକୁ ଭକ୍ତମାନେ ଦମନ କରନ୍ତି। ଇନ୍ଦ୍ରିୟମାନଙ୍କର ପ୍ରବୃତ୍ତି ରହିବ, ଇନ୍ଦ୍ରିୟମାନେ ତ ଭୋଗୋନ୍ମୁଖୀ ସବୁ ସମୟରେ, କିନ୍ତୁ କୃଷ୍ଣ ଭକ୍ତ ଯେଉଁମାନେ ଭକ୍ତ କ'ଣ କରନ୍ତି, ଭକ୍ତି ରସକୁ ଆସ୍ୱାଦନ କରନ୍ତି, ଇନ୍ଦ୍ରିୟମାନଙ୍କୁ ଭଗବାନଙ୍କ ସେବାରେ ନିଯୁକ୍ତ କରନ୍ତି। ନଚେତ ଇନ୍ଦ୍ରିୟମାନେ ହେଉଛନ୍ତି ବା ଦୁର୍ଦ୍ଦାନ୍ତ, ଇନ୍ଦ୍ରିୟମାନେ ହେଉଛନ୍ତି ବହୁତ ବଡ଼ ଦୁର୍ଦ୍ଦାନ୍ତ। ଇନ୍ଦ୍ରିୟମାନଙ୍କୁ ଦମନ କରିବା ଏତେ ସହଜ ନାହିଁ, ଭଗବାନ ତ ନିଜେ ହିଁ କହୁଛନ୍ତି ଭଗବଦ୍ଗୀତାରେ, ପ୍ରମାଥିନୀ ମନ୍ଥନକାରୀ ବୋଲି ଭଗବାନ କହିଛନ୍ତି। ଯତତ ହେଅନ୍ତେୟ ପୁରୁଷ ବିପଶ୍ଚିତ ଇନ୍ଦ୍ରିୟାଣି ପ୍ରମାଥିନୀ ହରନ୍ତି ପ୍ରସବନ୍ଧ ମାନନ୍ତି। ଇନ୍ଦ୍ରିୟାଣି ପ୍ରମାଥିନୀ, ଇନ୍ଦ୍ରିୟମାନେ ହେଉଛନ୍ତି ମନ୍ଥନକାରୀ। ଯେତେ ବଡ଼ ଜ୍ଞାନୀ ହେଉ, କର୍ମୀ ହେଉ, ସିଦ୍ଧିକାମୀ ହେଉ, ଯିଏ ବି ହୁଅନ୍ତୁ, ଇନ୍ଦ୍ରିୟମାନଙ୍କର ସ୍ୱଭାବ ହେଉଛି ସିଏ ମନ୍ଥନକାରୀ। ମନ୍ଥନକାରୀର ଅର୍ଥ କ'ଣ? ସେମାନେ ଭୋଗୋନ୍ମୁଖୀ ହେବେ, ସବୁ ସମୟରେ ଇନ୍ଦ୍ରିୟମାନେ ଭୋଗ ହିଁ ଚାହିଁବେ। ଇନ୍ଦ୍ରିୟମାନଙ୍କୁ ଆମେ ଯେତେ ଭୋଗ ଦେଲେ ବି ସେ ସନ୍ତୁଷ୍ଟ ହେବେ, କେବଳ ସନ୍ତୁଷ୍ଟ ହେବେ ଯଦି ଭଗବାନଙ୍କ ସେବାରେ ନିଯୁକ୍ତ କରିବେ। ପ୍ରତ୍ୟେକ ଇନ୍ଦ୍ରିୟ ଯଦି ଭଗବାନଙ୍କ ସେବାରେ ଲାଗନ୍ତି, ତେବେ ସେ ସେବା ସୁଖକୁ ପ୍ରାପ୍ତ ହେଇ ଦିବ୍ୟ ସୁଖକୁ ପ୍ରାପ୍ତ ହେଲା ପରେ ଜଡ଼ ସୁଖ ପ୍ରତି ତାଙ୍କର ସ୍ପୃହାଟା କମିବ। ଜଡ଼ ସୁଖରୁ ବା ଜଡ଼ ଭୋଗରୁ ଯେଉଁ ଆନନ୍ଦ ପାଉଛନ୍ତି, ଯେଉଁ ସୁଖ ବୋଲି ବିଚାର କରୁଛନ୍ତି, ସେ ବିଚାରଟା ଧୀରେ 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 ହ୍ରାସ ହେବ, କମିବ। କାହିଁକି? ଯେହେତୁ ଦିବ୍ୟ ସୁଖର କିଛି ଆସ୍ୱାଦନ ହେବ, ସେ ଦିବ୍ୟ ସୁଖ ହିଁ ହେଉଛି ପ୍ରତିପଦନ ପରିଣାମର ଆସ୍ୱାଦନ। ଜଡ଼ ସୁଖଟା ପ୍ରତିପଦରେ ଆସ୍ୱାଦନ ହେବନି। ଜଡ଼ ସୁଖର ଆସ୍ୱାଦନ, ଦିବ୍ୟ ସୁଖର ଆସ୍ୱାଦନ ହେଲେ କେବଳ ଗୋଟିଏ ଜିନିଷ ଆପଣ ବୁଝିପାରିବେ। ଜଡ଼ ସୁଖର ଆସ୍ୱାଦନ କ'ଣ? ଜଡ଼ ସୁଖର ଆସ୍ୱାଦନ ହେଉଛି ଇନ୍ଦ୍ରିୟମାନେ ଯେତେ ସମୟ ପର୍ଯ୍ୟନ୍ତ ତାକୁ ଭୋଗ କରୁଥିବେ, ସେତେ ସମୟ ପର୍ଯ୍ୟନ୍ତ ସିଏ କିଛି ଆସ୍ୱାଦନ କରୁଥିବ। କିନ୍ତୁ ଇନ୍ଦ୍ରିୟମାନଙ୍କର ଭୋଗ କରିବା ସମୟ ଯେତେବେଳେ ଅତିକ୍ରାନ୍ତ ହୋଇଯିବ, ସେ ସମୟରେ ସେ ଆସ୍ୱାଦନ କରିବନି, ସେ ସମୟରେ ସେ ଆନନ୍ଦ ପାଇବନି, ତାକୁ ସ୍ମରଣ କରି ମଧ୍ୟ ସେ ଆନନ୍ଦ ପାଇବନି। ଯେମିତି ଆମେ ସମସ୍ତେ ଉଦାହରଣ ଦେଲେ ବୁଝିପାରିବା, ରସଗୋଲାଟା ଖାଇବାଟା ମିଠା, ରସଗୋଲା ଗୋଟେ ସୁସ୍ୱାଦୁ ବସ୍ତୁ ହେଇପାରେ, ତେଣୁ ରସଗୋଲା ଆମେ ସେବନ କରୁଛେ ମାନେ ସ୍ୱାଦ କ'ଣ ଅନୁଭବ କରୁଛେ, କିଛି ଗୋଟେ ଟେଷ୍ଟ ଅନୁଭବ କରୁଛେ, ମିଠା ଲାଗୁଛି, ଆନନ୍ଦ ପାଉଛେ। କିନ୍ତୁ ରସଗୋଲାଟାକୁ ଆମେ ଯେତେବେଳେ ସେବନ କରୁଛେ, ସେବନ କରିବା ସମୟରେ ଆନନ୍ଦ ପାଉଛେ। ରସଗୋଲା ବାହାରେ ରସଗୋଲା ଅଛି, ଯେମିତି ଆମର ଭୁବନେଶ୍ୱର ନିକଟରେ ଅଛି ପାହାଳ, ଅଛି ପାହାଳ ରସଗୋଲା, ସାଲେପୁର ରସଗୋଲା, ଏ ସାଲେପୁର ତ ରସଗୋଲା ପାଇଁ ଫେମସ୍, ପାହାଳ ତ ରସଗୋଲା ଫେମସ୍, ଠିକ୍ ଅଛି, କିନ୍ତୁ ଆମେ କ'ଣ ପାହାଳ ରସଗୋଲା କଥା ଚିନ୍ତା କରି କ'ଣ ସେ ଆନନ୍ଦ ପାଉଛେ? ନା ଭୋଜନ କରିକି ଯେତିକି ଆନନ୍ଦ ପାଇବା, ଚିନ୍ତା କରି କ'ଣ ସେତିକି ଆନନ୍ଦ ପାଉଛେ? ଏଇଟା ହେଉଛି ଜଡ଼ ସୁଖ। ସେ ଜଡ଼ ସୁଖଟା ହେଉଛି ଇନ୍ଦ୍ରିୟମାନଙ୍କ ଦ୍ୱାରା ଭୋଗ କରୁଥିବା ଅବସ୍ଥାରେ କିଛି ଆନନ୍ଦ ପାଇବେ, କିଛି ସୁଖ ପାଇବେ। ଇନ୍ଦ୍ରିୟମାନେ ଯେଉଁ ଯେଉଁ ବସ୍ତୁକୁ ଭୋଗ କରିଛନ୍ତି ବା ଭୋଗ କରୁଛନ୍ତି, କରୁଥିବା ଅବସ୍ଥାରେ କିଛି ସୁଖ ପାଇବେ, ଭୋଗରୁ ନିବୃତ୍ତ ହେଇଗଲେ ଆଉ ସୁଖ ପାଇବେନି। ଚିନ୍ତନ କରି କେତେ ସୁଖ ପାଇପାରିବେନି? ଯେମିତି ଉଦାହରଣ ଶୁଣିଲେ ରସଗୋଲା, କ'ଣ ରସଗୋଲା ଚିନ୍ତା କରି ସେତିକି ଆନନ୍ଦ ପାଇପାରୁଛେ, ଭୋଜନ କରିବା ସମୟରେ ଯେତିକି ଆନନ୍ଦ ପାଉଛେ ସେତିକି ଆନନ୍ଦ ପାଉନି, କିନ୍ତୁ ଦିବ୍ୟ ସୁଖଟା ବିପରୀତ। ଦିବ୍ୟ ସୁଖ ହେଉଛି ଇନ୍ଦ୍ରିୟମାନଙ୍କୁ ଭଗବାନଙ୍କ ସେବାରେ ଲଗେଇକି ଯେତିକି ଆନନ୍ଦ ପାଇବେ, ଭଗବାନଙ୍କ ଲୀଳା ଗୁଣ କଥା ନାମ ସେବା ଆକୁ ଚିନ୍ତା କରି ମଧ୍ୟ ସେତିକି ଆନନ୍ଦ ପାଇବେ। ଏଇ ତ ହେଉଛି ଆସ୍ୱାଦନ। ନଚେତ ମହାପ୍ରଭୁ ଗମ୍ଭୀର ରହିକି କ'ଣ ଆସ୍ୱାଦନ କରୁଥିଲେ, କେମିତି ଆସ୍ୱାଦନ କରୁଥିଲେ? ଇନ୍ଦ୍ରିୟଗୁଡ଼ାକ ଯେତେବେଳେ ଚିହ୍ନ ହେଇଯାଆନ୍ତି, ସେ ସମୟରେ ସେ ଚିନ୍ତନ କରିକି ସେଇ ସୁଖଟା ପାଆନ୍ତି। ଆମର
ଅର୍ଥ ଇନ୍ଦ୍ର ଚିହ୍ନ ହେଇନାହାନ୍ତି ଆମେ ଏଇଟା ବୁଝିପାରିବା, କେବଳ ଥିଓରିଟିକାଲି ଆମେ ଏଇଟା ବୁଝୁଛେ। ତ ଭକ୍ତିର ସୁଖଟା ହେଉଛି ସେଭଳି, ଭକ୍ତିର ସୁଖରେ ଜଣେ ଆପଣ ଦେଖୁନ ଜଣେ ସାଧାରଣ ଜ୍ଞାନୀ ମଧ୍ୟ ବସିକି ବ୍ରହ୍ମକୁ ଧ୍ୟାନ କରି କିଛି ଆନନ୍ଦ ପାଉଛି। ଜ୍ଞାନୀ ବ୍ରହ୍ମକୁ ଧ୍ୟାନ କରି କ'ଣ କିଛି ଆନନ୍ଦ ପାଉନି? ପାଉଛି ନା, କିନ୍ତୁ ସେ ଆନନ୍ଦ ବି ବହୁତ କମ୍, ଜଡ଼ ଆନନ୍ଦ ତୁଳନାରେ ସେଟା ବହୁତ ଅଧିକ ହେଇପାରେ। କିନ୍ତୁ ଭକ୍ତି ସୁଖ ତୁଳନାରେ, ଭକ୍ତି ଆନନ୍ଦ ତୁଳନାରେ ତାର ସତ୍ତା କିଛି ନାହିଁ କହିଲେ ଚଳେ। ସେଇ ତୁଳନାରେ ଯଦି ବିଚାର କରାଯିବ ତାହେଲେ ବ୍ରହ୍ମସୁଖ କିଛି ନାହିଁ। ଆମର ତାଲୋଚ୍ୟ ପ୍ରସଙ୍ଗର ସେ ବିଷୟ ଆସିବ, ଶ୍ରବଣ କରିବା ଆମେ। ତେବେ ଆମେ ଏଇ ପଏଣ୍ଟରେ ଶୁଣିଥିଲେ ଜଡ଼ ସୁଖ ଯୋଗୁଁ ବ୍ୟକ୍ତି ଯାହା ସୁଖ ବିଚାର କରୁଛି, କ'ଣ ଇନ୍ଦ୍ରମାନଙ୍କୁ ନେଇକି ଯେଉଁ ସୁଖ ପାଇବା ପାଇଁ ବିଚାର କରୁଛି ବା ଭୋଗ୍ୟ ବସ୍ତୁ ପ୍ରାପ୍ତ ହେଇକି ଯେଉଁ ସୁଖର କାମନା ରହିଛି, ଏଇଟା ତାକୁ ପ୍ରତି ପଦକ୍ଷେପର ସୁଖ ଦିଏ। ପୁଣି ସେ ଇନ୍ଦ୍ରିୟମାନେ ସତେଜ ଥିବେ ସେ ସୁଖ ପାଇବେ, ନଚେତ ନାହିଁ। ଯେମିତି ଯେମିତି ନଡ଼ିଆ, ନଡ଼ିଆକୁ ସେବନ କରି ନଡ଼ିଆର କ'ଣ ଦୈବ ଫଳ ବୋଲି କୁହାଯାଏ, ନଡ଼ିଆକୁ ଦୈବ ଫଳ ବୋଲି କୁହାଯାଏ। ଆମର ତ ଓଡ଼ିଆରେ କୁହନ୍ତି କ'ଣ ଶ୍ରୀଫଳ, ଶ୍ରୀଫଳ କୁହନ୍ତିନି, ନଡ଼ିଆକୁ ଶ୍ରୀଫଳ କୁହନ୍ତି। ସେ ନଡ଼ିଆଟାକୁ ସେବନ କଲେ, ନଡ଼ିଆରେ କେତେ ସୁନ୍ଦର ବସ୍ତୁ ହେଉଛି, ନଡ଼ିଆଟାକୁ ସେବନ କଲେ ଭଲ ଲାଗେ, ଦୈବ ଫଳ। ନଡ଼ିଆଟାକୁ ସେବନ କରୁଛି କିନ୍ତୁ ଯେତେବେଳେ ଜଣେ ବୃଦ୍ଧ ହେଇଯିବ, ଦାନ୍ତ ଖସି ପଡ଼ିବ, ସେ ସମୟ ସେ ନଡ଼ିଆକୁ ସେବନ କରିପାରିବ ନା? ଦେଖନ୍ତୁ ସେ ସେବନ କରିପାରିବ। ମିଠାକୁ ସେବନ କଲେ ଭଲ ଲାଗେ, ଆନନ୍ଦ ଲାଗେ, ଡାଇବେଟିସ୍ ହେଇଗଲେ ସେ ଦେଖୁଥିବ ସେବନ କରିପାରିବ। ତ କହିବା ତାତ୍ପର୍ଯ୍ୟ କ'ଣ? କହିବା ତାତ୍ପର୍ଯ୍ୟ ଇନ୍ଦ୍ରିୟ ଗୁଡ଼ାକ ସତେଜ ଅଛନ୍ତି, କାର୍ଯ୍ୟକ୍ଷମ ଅଛନ୍ତି, ସେତେବେଳେ ସେଗୁଡ଼ାକୁ ସେ କିଛି ଆନନ୍ଦ ଇନ୍ଦ୍ରିୟ ମାଧ୍ୟମରେ ସେ ପାଇବ। ସେଇଟା ପୁଣି ଭୋଗୁଥିବା ଅବସ୍ଥାରେ ପାଇବ, ଛାଡ଼ିଦେଲା ପରେ ପାଇବ, ତାକୁ ସ୍ମରଣ କରି ସେତିକି ଆନନ୍ଦ ସେ ପାଇପାରିବନି। ଆପଣ ବିଚାର କରୁନାହାନ୍ତି ଆମେ ରସଗୋଲା କ'ଣ ଜୀବନରେ ଖାଇନି, ଖାଇଛେ, ଛେନାପୋଡ଼ ଖାଇନି, ଖାଇଛେ, ବହୁ ଜିନିଷ ସେବନ କରିଛେ। ଆଚ୍ଛା, ବହୁ ଜିନିଷ ସେବନ କରିଛେ, ସେଇ ଜିନିଷଗୁଡ଼ାକ ସେବନ କରିବା ସମୟରେ ଯେତିକି ଆନନ୍ଦ ପାଉଥିଲେ, ବର୍ତ୍ତମାନ ସେ ଜିନିଷକୁ ଆମେ ସ୍ମରଣ କରି କ'ଣ ସେତିକି ଆନନ୍ଦ ପାଉଛେ? କେହି ବି ସେତିକି ଆନନ୍ଦ ପାଉଛନ୍ତି? କେହି ପାଇବେନି। ଇଏ ହେଉଛି ଜଡ଼ ଆନନ୍ଦ, ଇଏ ହେଉଛି ବିଶ୍ୱ ଆନନ୍ଦ। ବିଶ୍ୱ ଆନନ୍ଦ ହେଉଛି ଏହା, ଜଣେ ସଂସାର ଭିତରେ ରହିକି ପତି ପତ୍ନୀ ଯେଉଁ ଆନନ୍ଦ ପାଉଛନ୍ତି, ରମଣ ଅବସ୍ଥାରେ ଯେଉଁ ଆନନ୍ଦ ପାଉଛନ୍ତି, ସେଟାକୁ ପରବର୍ତ୍ତୀ ଅବସ୍ଥାରେ ସ୍ମରଣ କରିକି ସେତିକି ଆନନ୍ଦ ପାଇବେନି। ଇଏ ହେଉଛି ଜଡ଼ ଆନନ୍ଦ, ଇଏ ହେଉଛି ବିଶ୍ୱ ଆନନ୍ଦ। କିନ୍ତୁ ଭକ୍ତି ଆନନ୍ଦ ହେଉଛି ତାଠୁ ବହୁତ ଉର୍ଦ୍ଧ୍ୱରେ। ସେଠି ଆମେ ଗତକାଲି ଶୁଣିଥିଲେ ଆକାଶ ପାତାଳ ତଫତ, ଆକାଶ ପାତାଳ ଭଳି ତଫାତ, କିଭଳି ଆମେ ସବୁ ସୁଖର କ୍ରମ ଆମେ ଆଲୋଚନା କରି ଯାଉଥିଲେ, କେଉଁ କ୍ରମରେ କ'ଣ କେତେ ସୁଖ ଅଛି। ତେବେ ଆମେ ପ୍ରସଙ୍ଗରେ ତାକୁ ଆଗକୁ ବଢ଼ିବା। ଯାହା ଆମେ ଶୁଣୁଥିଲେ, ଭକ୍ତି ମୁକ୍ତି ସିଦ୍ଧିକାମୀ ସକଳି ଅଶାନ୍ତ, କୃଷ୍ଣ ଭକ୍ତ ନିଷ୍କାମ ଅତଏବ ଶାନ୍ତ। କାହିଁକି ନା କୃଷ୍ଣ ଭକ୍ତ ନିଷ୍କାମ, ପ୍ରତି ଇନ୍ଦ୍ରିୟମାନେ ନିଷ୍କାମ ମାନେ ଶ୍ରବଣ କରି ଆସୁଥିଲେ, ନିଷ୍କାମ ମାନେ ସେ ପଥର ନୁହଁ, ଇନ୍ଦ୍ରିୟମାନଙ୍କୁ ସେ ଦମନ କରିପାରିବନି, ଇନ୍ଦ୍ରିୟମାନଙ୍କୁ ଭଗବାନଙ୍କ ସେବାରେ ଲଗେଇବ। ଋଷିକେଣ ଋଷିକେଶ ସେବନ ଭକ୍ତି ରୁଚ୍ଛତେ, ଋଷିକଙ୍କର ସେବାରେ, ଋଷିକେଶଙ୍କର ସେବାରେ ଋଷିକମାନଙ୍କୁ ଲଗେଇବ, ଇନ୍ଦ୍ରମାନଙ୍କୁ ଲଗେଇବ, ଲଗେଇଲେ ତା'ର ସ୍ୱାଭାବିକ ଯାହା କୁହାଯାଏ ପାଟବ ଶକ୍ତି ଆସେ, ସେ ଇନ୍ଦ୍ର ଦ୍ୱାରା ଚିନ୍ମୟତା ପ୍ରାପ୍ତ, ଚିନ୍ମୟତା ପ୍ରାପ୍ତ ହେଲେ ସେ ଦିବ୍ୟ ସୁଖଟା ପାଏ। ଯେମିତି ଉଦାହରଣ ଦିଆଯାଏ, ଆମେ ବର୍ତ୍ତମାନ ଗୋଟେ ଜଡ଼ ଅବସ୍ଥାରେ ଭଗବାନଙ୍କୁ ଦର୍ଶନ କରୁଛେ, ଜଡ଼ ଚକ୍ଷୁରେ ଆମେ ଭଗବାନଙ୍କୁ ଦର୍ଶନ କରୁଛେ, ଜଡ଼ ଚକ୍ଷୁରେ ଭଗବାନଙ୍କୁ ଦର୍ଶନ କରି ଆମେ କ'ଣ ସେତିକି ଆନନ୍ଦ ପାଇପାରୁଛେ? ନା, ପାଇପାରୁନୁ। କିନ୍ତୁ ଯେତେବେଳେ ଚକ୍ଷୁ ଚିନ୍ମୟ ସ୍ଥିତି ଆସିଯିବ, ଚକ୍ଷୁର ଯେତେବେଳେ ଚିନ୍ମୟତ୍ୱ ଆସି ପହଞ୍ଚିଯିବ, ଅପ୍ରାକୃତ ଅବସ୍ଥାକୁ ଚକ୍ଷୁ ଆସିଯିବ, ସେ ସମୟରେ ଭଗବାନଙ୍କୁ ଦର୍ଶନ କଲେ ଫେରିବା ପାଇଁ ଇଚ୍ଛା ହେବନି ଆଖି। ଯେମିତି ମହାପ୍ରଭୁ ଦର୍ଶନ କରୁଥିଲେ ଜଗନ୍ନାଥଙ୍କୁ, ମହାପ୍ରଭୁ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରୁଥିଲେ, ଦୀର୍ଘ ସମୟ ଦର୍ଶନ କରିଯାଉଥିଲେ, ପୁରା ଗୋଟେ ଦିନ ବିତି ଯାଉଥିଲା, ଅପରାହ୍ନ ହିଁ ପହଞ୍ଚିଯାଉଥିଲା, କିନ୍ତୁ ମହାପ୍ରଭୁ ଦର୍ଶନ କରୁଥିଲେ, ସେମିତି ରହିଯାଉଥିଲେ। ଏଇଟା ହେଉଛି ଚିନ୍ମୟତ୍ୱ, କଥା ଶୁଣୁଥିବେ ଭଗବାନ, କଥା ଶୁଣିବୁ ଟିକେ ମାନେ ସମୟ ଜଣାପଡ଼ିବନି, ଇଏ ହେଉଛି କର୍ଣ୍ଣର ଚିନ୍ମୟତ୍ୱ। ପ୍ରତି ଇନ୍ଦ୍ରିୟଗୁଡ଼ାକ ସେଭଳି, ଯେତେବେଳେ ଚିନ୍ମୟ ଦଶା ଆସି ପହଞ୍ଚିଯିବ, ସେ ସମୟରେ ଇନ୍ଦ୍ରିୟଗୁଡ଼ାକ ଭଗବାନଙ୍କ ସେବାରେ ହିଁ ସୁଖ ପାଇବେ, ଭଗବଦୀୟ ବସ୍ତୁରେ ଯୁକ୍ତ ହେଲେ ହିଁ ସୁଖ ପାଇବେ, ଜଡ଼ ବସ୍ତୁ ସହିତ ଯୁକ୍ତ ହେଇଯାଏ ସୁଖ ପାଇବେ, ଏଇଟା ବିଚାର କରିନେବେ। ଏଇଟା ହେଉଛି କ'ଣ? ଅତି ତୁଚ୍ଛ। ତା ସିଦ୍ଧାନ୍ତ ଆମେ ଶୁଣିଥିଲେ ନା, ବିଷୟ ନିବର୍ତ୍ତନ୍ତି ନିରାହାରସ୍ୟ ଦେହୀନ ରସବର୍ଜଙ୍କ ରସବ୍ୟ ପରମ ଦୃଷ୍ଟା ନିବର୍ତ୍ତତେ।
ତେଣୁ ଭକ୍ତିର ସୁଖ ହେଉଛି ସେୟା। ଆଉ ଜଡ଼ ସୁଖ କିଭଳି ଶୁଣିଥିଲେ, ବିଷୟ ଗରଳମୟ, ବିଷୟ ଗରଳମୟ ତାତେ ମାନ ସୁଖ ଚୟ, ସେଇ ସୁଖ ଦୁଃଖ କରି ମାନ, ସେ ସୁଖଟାକୁ ଦୁଃଖ କରି ମାନ, ବୁଝ। ତାହେଲେ କେଉଁ ସୁଖଟା ପ୍ରକୃତ ସୁଖ? ଗୋବିନ୍ଦ ବିଷୟର ସହ ସଙ୍ଗ କର ତାର ଦାସ, ପ୍ରେମ ଭକ୍ତି ସତ୍ୟ କରି ଜାନ, ପ୍ରେମ ଭକ୍ତି ସତ୍ୟ କରି ଜାନ। ଗୋବିନ୍ଦ ବିଷୟର ସହ, ଗୋବିନ୍ଦ ବିଷୟର ସହ ଭଗବାନଙ୍କ ସହିତ ଏଇ ଏଇ ସବୁ ଜିନିଷ ରହିବ, ସେଇ ଇନ୍ଦ୍ରିୟ ହିଁ ରହିବେ। ଭଗବାନଙ୍କ ଧାମକୁ ଗଲା ପରେ ଏଇ ଇନ୍ଦ୍ରିୟମାନେ ହିଁ ରହିବେ, କିନ୍ତୁ ଏଇଟା ଜଡ଼ ନୁହଁ, ସେଇଟା ଚିହ୍ନ ହେଇଯାଇଥିବେ। ଆଉ ଭଗବାନଙ୍କ ଧାମରେ ଯେଉଁ ଭଗବାନଙ୍କର ପାର୍ଶ୍ୱମାନେ ଅଛନ୍ତି, ତାଙ୍କର କ'ଣ ଇନ୍ଦ୍ରିୟ ନାହିଁ? ତାଙ୍କର କ'ଣ ଚକ୍ଷୁ ନାହିଁ? ତାଙ୍କର କ'ଣ ଜୁହା ନାହିଁ? ତାଙ୍କର କ'ଣ ନାସିକା ନାହିଁ? ତାଙ୍କର କ'ଣ କର୍ଣ୍ଣ ନାହିଁ? ସବୁ ଅଛି ନା, ତେଣୁ ସେସବୁ ଚିନ୍ମୟ ସ୍ଥିତି, ସେଥିରେ ଦିବ୍ୟ ଆନନ୍ଦ ବ୍ୟକ୍ତି ପ୍ରାପ୍ତ ହୁଏ, ନଚେତ୍ ଏ ଜଗତରେ ସେ ଆନନ୍ଦ ପାଇବନି। ତେଣୁ କେହି ବି ଆନନ୍ଦ ପାଆନ୍ତିନି, ଭକ୍ତି ହଉ କି ମୁକ୍ତି ହଉ କି ସିଦ୍ଧିକାମୀ ହଉ। ଆମେ ସିଦ୍ଧିକାମୀଙ୍କ କଥା ଶୁଣିଥିଲେ, ଭକ୍ତିଙ୍କ କଥା ଗତକାଲି ଶ୍ରବଣ କରିଥିଲେ। ଭକ୍ତି ଦୁଇ ପ୍ରକାର, ସେ ସୁଖ ପାଇବା ପାଇଁ ବିଚାର କରେ, ଦୁଇ ପ୍ରକାର ଆନନ୍ଦ ପାଇବା ପାଇଁ ବିଚାର କରେ। ଗୋଟେ ହେଉଛି ବିଷୟାନନ୍ଦ, ଏଇଠି ଐହିକ ସୁଖ କିଛି ପାଇବା ପାଇଁ ବିଚାର କରେ। ଦ୍ୱିତୀୟ ହେଉଛି ପାରମ୍ପରିକ ସୁଖ, ଶରୀର ଛାଡ଼ିଲା ପରେ ପରଲୋକକୁ ଯାଇକି କିଛି ସୁଖ ପାଇବା ପାଇଁ ବିଚାର କରେ। ଏଇ କାମନାରେ ଦେଖୁନାହାନ୍ତି, ପ୍ରାୟ ଲୋକ ଯଦି କେହି ବି କିଛି ପୁଣ୍ୟ କାର୍ଯ୍ୟ କରନ୍ତି, କିଛି ଭଲ କାର୍ଯ୍ୟ କରନ୍ତି, କିଛି ମହତ କାର୍ଯ୍ୟ କରନ୍ତି, କେବଳ ଏଇ ଉଦ୍ଦେଶ୍ୟରେ ମୋ ପରଲୋକ ଟିକେ ସୁଖ ପାଇବି, ଯିଏ କିଛି ପୁଣ୍ୟ କରୁଛି, ଯିଏ ଗଛ ଲଗାଉଛି, ଯିଏ ପୋଖରୀ ସଫା କରୁଛି, ଯିଏ ଯାହା କିଛି କରୁଛନ୍ତି, ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ ହେଉଛି ପରବର୍ତ୍ତୀ ଅବସ୍ଥାରେ ଆମେ ଟିକେ ସୁଖ ପାଇବା। କିନ୍ତୁ ଭଗବାନଙ୍କ ସେବାରେ ଦିବ୍ୟ ସୁଖ ମିଳେ, ଦିବ୍ୟ ଆନନ୍ଦ। ଆମେ ସେମାନଙ୍କୁ ନିନ୍ଦା କରିପାରିବାନି, କାରଣ ସେମାନେ ସେଇ ସେଇ କାର୍ଯ୍ୟରେ ଯେଉଁ ଲାଗିଛନ୍ତି, ସେ କାର୍ଯ୍ୟ ବି କେହି କରୁନାହାନ୍ତି। ସାଧାରଣ ଲୋକ ଲୋକ ତ ପାପ କରୁଛନ୍ତି ସୁଖ ପାଇବା ପାଇଁ, ଯେଉଁମାନେ ପାପ କରୁଛନ୍ତି, ପାପୀ ଅପେକ୍ଷା ଯିଏ ପୁଣ୍ୟ କରୁଛି ସିଏ ତ ଶ୍ରେଷ୍ଠ ନା। କିନ୍ତୁ ସବୁ ସମୟରେ ପୁଣ୍ୟ କରିକି ବଞ୍ଚିବା ଜଗତରେ ଏଇଟା ଶ୍ରେଷ୍ଠ ସ୍ଥିତି ନୁହଁ, କାରଣ ପୁଣ୍ୟ କଲେ ବି ଆମେ ବହୁତ କିଛି କାର୍ଯ୍ୟ କରୁଛେ, ବହୁତ କିଛି ଜନକଲ୍ୟାଣ କାର୍ଯ୍ୟ କରୁଛେ, ବହୁତ କିଛି ଲୋକଙ୍କର ସେବା କରୁଛେ, ସବୁ କରିବ ଠିକ୍ ଅଛି, ଭଲ ମନା ନାହିଁ। କିନ୍ତୁ ତଦ୍ୱାରା ଆମେ କ'ଣ ଗୋଟେ ପୁଣ୍ୟ ହାସଲ କରୁଛେ, ସେଟା ସୁଖ ମିଳିବ, ବହୁତ ସୁଖ ମିଳିବ, ସେ ସୁଖରେ କେହି ବାଧା ଦେଇପାରିବେନି। କିନ୍ତୁ ଜଡ଼ ସୁଖ, ଚିନ୍ମୟ ସୁଖ ନାହିଁ, ଏଇ ଇନ୍ଦ୍ରିୟମାନଙ୍କୁ ହିଁ ସୁଖ ଦିଆଯିବ, ଏଇ ଜଗତରେ ହିଁ ରହିବା ପାଇଁ ପଡ଼ିବ। ଲୋକ ବୁଝିପାରନ୍ତିନି, ଲୋକ ପ୍ରଭୁପାଦ ମହାରାଜ ସେ ସବୁ ଯୁକ୍ତି କରୁଥିଲେ। ସଂସାର ବିଷୟ ଭଳି ଗୋଟେ ପ୍ରବାଦ ଅଛି, ସର୍ଭିସ୍ ଟୁ ମ୍ୟାନ୍ କାଇଣ୍ଡ ଇଜ୍ ସର୍ଭିସ୍ ଟୁ ଗଡ୍, ସର୍ଭିସ୍ ଟୁ ମ୍ୟାନ୍ କାଇଣ୍ଡ ଇଜ୍ ସର୍ଭିସ୍ ଟୁ ଗଡ୍, ମାନବ ସେବା ହିଁ ମାଧବ ସେବା। ଆଚ୍ଛା ଆପଣ କୁହନ୍ତୁ ଏଇଟା ଠିକ୍ ନା ଭୁଲ? ଯଦି ପ୍ରଶ୍ନ ଆସିବ ମାନବ ସେବା ହିଁ ମାଧବ ସେବା, ଏଇଟା ଠିକ୍ ନା ଭୁଲ? ତା ଭିତରେ ବହୁତ ତତ୍ତ୍ୱ ଅଛି, ହଠାତ୍ ମୋ ମନକୁ ଏଇଟା ଆସିଲା, ମୁଁ କହୁଛି ମାନବ ସେବା ହିଁ ମାଧବ ସେବା, ଏଇଟା ଠିକ୍ ନା ଭୁଲ? କ'ଣ ଭାବୁଛନ୍ତି ଆପଣ କ'ଣ? ନାଇଁ, ବାହାର ଲୋକ ନୁହଁ ଆମ ଇଚ୍ଛା, ତ ଏଇଟା ଏକାଧାରରେ ଠିକ୍, ଏକାଧାରରେ ଭୁଲ। ଏଇଟା ଭୁଲ ଏଇଥିପାଇଁ ଯେ ମାନବ ସେବା ମାଧବ ସେବା ଯେଉଁ କୁହନ୍ତି ଲୋକ, ମାନବ କ'ଣ ମାଧବ ହେଇପାରେ? ତେଣୁ ମାନବ ସେବା କଲେ ମାଧବ ସେବା କେମିତି ହେବ? ଇଏ ଏଇ ଦୃଷ୍ଟିରୁ ଏଇଟା ଭୁଲ, ପୁଣି ଠିକ୍ ବି ଠିକ୍ କେମିତି? କାରଣ ମାନବ ଭିତରେ ପୁଣି ପରମାତ୍ମା ରହିଛନ୍ତି ନା, ସବୁ ଜୀବ ଭିତରେ ପରମାତ୍ମା ରହିଛନ୍ତି, ପ୍ରବାସୀ କଥା ହିଁ କୁହନ୍ତି। ତୁମେ ମାନବ ଭିତରେ ଦେଖିପାରୁଛ ଭଗବାନଙ୍କୁ, ଛେଳି ଦେହରେ ଭଗବାନ ଦେଖିପାରୁନ, କୁକୁଡ଼ା ଦେହରେ ଭଗବାନ ଦେଖିପାରୁନ, ମାଛ ଦେହରେ ଭଗବାନ ଦେଖିପାରୁନ, କ'ଣ ତାଙ୍କ ଭିତରେ ଭଗବାନ ନାହାନ୍ତି? ଖାଲି ମାନବ ସେବା କରିବ, ଅଲଗା ଜୀବର ସେବା କରିବନି? ଦେଖୁନାହାନ୍ତି ବର୍ତ୍ତମାନ ଅବସ୍ଥା କ'ଣ? ମାନବ ସେବା ପାଇଁ ସମସ୍ତେ ଠିକ୍ ଅଛି, ଏଇଟା ଆମେ ନିନ୍ଦା କରିବାନି, କିନ୍ତୁ ବିଚାର କରିବା ଉଚିତ। ମାନବ ସେବା ପାଇଁ ଆମେ ସମସ୍ତେ ବ୍ରତି ହେଉଛେ, କିନ୍ତୁ ଗୋମାତାମାନଙ୍କର ଅଛି ଜଗତରେ, ତାଙ୍କ ପାଇଁ କେହି ପ୍ରୟାସ ନୁହଁ, ସେ ହତ୍ୟାକୁ ବନ୍ଦ କରିବା ପାଇଁ, ତାକୁ ଅଟକାଇବା ପାଇଁ କେହି ପଦକ୍ଷେପ ହିଁ ଉଠାଉନାହାନ୍ତି, କେହି ଚିନ୍ତା ବି କରୁନାହାନ୍ତି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ। ତେବେ ଯେଉଁ କୁହାଯାଇଛି ମାନବ ସେବା ହିଁ ମାଧବ ସେବା, ଏଇଟା ଠିକ୍, କିନ୍ତୁ ସିଦ୍ଧାନ୍ତ ତା ଭିତରେ ବହୁତ ଗୁଢ଼ ରହସ୍ୟ ରହିଛି। ପ୍ରଶ୍ନ ଆସିବ, ଠିକ୍ ଅଛି ମାନବ କିଏ? ଆଗେ ଖୋଜନ୍ତୁ ମଣିଷ କିଏ,
ମଣିଷଙ୍କ ସେବା କଲେ ଭଗବାନଙ୍କ ସେବା, ମଣିଷ କିଏ କୁହନ୍ତୁ? କହିଲେ ଦେଖିବା ମଣିଷ କାହାକୁ କୁହା ହବ? ଗୁରୁଦେବ କହିନାହାନ୍ତି, ଲେଖ କହିନାହାନ୍ତି, ସେ ଶିଷ୍ୟକୁ କହିଲେ ଗୋଲୁ ବାପା ଭିକ୍ଷା କରି ଆଣିବେ, ଭିକ୍ଷା କରି ଆଣିବା ପାଇଁ ପଠେଇଛନ୍ତି, ଚଷମା ଗୋଟେ ଦେଇଛନ୍ତି, ଏ ଚଷମା ପିନ୍ଧି ଯିବୁ, ଯିଏ ମଣିଷ ଭଳିଆ ଦେଖାଯିବ ତାଠୁ ଭିକ୍ଷା ଆଣିବ। ତାହେଲେ କୁହନ୍ତୁ ମାନବ କିଏ, ମଣିଷ କାହାକୁ କହିବେ? ଜଗତ ସାରା ବୁଲି ଦେଖନ୍ତୁ ମାନବ କିଏ, ମଣିଷ କିଏ? ଯିଏ ଭାଗବତ ଧର୍ମକୁ ଯାଜନ କରନ୍ତି ସେ ହେଲେ ମଣିଷ। ଯିଏ ଭାଗବତ ଧର୍ମ ଯାଜନ କରନ୍ତି, ଯିଏ କୌଣସି ପାପର କ'ଣ ବଶବର୍ତ୍ତୀ ନୁହନ୍ତି, କୌଣସି ପାପ କାର୍ଯ୍ୟରେ ନିଯୁକ୍ତ ନୁହନ୍ତି, ସେମାନେ ହେଲେ ମଣିଷ। ମଣିଷ ଜନ୍ମ ପାଇକି ଯଦି ପାପ କାର୍ଯ୍ୟ କରୁଛନ୍ତି, ସେ ତ ବନ୍ଧନରେ ରହିଛନ୍ତି, ସେ ତ କ'ଣ ଅତି କ'ଣ ନୀଚ ସ୍ଥିତି ରହିଛନ୍ତି, ପଶୁ ଭଳି ଯେଉଁ ରହିଲା, ମାନେ ଏଇ ଚାପ୍ଟର ଯିଏ ଉର୍ଦ୍ଧ୍ୱରେ ଅଛି ସିଏ ମଣିଷ। କେଉଁ ଚାପ୍ଟା ମୁଖ୍ୟ? ଆମେ ପ୍ରଥମ ଯେଉଁ ଟିଚିଂସଟା ଦିଆଯାଉଛି, ସର୍ବତ୍ର ଯେଉଁ ପ୍ରଚାର କରାଯାଉଛି ଚାପ୍ଟା କାର୍ଯ୍ୟ, ସବୁ ଜୀବ କରନ୍ତି କୌଣସି ଚାପ୍ଟା କାର୍ଯ୍ୟ, ଆହାର ନିଦ୍ରା ଭୟ ମୈଥୁନ, ଆହାର ନିଦ୍ରା ଭୟ ମୈଥୁନ ସମାନ ଏତତ୍ ପଶୁ ହିଁ ନାରାୟଣ, ଧର୍ମ ହି ତେସାଂ ଅଧିକ ବିଶେଷ, ଧର୍ମେଣ ହୀନ ପଶୁ ହି ସମାନ। ତାହେଲେ ମଣିଷ କିଏ? ଯିଏ ଧର୍ମ କରୁଛି ସିଏ ହେଲା ମଣିଷ, ଯିଏ ଧର୍ମ କରୁନି ସିଏ ମଣିଷ ନୁହଁ। ଧର୍ମ କ'ଣ? ଧର୍ମ ମାନେ ଭକ୍ତି, ଧର୍ମ ମାନେ ତଥାକଥିତ ପୁଣ୍ୟ ନୁହଁ, ପୁଣ୍ୟ କରିବା ଲୋକ ତ ବନ୍ଧନ ଦଶାରେ ପଡ଼ିବ, ଆଜି ପୁଣ୍ୟ କରୁଛି ସେ ପାପ ବି କରୁଛି। ଧର୍ମ ମାନେ ଭକ୍ତି, ପ୍ରମାଣ ଅଛି ବହୁ ଜାଗାରେ, ପ୍ରମାଣ ଅଛି ଭାଗବତ ପାଇଛି, ହଁ ହଁ ଶୈବ ପୁଂସା ପରଧର୍ମ ଯତ ଭକ୍ତିର ଦକ୍ଷ ଅହେତୁ କି ଅପ୍ରତ୍ୟତା ଜାତ୍ମା ସମ୍ପ୍ରଚିତ କି ଏକାଦଶ ସ୍କନ୍ଦ ଭାଗବତ ସେଥିପାଇଁ ଧର୍ମ ମଦ ଭକ୍ତି କୃତ ପ୍ରକ୍ତା ଜ୍ଞାନ ଚାତ୍ମ ଦର୍ଶନ ଗୁଣେ ସ୍ୱସଙ୍ଗ ବୈରାଗ୍ୟ ମସୁର୍ଯ୍ୟଂ ଚାଣିବା ଦୟ। ଧର୍ମ ମଦ ଭକ୍ତି ଭଗବାନ କହୁଛନ୍ତି, ତେଣୁ ଧର୍ମ ବିହୀନ ନର ସ୍ୱୟଂ ମହାରାଜ କୁହନ୍ତି ନା ଓଡ଼ିଆରେ, ସେ ଆହାର ନିଦ୍ରା ଭୟ ମଧ୍ୟ ତାକୁ ଓଡ଼ିଆରେ ସ୍ୱୟଂ ମହାରାଜ ଗାନ କରନ୍ତି, ମୋର ତ ସ୍ମରଣ ନାହିଁ। ହଁ ମହାରାଜ କୁହନ୍ତି ସ୍ୱୟଂ ମହାରାଜ, କାରଣ ଧର୍ମ ଯାହାର ନାହିଁ ସେ ପଶୁ ମଧ୍ୟ ଗଣ୍ୟ, ତାମାନେ ଧର୍ମ ଯିଏ ଜାଣିନି ଭକ୍ତି ଯିଏ କରୁନି ସେ ପଶୁ ସହିତ ସମାନ। ତାହେଲେ ଆମେ ଯେଉଁ ମଣିଷ ସେବା ବା ମାନବ ସେବା କରୁଛେ କାହାର ସେବା କରୁଛେ? ପଶୁ ସେବା ତ କରୁଛେ, ମଣିଷ ସେବା କରୁଛେ, ମଣିଷ ସେବା କଲେ କ'ଣ ବୁଝାଯାଏ? ତାହେଲେ ମାନବ ସେବାର ଅର୍ଥଟା କ'ଣ ବୁଝିବ? ମାନବ ସେବା ହେଉଛି କ'ଣ? ଧାର୍ମିକ ଲୋକଙ୍କ ସେବା, ବୈଷ୍ଣବ ସେବା, ସାଧୁ ସଂଘ ସାଧୁ ସନ୍ଥଙ୍କ ସେବା। ସିଦ୍ଧାନ୍ତ ଆପଣ କାଟନ୍ତୁ, କେଉଁ ଦୃଷ୍ଟିରୁ କାଟିବି? ଏଇଟା ସିଦ୍ଧାନ୍ତ, ମାନବ ସେବା ମାନେ ବୈଷ୍ଣବ ସେବା, କାରଣ ସେମାନେ ହିଁ ବୈଷ୍ଣବ, କ'ଣ ସେମାନେ ହିଁ ମାନବ, ଯେଉଁମାନେ ଧର୍ମ କରୁଛନ୍ତି ସେମାନେ ତ ମନୁଷ୍ୟ ନା, ଧର୍ମ ଯିଏ କରୁନି ସେ ତ ପଶୁ ସହିତ ବୋଲି କ'ଣ ବିଚାର କରା ହେବ? ପଶୁ ମଧ୍ୟ ଗଣା ସ୍ୱୟଂ ମହାରାଜ କୁହନ୍ତି ଓଡ଼ିଆରେ, ବହୁତ ସୁନ୍ଦର କୁହନ୍ତି ମହାରାଜ, ତ ମହାରାଜଙ୍କର ଗ୍ରନ୍ଥ କିଛି ମହାରାଜ ରଚନା କରିଥିଲେ ସେ ମୁଁ କିଛି ପାଇନି, ଖାଲି ଶୁଣି ଶୁଣି ଯାହା କରିଥିବା ମୋଠୁ ଗାଡ଼ୁ ଗାଡ଼ୁ ଶୁଣି ଯାହା କିଛି ମନେ ଅଛି, ବାବା କିଛି ପାଇଥିଲେ ଆମର, ହଁ ସେ ଗୋଟେ କ'ଣ ମହାରାଜ ବହୁତ ସୁନ୍ଦର, ସେ ତା ଓଡ଼ିଆରେ ସବୁ କୁହନ୍ତି ବହୁତ ସୁନ୍ଦର, ସରଳ ଲୋକ ସିଏ ବହୁତ ସୁନ୍ଦର ବୁଝେଇ ଦିଅନ୍ତି ଓଡ଼ିଆ। କିନ୍ତୁ ଦେଖୁନାହାନ୍ତି ସିଦ୍ଧାନ୍ତ, ଆମେ ନିନ୍ଦା କରିବା ନାହିଁ, ଦୋଷ ଦେବାନି, ତାର ଅର୍ଥ ନୁହେଁ ଯେ ଆମେ ଯେଉଁମାନେ ସେବା କରୁଛନ୍ତି ଆମେ ଦୋଷ ଦେବା, ନାହିଁ ନାହିଁ। ଯେମିତି ଜଗତରେ ବହୁତ ନାମ ଅର୍ଜନ କରିଥିଲେ, ଜଗତରେ ଖ୍ୟାତି ଅର୍ଜନ କରିଥିଲେ ଗୋପବନ୍ଧୁ ଦାସ, ସେ ସେବା କରିନଥିଲେ, ବହୁତ ସେବା କରିଥିଲେ, ତା ମାନେ ନୁହେଁ ସେମାନଙ୍କ ନିନ୍ଦା କରିବା, ନାହିଁ ତାର ଅର୍ଥ ସେୟା ନୁହଁ। କିନ୍ତୁ ସିଦ୍ଧାନ୍ତ ଦୃଷ୍ଟିରୁ ଯଦି ବିଚାର କରାଯିବ, ଶାସ୍ତ୍ରୀୟ ସିଦ୍ଧାନ୍ତ ଦୃଷ୍ଟିରୁ ଯଦି ବିଚାର କରାଯିବ, ମାନବର ଯୋଗ୍ୟତା ଥିବା ଦରକାର ନା, ମଣିଷର ଯୋଗ୍ୟତା ଥିବା ଦରକାର ନା, ମଣିଷକୁ ମଣିଷ ବୋଲି କେମିତି କହିବା ତାର ଯଦି ଯୋଗ୍ୟତା ନାହିଁ? ଯେମିତି ଗୋଟେ ଉଦାହରଣ ଦିଆଯାଇପାରେ, ଅଫିସର ପୁତ୍ର, ବହୁତ ବଡ଼ ଅଫିସର, ତା ପୁତ୍ର ସେ ଯଦି ତାର ଷ୍ଟାଟସ୍ ଯଦି ଠିକ୍ ନ ରଖିବ, ଷ୍ଟାଟସ୍ ଠିକ୍ ମେଣ୍ଟେନ୍ ନ କରିବ, ତାକୁ ଅଫିସର ପୁତ୍ର ତାକୁ ସମ୍ମାନ ମିଳିବ ନା? ତାକୁ ଜଗତବାସୀ କ'ଣ କରିବେ? ବାଳୁଗାଡ଼ା, ଆପଣ ବିଚାର କରନ୍ତୁ, ତେଣୁ କଲେକ୍ଟର ପୁଅ, ସେ ଯଦି ତା ଷ୍ଟାଟସ୍ ଠିକ୍ ରଖିବନି, ସିଏ ତା'ର ମଦ ଫଦ ପିଇକି ରାସ୍ତାରେ ଯଦି ଗଡ଼ିବ, ଅସତ୍ସଙ୍ଗ କରିକି ସିଏ ଯଦି ଖରାପ ରାସ୍ତା ଯିବ, ସେ କ'ଣ ସେ ସମ୍ମାନ ପାଇବ? ପାଇବ ଠିକ୍ ସେ ଗଡ଼ିବ। ମଣିଷ ହେଉଛି ବା ସବୁଠୁ ଶ୍ରେଷ୍ଠ ଜୀବ, ଓଡ଼ିଆ ଭାଗତରେ ନାହିଁ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ଆଉ ମଣିଷ ଦେହରେ ବା ଦିବ୍ୟ ଜ୍ଞାନ ଅଛି, ଏଇଟାକୁ ଦେଖି ଭଗବାନ ସନ୍ତୁଷ୍ଟ ହୁଅନ୍ତି। ତେଣୁ କହିବା ତାତ୍ପର୍ଯ୍ୟ, ଆମେ କେଉଁ ପଏଣ୍ଟରେ ମୁଁ କହୁଥିଲି, କୁଆଡ଼େ ବସିଲି କ'ଣ ଆଉ
କହୁଛନ୍ତି ମୁଁ ଲେଖିକି ଆଣି ଖାଲି ଭକ୍ତିନାଥ ଠାକୁରଙ୍କର ଟୀକା ଲେଖି ଆଣିଛି ଯାହା ଆସୁଛି ଲେଖୁଛି ଚିନ୍ତନ କରି ଯାହା ଆସୁଛି ଲେଖିକି ଆସୁଛି ମାନେ କ'ଣ ଗୋଟେ ଭଲ ପଏଣ୍ଟ କହୁଥିଲି ଆମେ ଜଗତରେ ପୁଣ୍ୟ କରୁଛନ୍ତି ବହୁତ ଲୋକ ପୁଣ୍ୟ କରୁଛନ୍ତି କ'ଣ ପାଇଁ ଏଇ ପଏଣ୍ଟରେ ଆମେ ଆଲୋଚନା କରୁଥିଲେ ଭୁକ୍ତି ମୁକ୍ତି ସିଦ୍ଧି କାମୀ ଭୁକ୍ତି ଯେଉଁମାନେ ଭୋଗ କରିବା କାମନା ସେମାନେ ପୁଣ୍ୟ କରୁଛନ୍ତି ବହୁତ କିଛି ପୁଣ୍ୟ କରିବାର ପରିଣତି ହେଉଛି ସେମାନେ କିଛି ସୁଖ ପାଇବେ ଏଇ ଜଗତରେ ସୁଖ ପାଇବେ ସେ ସୁଖଟା କ'ଣ ଜଡ଼ ସୁଖ ଇନ୍ଦ୍ର ସୁଖ ହିଁ ମିଳିବ ଆଉ ମାନସିକ ସୁଖ ମିଳିବନି ଜଡ଼ ସୁଖ ମିଳିବ ଇନ୍ଦ୍ରର ଚିହ୍ନ ସୁଖ ମିଳିବନି ଚିହ୍ନ ସୁଖଟା ଭକ୍ତିରେ ମିଳିବ ଇନ୍ଦ୍ରଟାକୁ ସୁଖ ହେଲେ ମିଳିବ ଇନ୍ଦ୍ରଟାକୁ ଭଗବାନଙ୍କ ସେବାରେ ଲାଗିଲେ ମିଳିବ ନଚେତ୍ ମିଳିବନି ନଚେତ୍ ସଂସାର ସୁଖ ମିଳିବ ବହୁତ ଐଶ୍ୱର୍ଯ୍ୟ ପ୍ରାପ୍ତ ହେବେ ଇସୁ ମିଳିପାରେ ଆଉ ପ୍ରଥମ ଦିନ ଆମେ ଶୁଣୁଥିଲେ ପା ମଝିରେ କେଉଁ ଦିନ ଶୁଣୁଥିଲେ ଦୁଇ ତିନି ଦିନ ଧରି ଧନ ଯଶ ଭୋଗ ଯାହାର ଆଛୟ ସକଳ ଭକ୍ତି ଯାହାର ନାହିଁ ତା'ର ସବ ମଧ୍ୟ ତ ବିଶ୍ୱ ସୁଖ ଯେଉଁ ଆମେ ଏଇ ପଏଣ୍ଟ ଶୁଣୁଥିଲେ ଦୁଇ ପ୍ରକାରେ ସୁଖ ଚାହାନ୍ତି ଗୋଟେ ହେଉଛି ଏଇ ଜଗତର ଦ୍ୱିତୀୟ ହେଉଛି ପାରତ୍ରିକ ହଁ ପାରତ୍ରିକ ଶବ୍ଦରେ ଏଇଟା ଆଲୋଚନା କରୁଥିଲେ ପାରତ୍ରିକ ସୁଖ ପର ଜଗତରେ ପରଲୋକରେ ସୁଖ ପାଇବା ପାଇଁ ଚାହାନ୍ତି ହେଲା ସେମାନେ ଯଦି ବି ଏଇଭଳି ପୁଣ୍ୟ କରନ୍ତି ବହୁତ ପୁଣ୍ୟ କରନ୍ତି ଠିକ୍ ଅଛି ବହୁତ କିଛି କାର୍ଯ୍ୟ କରାଯାଉଛି କିନ୍ତୁ ପ୍ରଶ୍ନ ଆସିଲା ଯିଏ ସେ କାର୍ଯ୍ୟ କରୁଛନ୍ତି କ'ଣ ସେ ବନ୍ଦ କରିଦେବେ ନା କ'ଣ ସବୁ ବନ୍ଦ କରିଦେଇ ପଳେଇ ଆସିବେ ଖାଲି ଭକ୍ତି କରିବି ନାଇଁ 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 କୌଣସି କାର୍ଯ୍ୟ ବନ୍ଦ କରିବା ପାଇଁ କୁହାଯାଇନି କିନ୍ତୁ ଭକ୍ତି କରିବା ଉଚିତ କିଏ କହ ଆଚ୍ଛା ଆପଣ କହିଲେ ମାନବ ସେବା ହିଁ ମାଧବ ସେବାଟାକୁ ଆପଣ ଏଇଟା ଶାସ୍ତ୍ର ଦୃଷ୍ଟିରୁ କାଟି ଦେଇପାରିବେ ବହୁତ କିଛି ସେବା କରାଯାଇପାରେ ପୁଣ୍ୟ କରି ସେମାନେ ଯିବେ କୁଆଡ଼େ ସ୍ୱର୍ଗକୁ ଯିବେ ବଡ଼ ହେଲେ ସ୍ୱର୍ଗକୁ ଯିବେ ଆଚ୍ଛା ସ୍ୱର୍ଗ ଗଲେ ସୁଖ ଅଛି କାଲି ଶୁଣିଥିଲେ ନା ସ୍ୱର୍ଗରେ ସୁଖ ଅଛି ଇନ୍ଦ୍ର ନିଜେ ସ୍ୱର୍ଗ ରାଜା ସେ ନିଜେ କହୁଥିଲେ ସ୍ୱର୍ଗରେ ସୁଖ ନାହିଁ ଆଉ ଭକ୍ତା ଅଭିମାନ ମାନେ କ'ଣ ଭୋଗ କରିବା ଅଛି ଭକ୍ତି ସେମାନେ କ'ଣ ସୁଖ ପାଇବେ ସ୍ୱର୍ଗରେ ସ୍ୱର୍ଗରେ ସୁଖ ନାହିଁ ଯଦିଓ ତୁଳନାତ୍ମକ ଭାବେ ବିଚାର କଲେ ମର୍ତ୍ତ୍ୟ ଲୋକ ତୁଳନାରେ କୋଟି ଗୁଣର ସୁଖ ସେଠି ଅଛି କିନ୍ତୁ ବାସ୍ତବିକ ସେଠି ସୁଖ ନାହିଁ କାହିଁକିନା ତା'ଠୁ ପୁଣି ସୁଖ ତା ଉର୍ଦ୍ଧ୍ୱ ଲୋକରେ ଅଛି ସେଆଡ଼େ ତ ପୁଣି ଆହୁରି କୋଟି ଗୁଣ ସୁଖ ଅଛି ତ ସେ ତୁଳନାରେ ସ୍ୱର୍ଗ ସୁଖ ତ କିଛି ନୁହଁ ଯେମିତି ସ୍ୱର୍ଗର ଦେବତାମାନେ ଆମକୁ ଦେଖିକି କ'ଣ ବିଚାର କରୁଥିବେ ଏଗୁଡ଼ା ଥାର୍ଡ଼ କ୍ଲାସ୍ ଜିନିଷ ଗୁଡ଼ା ଖାଉଛନ୍ତି କାରଣ ସେମାନେ ଅମୃତ ସେବନ କରୁଛନ୍ତି ଦେବତାମାନେ ଅମୃତ ସେବନ କରୁଛନ୍ତି ତେଣୁ ସେମାନେ ଆମର ଯେତେବେଳେ ଚାଲିଚଳନ ଆମର ଯେତେବେଳେ କାର୍ଯ୍ୟକଳାପ ଆମର ଭୋଜନ ସାଧନ ଯାହା କିଛି ଏ ବସ୍ତୁ ଦେଖିଲେ ସିଏ କ'ଣ ବିଚାର କରୁଥିବେ ହଁ ହଁ ଠିକ୍ ଏତେ ଘୃଣା କରନ୍ତି ଯେ ତଳେ ଚାଲନ୍ତିନି କହୁଛନ୍ତି ବାବୁ ଦେଖନ୍ତୁ ଯେମିତି ଆମ ନଜରରେ ଗୋଟେ କୁକୁର ଶୁକର ସିଏ ଯାହା ସେବନ କରୁଛି କ'ଣ ସିଏ ସୁଖ ପାଉନି କି ସିଏ ବି ସୁଖ ପାଉଛି ନା କୁକୁରଟା ବିଷ୍ଠା ସେବନ କରୁଛି ଅମେଧ୍ୟ ଭୋଜନ କରୁଛି ଅମେଧ୍ୟ ଭୋଜନ କରି ସିଏ କ'ଣ ସୁଖ ପାଉନି ସେ ତ ସୁଖ ପାଉଛି ଆରେ ତା ଶରୀର ହିସାବରେ ତା ସ୍ଥିତି ହିସାବରେ ସେ ସୁଖ ପାଉଛି କିନ୍ତୁ ସେଇଟା ସର୍ବସ୍ୱ ନୁହଁ ଆମ ନଜରରେ ସେଇଟା ଗୋଟେ କ'ଣ ଥାର୍ଡ଼ କ୍ଲାସ୍ ଜିନିଷ ଆମ ନଜରରେ ସେଇଟା ଗୋଟେ ଥାର୍ଡ଼ କ୍ଲାସ୍ ଜିନିଷ ନା ଠିକ୍ ସେଭଳି ଆମ ନଜରରେ ତା ସୁଖଟା ଯେମିତି ଥାର୍ଡ଼ କ୍ଲାସ୍ ଦେବତାମାନଙ୍କ ନଜରରେ ଆମ ସୁଖଟା ସେମିତି ଥାର୍ଡ଼ କ୍ଲାସ୍ ଉଚ୍ଚ ଲୋକମାନଙ୍କରେ ଯେଉଁ ସୁଖ ଅଛି ସେମାନଙ୍କ ତୁଳନାରେ ସେମାନଙ୍କ ନଜରରେ ସ୍ୱର୍ଗ ସୁଖଟା ହୁଅନ୍ତା ସେମିତି ଥାର୍ଡ଼ କ୍ଲାସ୍ ସେ ସୁଖର କିଛି ମୂଲ୍ୟ ନାହିଁ ସେଥିପାଇଁ ଇନ୍ଦ୍ର ନିଜେ ହିଁ କହିଲେ କଥା କାଲି ଶୁଣୁଥିଲା ନା ଇନ୍ଦ୍ର ନିଜେ ହିଁ କହୁଛନ୍ତି ଶ୍ରଦ୍ଧା ଅସୁୟାଦି ଦୋଷେନ ବ୍ରହ୍ମ ଅତ୍ୟାଦି ପାପତ ନିତ୍ୟ ପାପାତ ଭୟ ନା ବି କିଂ ସୁଖଂ ସ୍ୱର୍ଗବାସେନ କିଂ ସୁଖଂ ସ୍ୱର୍ଗବାସେନ ସୁଖରେ କ'ଣ ସୁଖ ଅଛି କିଛି ସୁଖ ଆମେ ଆମ ହିସାବରେ ସୁଖ ଅଛି ସେଇଠି ଆମ ବିଚାରରେ ସେଇଠି ସୁଖ ଅଛି କିନ୍ତୁ ତା'ଠୁ ଉର୍ଦ୍ଧ୍ୱ ଲୋକମାନଙ୍କର ଯେଉଁ ସୁଖ ଅଛି ସେ ତୁଳନାରେ କିଛି ନାହିଁ କଥା କହିଲେ ଆମେ ଶୁଣିଥିଲେ ଯିବା ଏ ଯେଉଁ ମାଇକ ବ୍ରହ୍ମାଣ୍ଡ ଅଛି 14 ଲୋକ ଅଛି 14 ଲୋକରେ ସୁଖ ଭିତରେ ଏଇଭଳି ସବୁ ଉର୍ଦ୍ଧ୍ୱ କୋଠକୁ କୋଟି କୋଟି ଗୁଣର ଅଧିକା ଏମିତିକି ସର୍ବଶେଷ ଲୋକ ହେଉଛନ୍ତି ବ୍ରହ୍ମଲୋକ ବ୍ରହ୍ମଲୋକରେ ସର୍ବୋଚ୍ଚ ସୁଖ ଆଚ୍ଛା ସେଇଠି ଯଦି ସର୍ବୋଚ୍ଚ ସୁଖ ଅଧିକା ସୁଖ ଅଛି ତାହେଲେ ତ ଜୀବ ତ ସେଇଠି ରହିକି ସୁଖ ପାଉଥାନ୍ତା କିନ୍ତୁ ସେଇଠି ବି ସୁଖ ନାହିଁ ଯଦି ସୁଖ ଥାନ୍ତା ପୁଣି ତ ପତନ ଅଛି ନା ସେଇଠୁ ଏବଂ ଗତକାଲି ଶୁଣିଥିଲେ ବ୍ରହ୍ମାଣ୍ଡର ଯେଉଁ ଆବରଣ ରହିଛି ବ୍ରହ୍ମାଣ୍ଡ ଚାରିପଟେ ପୁଣି ହେଲା ଖିତ୍ ଅପ୍ ତେଜ ମରୁତବ୍ୟମ ସେ ଯେଉଁ ଆବରଣ ରହିଛି ତାପରେ ପୁଣି ରହିଛି 3 ଆବରଣ କ'ଣ 3 ଆବରଣ ଥିଲା
ଅହଙ୍କାର ମହତତ୍ଵ ପ୍ରକୃତି ଏ ତିନିଟା ଆବରଣ। ତ ଏ ଯେଉଁ ଆବରଣ ପ୍ରତି ଆବରଣରେ ପୁଣି କୋଟି ଗୁଣ ଲେଖା ସୁଖ ବର୍ଦ୍ଧମାନ କ'ଣ ସେ ତୁଳନାରେ ଆପଣ କ'ଣ ବଢ଼େଇ ବଢ଼େଇ ନେବେ। କାଲି ପ୍ରଭୁଙ୍କର ପ୍ରଶ୍ନ ଥିଲା ସେ ଆବରଣ ଗୁଡ଼ାକରେ କ'ଣ ଲୋକ ରହୁଛନ୍ତି, ସେ ଆବରଣରେ କ'ଣ ଜୀବ ରହୁଛନ୍ତି, ସେ ଯେଉଁ ଆବରଣ ଗୁଡ଼ାକ ଅଛି ସେଇଠି କ'ଣ ଜୀବ ରୁହନ୍ତି, ଜୀବ ରୁହନ୍ତି, କେଉଁମାନେ ରୁହନ୍ତି, ସାଧାରଣ ଜୀବ ରୁହନ୍ତି, ସେଭଳି ଯୋଗ୍ୟ ବ୍ୟକ୍ତି ସେଠି ଯାଆନ୍ତି, କିନ୍ତୁ ସେଇଟା ସୁଖ ସ୍ଥାନ ନାହିଁ, ତା'ଠୁ ଉର୍ଦ୍ଧ୍ୱରେ ଆହୁରି ଅଛି ନା ସୁଖ, ସେଇଟା ଆମର କଥା ବିଶ୍ରାମ ଦିଆଯାଇଥିଲା। ତ ସର୍ବଶେଷ ଆବରଣ ହେଉଛି ମହତତ୍ଵ ଆବରଣ, ଏବଂ ତା'ର ଆବରଣ ହେଲା ସେଇଟା ହେଲା ପ୍ରକୃତି ଆବରଣ। ପ୍ରକୃତି ଆବରଣ ପରେ ରହିଛି କ'ଣ, ବିରଜା, ବିରଜା ନଦୀ ବା କାରଣ ଦୁଃଖ ସାଗର, କାରଣ ସମୁଦ୍ର। ସେ କାରଣ ସମୁଦ୍ରରେ ଯିଏକି ଆମର କ'ଣ କାରଣ ଦୁଃଖ ସାହି ବିଷ୍ଣୁ ସେଇଠି ଶୟନ କରିଛନ୍ତି, ଏବଂ ସେଇଠୁ କ'ଣ ଅନନ୍ତ କୋଟି ବ୍ରହ୍ମାଣ୍ଡ ତାଙ୍କ ଦୂରରୁ ପ୍ରକଟ ହେଉଛି, ସେ ପ୍ରଶ୍ୱାସ ଛାଡ଼ୁଛନ୍ତି, ଅନନ୍ତ କୋଟି ବ୍ରହ୍ମାଣ୍ଡ ତାଙ୍କର ସୃଷ୍ଟି ହେଉଛି, ପ୍ରତି ବ୍ରହ୍ମାଣ୍ଡ ଭିତରେ ପୁଣି ତାଙ୍କର ବିସ୍ତାର ରୂପେ ସିଏ ପୁଣି ପ୍ରବେଶ କରୁଛନ୍ତି, କେଉଁ ରୂପରେ, ଗର୍ଭଦୁଃଖ ସାହି ବିଷ୍ଣୁ ରୂପେ ପୁଣି ପ୍ରତି ବ୍ରହ୍ମାଣ୍ଡରେ ପ୍ରବେଶ କରୁଛନ୍ତି, ପୁଣି କ୍ଷୀରୋଦୁଃଖ ସାହି ବିଷ୍ଣୁ ରୂପରେ ପୁଣି ବ୍ରହ୍ମାଣ୍ଡରେ ପରମାତ୍ମା ରୂପରେ ପ୍ରବେଶ କରୁଛନ୍ତି, ପୁଣି ପ୍ରତି ଜୀବ ଭିତରେ ପୁଣି ପରମାତ୍ମା ରୂପରେ ପ୍ରବେଶ କରୁଛନ୍ତି। ସେ ପୁଣି ଦୁଇ ପ୍ରକାର, ଗୋଟେ ସମଷ୍ଟି ରୂପ, ଗୋଟେ ବ୍ୟଷ୍ଟି ରୂପ, ଆଲୋଚନା ହେଇଥିଲା ବୋଧେ କୁହାହେଇଥିଲା, ସମଷ୍ଟି ରୂପ ବ୍ୟଷ୍ଟି ରୂପରେ ପୁଣି ପରମାତ୍ମା ରୂପରେ ସେ ପ୍ରବେଶ କରୁଛନ୍ତି। ସେ ତ ସବୁ ତତ୍ତ୍ୱ ଜିନିଷ ବୁଝିବା ମୁସ୍କିଲ ହେଇପାରେ, ଯାହା ବି ହଉ, କ'ଣ କହୁଥିଲି, କାରଣ ଦେବ ସାଗର, କାରଣ ସାଗର ସେଇଟା ହେଲା, ଏବଂ କାରଣ ସାଗର ପରେ ସେଇଟା କାରଣ ସାଗର ହେଉଛି କ'ଣ, ଗଡ଼ ଖାଇ, ଯାହା ହଉ ଆମେ ଶୁଣୁଥିଲେ ଗତକାଲି, ତା'ପରେ ରହିଛି ସବୁ ସିଦ୍ଧ ଲୋକ। କାରଣ ସମୁଦ୍ର ଆରପଟେ ରହିଲା ସିଦ୍ଧ ଲୋକ, କାରଣ ସମୁଦ୍ର ଏପଟେ ସବୁ ମାଇକ ବ୍ରହ୍ମାଣ୍ଡ, ମାଇକ ଲୋକ, ଏସବୁ ମାଇ ଲୋକ, ମାଇକ ଲୋକ, ଏବଂ ସେପଟ ରହିଲା ସିଦ୍ଧ ଲୋକ, ଏବଂ କାଲି ଶୁଣିଥିଲି ନା ମୋହିନୀ, ମୋହିନୀ ରୂପରେ ଭଗବାନ କୋଉଠି ରହିଛନ୍ତି, ଏସବୁ ଟିକେ ଟିକେ ସ୍ମରଣ ରଖିବାଉଛି। ଶେଷ ଆବରଣ ଯେଉଁ ରହିଲା ମହତତ୍ଵ, ଏବଂ ତା ଉପରେ ଯେଉଁ ଆବରଣ ହେଲା ପ୍ରକୃତି ଆବରଣ, ସେଇଠି ଭଗବାନଙ୍କର ମୋହିନୀ ରୂପରେ ଭଗବାନ ରହିଥାନ୍ତି, ଏବଂ ସେଠି ପୂଜାରୀ ହେଉଛନ୍ତି ସ୍ୱୟଂ ମହାମାୟା। ତ ତା'ପରେ ରହିଛନ୍ତି କାରଣ ସମୁଦ୍ର, ଏବଂ ତା ଆରପଟେ ସବୁ ରହିଛନ୍ତି ସିଦ୍ଧ ଲୋକ, ସେଗୁଡ଼ାକୁ ଆସି ସବୁ ସିଦ୍ଧ ଜଗତ, ସିଦ୍ଧ ଲୋକ, ସିଦ୍ଧ ଲୋକମାନେ ସିଦ୍ଧ ଲୋକ ଶୁଣିବେ, ତା'ପରେ କେତେ କେତେ ପୁଣି କ'ଣ ଲେୟାର ଅଛି ଶୁଣନ୍ତୁ, ଆଜି ସେଇଟା ଶୁଣିବା। ସିଦ୍ଧ ଲୋକ ଗୋଟେ ଅଛି, ସିଦ୍ଧ ଲୋକ କେଉଁଟା ଜାଣି, ସିଦ୍ଧ ଲୋକ ହେଉଛି ଯେଉଁଟା ବ୍ରହ୍ମଜ୍ୟୋତି, ଯେଉଁ ବ୍ରହ୍ମଜ୍ୟୋତି ନେଇକି ସବୁ ଜ୍ଞାନୀମାନେ ମିଶୁଛନ୍ତି, ସେଇଟାକୁ ଅଛି ସିଦ୍ଧ ଲୋକ। ତ ସେଇଠି ଯେଉଁ ସୁଖଟା ଅଛି, ଏ ଯେଉଁ ବ୍ରହ୍ମାଣ୍ଡର ସୁଖ ଏଇଟା ହେଉଛି ଦୁଃଖ ମିଶ୍ରିତ ସୁଖ, କିନ୍ତୁ ବ୍ରହ୍ମାଣ୍ଡ ବାହାରେ କାରଣ ଦୁଃଖ ସାହି କ'ଣ କାରଣ ସାଗର ହେଲା, କାରଣ ସାଗର ଆରପଟେ ଯେଉଁ ସବୁ ରହିଲା ଚିତ୍ ଜଗତ, ଚିତ୍ ଜଗତର ଆରମ୍ଭଟା ହେଉଛି ସିଦ୍ଧ ଲୋକ। ତ ସେଇ ସେଇପଟେ ଯେଉଁ ଆନନ୍ଦ ରହିଲା ସେଗୁଡ଼ାକ ଟିକେ ଚିନ୍ମୟ ଆନନ୍ଦ, କିନ୍ତୁ ସେ ଭିତରେ ପୁଣି ନିକୃଷ୍ଟ ଆନନ୍ଦ ହେଉଛି ସିଦ୍ଧ ଲୋକର ଆନନ୍ଦ, ସେଠି ବି ଦିବ୍ୟ ଆନନ୍ଦ ନାହିଁ, ଯଦିଓ ବହୁତ ବହୁତ ଗୁଣରେ ଅଧିକା, କିନ୍ତୁ ପ୍ରେମାନନ୍ଦ ଭକ୍ତି ଆନନ୍ଦ ତୁଳନାରେ ତାର ଆନନ୍ଦ କ'ଣ ମାତ୍ରାଟା ହେଉଛି ବହୁତ କମ୍। ତେଣୁ ସିଦ୍ଧ ଲୋକର ଯେଉଁ ଆନନ୍ଦ ସେଇଟା କ'ଣ ମାନେ କ'ଣ, ଯଦିଓ ଦୁଃଖହୀନ ଦୁଃଖ ନାହିଁ, କିନ୍ତୁ ତୁଳନାତ୍ମକ ଭାବେ ଯଦି ବିଚାର କରାଯିବ କୃଷ୍ଣ ଭକ୍ତି ତୁଳନାରେ ତାର ଆନନ୍ଦ ବହୁତ କମ୍। ତ ସେଠି ଯାଆନ୍ତି କେଉଁମାନେ, ଏ ବ୍ରହ୍ମ ଉପାସକ ଜ୍ଞାନୀମାନେ, ଏ ବ୍ରହ୍ମକୁ ଧ୍ୟାନ କରନ୍ତି ସେମାନେ ସେଠି ଯାଆନ୍ତି, ଏ ବିରଜା ପାଠକୁ ଯାଆନ୍ତି, ନିର୍ବିଶେଷବାଦୀ ସେମାନେ ସେଠି ଯାଆନ୍ତି। ତ ସେମାନେ ସାଧନ କରି କରି ସେମାନଙ୍କର ଦୁଇ ପ୍ରକାର ମୁକ୍ତି ଅଛି ନା, କ'ଣ କ'ଣ ଦୁଇ ପ୍ରକାର ମୁକ୍ତି, ନା ନା ସେଟା ନାହିଁ, ଦୁଇ ପ୍ରକାର ମୁକ୍ତି, ଗୋଟେ ହେଉଛି କ୍ରମ ମୁକ୍ତି, ଗୋଟେ ହେଉଛି ସଦ୍ୟ ମୁକ୍ତି। ଯେ କ୍ରମ ମୁକ୍ତି ସଦ୍ୟ ମୁକ୍ତିର ସିଦ୍ଧାନ୍ତ ସେମାନଙ୍କ ପାଖରେ ପ୍ରଯୁଜ୍ୟ, ସେମାନେ ବି ସାଧନ କରିକି, ସେ ସାଧକମାନେ ସେମାନଙ୍କର ସାଧନ କରି କରି ଏଇ ଯେଉଁ ବ୍ରହ୍ମାଣ୍ଡର ସବୁ ଆବରଣ ରହିଲେ ସେ ଆବରଣରେ ରହି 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 ଯାଇପାରନ୍ତି,
ଆମର ଯେଉଁ ଆବରଣ କଥା ସବୁ ଶୁଣୁଥିଲେ ସେଇଠି ରହି ରହି ଯାଇପାରନ୍ତି, ଏକଥା ଲେଖା ହେଇଛନ୍ତି। ତେଣୁ ସେ ଆବରଣରେ ସେମାନେ ରହୁଥିବେ, ଯଦି ରହୁଥିବେ କିଛି ସୁଖ ପାଇବେ ସେମାନେ ସେଠି ରହୁଥିବେ। ତ ସେମାନେ ଯେଉଁ ଯାଆନ୍ତି ସେଇଟା କୁହାଯାଏ କ୍ରମମୁକ୍ତି, ସେଇଭଳି ଯେମିତି ଯାଆନ୍ତି ସଦ୍ୟମୁକ୍ତି ଡାଇରେକ୍ଟ ଏଠୁ ସର ଛାଡ଼ିଲେ ବ୍ରହ୍ମଜ୍ୟୋତିରେ ବିଲୀନ ହେଇଗଲେ, ହେଲା ସଦ୍ୟମୁକ୍ତି। ଆମେ ଏଇଟା ବାହାରେ ତ କ'ଣ ମୁକ୍ତି ଶବ୍ଦରେ ପ୍ରଭୁପାଦ ଯେଉଁଠି କହିଛନ୍ତି ମୁକ୍ତି ଶବ୍ଦରେ କ'ଣ କହିଛନ୍ତି, ଭକ୍ତି କଥା କହିଛନ୍ତି। ମୁକ୍ତି ଶବ୍ଦରେ ଭକ୍ତମାନଙ୍କ ପାଇଁ କ'ଣ କି, ଭକ୍ତମାନଙ୍କ ପାଇଁ ତ ମୁକ୍ତି ନୁହଁ ନା, ଭକ୍ତମାନଙ୍କ ପାଇଁ ଭକ୍ତି କଥା କୁହାଯାଏ। ଆମ ପାଇଁ ଭକ୍ତମାନଙ୍କ ପାଇଁ ଯେତେବେଳେ ମୁକ୍ତି କଥା କୁହାଯାଏ ସେଇଟା କ'ଣ କି, କ୍ରମମୁକ୍ତି ସଦ୍ୟମୁକ୍ତି ଯେଉଁ କୁହାଯାଏ ସଦ୍ୟମୁକ୍ତି ଶବ୍ଦରେ ପ୍ରଭୁପାଦ କୁହନ୍ତି। ଅଜାଣ ଯେଉଁ ନାମ କଲେ ସିଧା ବୈକୁଣ୍ଠକୁ ଗଲେ, ଅଜାଣ ଚକ୍ର ଆମେ ସେ କଥା ଆଲୋଚନା କରିଥାଉ ସଦ୍ୟମୁକ୍ତି, ଏଇଠୁ ସର ଛାଡ଼ି ସିଧା ଭଗବାନ ପାଖକୁ ଯିବେ। ଜ୍ଞାନୀମାନଙ୍କର ଯେଉଁ ସଦ୍ୟମୁକ୍ତି ଆଉ କର୍ମମୁକ୍ତି ଏଇ ପ୍ରକାର, ସେମାନେ ଏଇଭଳି ଡାଇରେକ୍ଟ କ'ଣ କିଛି କୌଣସି ଲୋକ ଯିବେନି ବା କୌଣସି ଆବରଣରେ ରହିବେନି, ଡାଇରେକ୍ଟ ମୁକ୍ତି ପାଇବେ, ସେଇଟା ହେଲା ସଦ୍ୟମୁକ୍ତି। ଏବଂ ଏଇ ଯେଉଁ ମୁକ୍ତି ଲୋକ ବା ସିଦ୍ଧ ଲୋକ ରହିଲା ବ୍ରହ୍ମଜ୍ୟୋତି, ତା ଉପରେ ଯେଉଁ ଲୋକ ରହିଛି ସେଇଟା ହେଉଛି ଶିବ ଲୋକ, ଯେଉଁଠି ରହିଛନ୍ତି ସଦାଶିବ। ବ୍ରହ୍ମାଣ୍ଡରେ ବି ଶିବ ଲୋକ ରହିଛି, ବ୍ରହ୍ମାଣ୍ଡରେ ଯେଉଁ ଶିବ ଲୋକ ଅଛନ୍ତି ଇଏ ଏଇ ବ୍ରହ୍ମାଣ୍ଡ ଭିତରେ, କିନ୍ତୁ ସେଇଠୁ ଯେଉଁ ରହିଛନ୍ତି ସେଠି ରହିଛନ୍ତି ସଦାଶିବ, ଯେମିତି ବିଷ୍ଣୁ, ବିଷ୍ଣୁ ପୁଣି ଅଛନ୍ତି କି ନାହିଁ, ତିନି ପ୍ରକାର ଆମେ ଶୁଣିଲେ, କାରଣଦେବ ସାଇ ବିଷ୍ଣୁ, ଗର୍ଭଦେବ ସାଇ ବିଷ୍ଣୁ, କ୍ଷୀରଦେବ ସାଇ ବିଷ୍ଣୁ, ଇଏ ଭଳି ଶିବ ସଦାଶିବ ସେଠି ରହିଛନ୍ତି। ସିଦ୍ଧ ଲୋକ ପରେ ସଦାଶିବ ରହିଛନ୍ତି, ସେଇଟାକୁ କୁହାଯାଏ ଦେବୀ ଧାମ। ସେଠି କିଏ ରୁହନ୍ତି, ସେଠି ଶିବଜୀ ପାର୍ବତୀଙ୍କ ସହିତ ରହିଛନ୍ତି। ସିଦ୍ଧ ଲୋକଠୁ କୋଟି ଗୁଣରେ ଆନନ୍ଦ ସେଇ ଲୋକରେ, ସଦାଶିବଙ୍କ ଲୋକରେ। ଏବଂ ଶିବ ଲୋକ ଉପରେ ରହିଛନ୍ତି କେଉଁ ଧାମ, ଶିବ ଲୋକ ଉପରେ ରହିଛନ୍ତି ବୈକୁଣ୍ଠ ଧାମ, ବୈକୁଣ୍ଠ ଆମେ ଯେଉଁ କହୁଛେ ବୈକୁଣ୍ଠ। ସେଠି କିଏ ରହିଛନ୍ତି, ଲକ୍ଷ୍ମୀନାରାୟଣ, ଚତୁର୍ଭୁଜ ବିଶିଷ୍ଟ ଲକ୍ଷ୍ମୀନାରାୟଣ, ଆଉ ସେଇଟା ପରମ ଆନନ୍ଦର ଧାମ। ଆଉ ସେ ଯେଉଁ ଆନନ୍ଦ ଦେଖନ୍ତୁ, ଏ ବର୍ତ୍ତମାନ ଆରମ୍ଭ ହେଇଯିବ ଆନନ୍ଦ, ବୈକୁଣ୍ଠଠୁ ଉପରକୁ ଯେତେ ଯିବେ ସବୁ ଦିବ୍ୟ ଆନନ୍ଦ, ଏସବୁ ପରମ ଆନନ୍ଦ। କିନ୍ତୁ ସେ ଆନନ୍ଦ ଭିତରେ କ'ଣ କ'ଣ ବ୍ୟତିକ୍ରମ ଆପଣ ଶୁଣିନେବେ, ପରମ ଆନନ୍ଦ, କିନ୍ତୁ ସେଇଟା ଆନନ୍ଦ କିଭଳି ନା ଐଶ୍ୱର୍ଯ୍ୟ ଆନନ୍ଦ। ବୈକୁଣ୍ଠରେ ସବୁ ଐଶ୍ୱର୍ଯ୍ୟ ଆନନ୍ଦ, ମାଧୁର୍ଯ୍ୟ ନାହିଁ। ହଁ ଶୁଣିବା, ଧୈର୍ଯ୍ୟ ଧୈର୍ଯ୍ୟ। ତେଣୁ ବୈକୁଣ୍ଠରେ କ'ଣ ଗୋଟେ କହୁଥିଲି, ଐଶ୍ୱର୍ଯ୍ୟ ଆନନ୍ଦ ସେଠି ଅଲଗା, ମାଧୁର୍ଯ୍ୟ ଫାଧୁର୍ଯ୍ୟ ନାହିଁ ବୈକୁଣ୍ଠ। ପୁଣି ବୈକୁଣ୍ଠ ଏଇ ଯେଉଁ ଯାହାକୁ କୁହାଯାଏ ପରବ୍ରହ୍ମ ବୈକୁଣ୍ଠ, ସିଏ ପୁଣି ଗୋଟେ ବୈକୁଣ୍ଠ ନୁହଁ, ସେ ପୁଣି କେତେ ବୈକୁଣ୍ଠ, ଅନନ୍ତ ବୈକୁଣ୍ଠ, ପୁଣି ଅନନ୍ତ। ଯେମିତି ଏପଟେ ମାଇକ ବ୍ରହ୍ମାଣ୍ଡରେ ଯେମିତି ଅନନ୍ତ ବ୍ରହ୍ମାଣ୍ଡ, ସେମିତି ବୈକୁଣ୍ଠ ଅନନ୍ତ ବୈକୁଣ୍ଠ ଲୋକ ରହିଛି। ସ୍ୱ କ'ଣ ଆରାଧ୍ୟ ଦେବଙ୍କ ପ୍ରତି ଯାହାର ଯାହାର ଶ୍ରଦ୍ଧା ରହିଛି ସେ ସେଇ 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 ବୈକୁଣ୍ଠକୁ ସବୁ ଯିବେ। ପ୍ରଭୁ ସେଇଟା ଚିତ୍ର କରିନାହାନ୍ତି, ଆପଣ ଦେଖିବେ ପ୍ରଭୁ କରିଛନ୍ତି ସେ ଚିତ୍ର କେଉଁଠି, ଭାଗବତ ସେଇଟା ଅଛି, ଅନନ୍ତ ବୈକୁଣ୍ଠ ସବୁ ଭଗବାନଙ୍କର ସବୁ ନାମ ଲେଖା ହେଇଥିବ ସେଠି, ନୃସିଂହ, ବରାହ, କଶ୍ୟପ, ଏଇସବୁ ମାନେ ଯିଏ ଯେଉଁ ଭଗବାନଙ୍କର ରୂପ ପ୍ରତି ଆକର୍ଷିତ ବା ଯାହାର ସେବକ, ଯାହାର ସେବାରେ ସେ ନିଯୁକ୍ତ ହେଇଛନ୍ତି, ଯାହା ପ୍ରତି ତାଙ୍କର ଆକର୍ଷଣ ରହିଛି, ସେ ବୈକୁଣ୍ଠକୁ ଯିବେ, ଐଶ୍ୱର୍ଯ୍ୟ ପାଇବେ। ସିପା ରହିଲେ ସେଇଠି ଆମେ ଶୁଣିଲେ, ସେଇଟା ବର୍ତ୍ତମାନ ଯାହା ଶୁଣିଲେ ସେଇଟା ଶୁଣନ୍ତୁ, ଗୋଟେ ମଝିରେ କାହିଁ ଗୋଟେ ପଚାରୁ, ସେମିତି କହିଲେ ତ ହଜାର ପ୍ରଶ୍ନ ଆସିବ, ସବୁ କ'ଣ ଶାସ୍ତ୍ର ଯେତିକି କୁହାଯାଇଛି ସେତିକି ତ ବୁଝିପାରୁନାହିଁ। ତେଣୁ ଇଏ ହେଲା କ'ଣ ଅନନ୍ତ କୋଟି ବୈକୁଣ୍ଠ, ଏବଂ ସେଇଠି ଯେଉଁ ସୁଖ ରହିଛି ଅନନ୍ତ ବୈକୁଣ୍ଠର ଯେଉଁ ସୁଖ ରହିଲା, ବୈକୁଣ୍ଠ ଉପରେ କେଉଁ ଧାମ ରହିଲା କହିଲେ, ବୈକୁଣ୍ଠ ଉପରେ ରହିଲେ ଅଯୋଧ୍ୟା ଧାମ, ସେଇଠି ରହିଛନ୍ତି ସୀତା ଦେବୀ ଏବଂ ଜନକନନ୍ଦିନୀ ସୀତା ଏବଂ ପ୍ରଭୁ ଶ୍ରୀରାମ ସେଇଠି ରହିଛନ୍ତି। ସେ ଧାମରେ କ'ଣ ଐଶ୍ୱର୍ଯ୍ୟ ସଙ୍ଗରେ ଟିକେ ମାଧୁର୍ଯ୍ୟ ବି ରହିଛି, ଐଶ୍ୱର୍ଯ୍ୟ ମାଧୁର୍ଯ୍ୟ ସହିତ ଶିବାନନ୍ଦ। ଏବଂ ଅଯୋଧ୍ୟା ଧାମ ଉପରେ ଗୋଲକ ନୁହଁ, ମଥୁରା ଧାମ, ଅଯୋଧ୍ୟା ଧାମ ଉପରେ ମଥୁରା ଧାମ, ଏ ବୈକୁଣ୍ଠ ଧାମ, ବୈକୁଣ୍ଠରେ ବି ଐଶ୍ୱର୍ଯ୍ୟ ସଙ୍ଗରେ କିଛି କିଛି ମାଧୁର୍ଯ୍ୟ ରହିଛି, ଏ ସରି ବୈକୁଣ୍ଠ ଅଯୋଧ୍ୟା ଧାମରେ, ଅଯୋଧ୍ୟା ରହିଛି। ତାପରେ ଦ୍ୱାରକା ଧାମ, ମଥୁରା କହିଥିଲି ଭୁଲରେ, ଦ୍ୱାରକା, ଅଯୋଧ୍ୟା ଧାମ ରହିଲେ
ଅଯୋଧ୍ୟା ପରେ ଦ୍ୱାରକା, ଆଉ ଥରେ କହିଦେଉଛି କ୍ରମଟା। କ୍ରମ ହେଉଛି କ'ଣ? ସିଦ୍ଧ ଲୋକ ଶୁଣିଲେ, ସିଦ୍ଧ ଲୋକ ପରେ ରହିଲେ ସଦାଶିବଙ୍କର ଧାମ, ସଦାଶିବ ଲୋକ ଉପରେ ରହିଲେ ବୈକୁଣ୍ଠ, ବୈକୁଣ୍ଠ ଉପରେ ରହିଲେ ଅଯୋଧ୍ୟା, ଅଯୋଧ୍ୟା ଉପରେ ରହିଲେ ଦ୍ୱାରକା, ଦ୍ୱାରକା ଉପରେ ରହିଲେ ମଥୁରା। ମଥୁରା ହେଉଛନ୍ତି କ'ଣ? ଶୁଦ୍ଧ ମାଧୁର୍ଯ୍ୟର ଧାମ। କିନ୍ତୁ ସେଠି କ'ଣ? ଐଶ୍ୱର୍ଯ୍ୟ ମଣ୍ଡିତ ମାଧୁର୍ଯ୍ୟ, ମାଧୁର୍ଯ୍ୟ ସେଠି ଅଛି କିନ୍ତୁ ଐଶ୍ୱର୍ଯ୍ୟ ସହିତ। ୟାକୁ ବନାଗଲେ ବହୁତ ସମୟ ସାପେକ୍ଷ ସମସ୍ତେ ବୁଝିପାରିବେ, ସେଇଟା ଐଶ୍ୱର୍ଯ୍ୟ ମିଶ୍ରିତ ମାଧୁର୍ଯ୍ୟ, ସମ୍ପୂର୍ଣ୍ଣ ମାଧୁର୍ଯ୍ୟ ନାହିଁ। ତାପରେ ଆସିଲା ମଥୁରାଧାମ। ମଥୁରାଧାମ ପରେ, ମଥୁରାଧାମ ପରେ ସର୍ବୋଚ୍ଚ ସ୍ତରରେ ରହିଛନ୍ତି ଗୋଲୋକ ବୃନ୍ଦାବନ। ଏଠି ସମ୍ପୂର୍ଣ୍ଣ ମାଧୁର୍ଯ୍ୟାମୃତ ଆନନ୍ଦ, ସମ୍ପୂର୍ଣ୍ଣ ମାଧୁର୍ଯ୍ୟାମୃତ ଆନନ୍ଦ, ଆଉ ସେଇଠି ଅଲଗା କିଛି ନାହିଁ। ପୁଣି ତା ଭିତରେ ପୁଣି ଅଲଗା, ମାନେ ଅଲଗା କ'ଣ, ତା ଭିତରେ ପୁଣି ଭେରିଏସନ୍ ରହିଛି, ଭେରାଇଟି ରହିଛି, ବୈଚିତ୍ରତା ରହିଛି। ସେ ଯେଉଁ ମାଧୁର୍ଯ୍ୟ ଧାମ, ତାର ପୁଣି ଭେରାଇଟି ରହିଛି। ଭେରାଇଟି କ'ଣ? ରସ, ରସ ହିସାବରେ ଗୋଲଧାମରେ ପହଞ୍ଚିଲା ପରେ ରସ, ଯିଏ ଯେଉଁ ରସର ସାଧକ ସେ ରସଟା ସେ ସେଠି ଆସଲା। ଯିଏ ଜଣେ ଦାସ୍ୟ ରସ, ବାତ୍ସଲ୍ୟ ରସ, ମାଧୁର୍ଯ୍ୟ ରସ, ସଖ୍ୟ ରସ, ଏସବୁ ଯେଉଁ ରସ ରହିଛି, ଭଗବାନ ଶ୍ରୀକୃଷ୍ଣଙ୍କର ଗୋଟେ, ମହାପ୍ରଭୁଙ୍କର ଗୋଟେ, ସେ ପୁଣି ଅଛି। ସେ ତ ମହାପ୍ରଭୁଙ୍କ ଲୀଳା କଥା ସେ ଆସେ, ମହାରାଜ ସେ କଥା କହୁନଥିଲେ। ଗୋଲୋକ ବୃନ୍ଦାବନ ପୁଣି ଦୁଇ ଦୁଇ ବିଭାଗଟା। ତ ଏଇ ଯେଉଁ ଗୋଲୋକ ଧାମରେ, ଇଏ ହେଉଛି କ'ଣ? ସର୍ବତ୍ର ସେଠି ପ୍ରେମମୟ ଆନନ୍ଦ। ସେ ଗୋଲୋକ ବୃନ୍ଦାବନର ଯେଉଁ ଧାମର ଆନନ୍ଦ, ସେଇଟା ହେଉଛି ପ୍ରେମମୟ। କହିବା ତାତ୍ପର୍ଯ୍ୟ କ'ଣ? ଜଗତକୁ ଯେଉଁ ପ୍ରେମଟା ଦେବା ପାଇଁ ଆସିଛନ୍ତି ମହାପ୍ରଭୁ, ଯେଉଁ ପ୍ରେମମୟ ଆନନ୍ଦ ଦେବା ପାଇଁ ଆସିଛନ୍ତି, କେଉଁ ଆନନ୍ଦ ଦେବା ପାଇଁ ଆସିଛନ୍ତି, କେଉଁଠୁ ଆଣିଛନ୍ତି ଦେଖନ୍ତୁ ଆନନ୍ଦ, ସେଇ ଧାମର ଆନନ୍ଦକୁ ଆଣିଛନ୍ତି। କାହା ମାଧ୍ୟମରେ ଆଣିଛନ୍ତି, କେଉଁ ମାଧ୍ୟମ ଦ୍ୱାରା ଆମେ ସେ ଆନନ୍ଦ ପାଇପାରିବା ବୋଲି ସୂଚନା ଦେଇଛନ୍ତି? କେବଳ ହରିନାମ ସଂକୀର୍ତ୍ତନ। ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ, ମହାପୁରୁଷ ସେ ଆନନ୍ଦ ଆଣିକି ଦେଇଛନ୍ତି। ତେବେ ଆମେ ଆଲୋଚନା ଯେଉଁ କରୁଛେ, ଏ ଭିତରେ ଗୋଟିଏ ଜିନିଷ ରହିଯାଇଛନ୍ତି। କ'ଣ ରହିଯାଇଛନ୍ତି? ଭୁକ୍ତି ମୁକ୍ତି ସିଦ୍ଧିକାମୀ ସଫଳ ଅଶାନ୍ତ ହେଲା। ଆଚ୍ଛା, ଭୁକ୍ତି କଥା ଶୁଣିଲେ, ସିଦ୍ଧି କଥା ଶୁଣିଲେ, ସିଦ୍ଧିକାମୀ ଯେଉଁମାନେ ସେମାନଙ୍କ କଥା ଆମେ ଶୁଣିଲେ, ସେମାନେ ପ୍ରତି ପଦକ୍ଷେପ ଏଭଳି ତାଙ୍କ ସମସ୍ୟା କଥା ଆମେ ଆଲୋଚନା କରିଛୁ, ତାକୁ ଆଲୋଚନା କରିବା ଦରକାର ନାହିଁ। ଆଚ୍ଛା, ଭୁକ୍ତିକାମୀ ଯେଉଁମାନେ ସେମାନଙ୍କ କଥା ଆମେ ଶୁଣିଲେ, ବିଶ୍ୱ ଆନନ୍ଦ ସେମାନେ ପାଆନ୍ତି ବା ସ୍ୱର୍ଗକୁ ଯିବେ, ବ୍ରହ୍ମାଣ୍ଡ ଭିତରେ ସେମାନେ ରହିଲେ, ବ୍ରହ୍ମାଣ୍ଡ ବାହାରକୁ ଯାଇପାରିବେ। ଆଚ୍ଛା, ମୁକ୍ତି ଯେଉଁମାନେ ଚାହାନ୍ତି ସେମାନେ କ'ଣ ଆନନ୍ଦ ପାଆନ୍ତିନି? ସେମାନଙ୍କ ଆନନ୍ଦଟା ତ ଆଲୋଚନା ହେଲା। ଯେଉଁମାନେ ମୁକ୍ତି ଚାହାନ୍ତି, ସେଟା ସେମାନଙ୍କ ଆନନ୍ଦ କେମିତି? ମୁକ୍ତି ଯେଉଁମାନେ ଚାହାନ୍ତି ସେମାନେ ତ ଆନନ୍ଦ ପାଆନ୍ତି ନା। ତାହେଲେ ସେମାନଙ୍କୁ ଯେଉଁ କୁହାହେଲା ଅଶାନ୍ତ, କାହିଁକି ଅଶାନ୍ତ କୁହାଯାଉଛି ସେମାନେ? ସେ ତ ମୁକ୍ତି ପାଇଗଲେ, ମୁକ୍ତି ଯିଏ ପାଇଛି ତାକୁ ଅଶାନ୍ତ କେମିତି କୁହାଯିବ? ମୁକ୍ତିକାମୀ ଯେଉଁମାନେ ସେମାନଙ୍କୁ ଅଶାନ୍ତ ବୋଲି କୁହାଯିବାଟା କେତେ ଯଥାର୍ଥ? କ'ଣ ସୁଶୀଲ କୃଷ୍ଣଙ୍କର ବୁଝିହେଉଛି କିଛି? ବୁଝିହେଉଛି ନା ନାହିଁ? ମୁକ୍ତିକାମୀ ଯେଉଁମାନେ ସେମାନଙ୍କୁ ଅଶାନ୍ତ ବୋଲି କେମିତି କୁହାଯିବ? ହଁ, ଶୁଣିବା, ସେଇଟା ସେଇଟା ହିଁ ଆଲୋଚନା କରୁଛି। ତେଣୁ ମୁକ୍ତିକାମୀ କେମିତି ଅଶାନ୍ତ? ଶୁଣନ୍ତୁ, ମୁକ୍ତିକାମୀମାନେ ମଧ୍ୟ ଅଶାନ୍ତ କାହିଁକି? କାରଣ ମୁକ୍ତି କେତେଟା ଅଛି? ପାଞ୍ଚଟା ମୁକ୍ତି ଅଛି। ଆଚ୍ଛା, ପାଞ୍ଚଟାରୁ ଗୋଟେ ହେଉଛି ନିକୃଷ୍ଟ ମୁକ୍ତି, କେଉଁଟା? ସାଯୁଜ ମୁକ୍ତି। ଆଉ ଯେଉଁ ଚାରିଟା ରହିଲା, ସାଲୋକ୍ୟ, ସାରୁପ୍ୟ, ଷଷ୍ଠୀ, ସାମୀପ୍ୟ, ଏଇ ଯେଉଁ ମୁକ୍ତିରେ ସେ ତ ଭଗବାନଙ୍କ କ'ଣ ବୈକୁଣ୍ଠ ଗଲା ନା ନାହିଁ? ଷଷ୍ଠୀ ସମାନ ଐଶ୍ୱର୍ଯ୍ୟ ପାଇବ, ସାଲୋକ୍ୟ ସମାନ ଲୋକରେ ରହିବ, ସାମୀପ୍ୟ ସମାନ ନିକଟରେ ରହିବ, ଆଉ ତାହେଲେ କେମିତି ଅଶାନ୍ତ? କେମିତି ଅଶାନ୍ତ? କେମିତି? କାରଣ ଏମାନଙ୍କ ଏଇଥିପାଇଁ ଅଶାନ୍ତ ବୋଲି କୁହାଯାଇଛି, ଆଶା ଯେଉଁମାନେ କୁହନ୍ତି, କାରଣ ଏମାନଙ୍କର କାମନା ଥାଏ, ଯେଉଁମାନେ ମୁକ୍ତିକାମୀ ସେମାନଙ୍କର କାମନା ଥାଏ, ମୁଁ ମୁକ୍ତି ପାଇବି, ମୁଁ ସାରୁପ୍ୟ ମୁକ୍ତି ପାଇବି, କି ମୁଁ ଷଷ୍ଠୀ ମୁକ୍ତି ପାଇବି,
ତା ମାନେ ଏମାନଙ୍କର ମଧ୍ୟ କ'ଣ ରହିଲା, ସ୍ୱସୁଖ ବାସନା ରହିଲା। ବୁଝିପାରୁଛନ୍ତି, ମୁକ୍ତିକାମୀ ଯେଉଁମାନେ ଏମାନଙ୍କର ମଧ୍ୟ ସ୍ୱସୁଖ ବାସନାଟା ରହିଲା ନା। ଯେହେତୁ ସ୍ୱସୁଖ ବାସନା ରହିଛି ତେଣୁ ତାଙ୍କର କ'ଣ ହେଇଥାଏ, ଚିତ୍ତରେ ଚାଞ୍ଚଲ୍ୟ ଆସିଥାଇପାରେ, ଚିତ୍ତରେ ଚାଞ୍ଚଲ୍ୟ ଆସିପାରେ, ସେଇଥିପାଇଁ ସେମାନେ ବି ଅଶାନ୍ତ, ଚିତ୍ତଟା ସ୍ଥିର ହେବନି, କାହିଁକି ସ୍ୱସୁଖ ବାସନା ରହିଛି ବା ମୁକ୍ତି ପାଇବା ପାଇଁ। ବୁଝିପାରିଲେ ତ? ସେ ହଁ ସେଇଟା ଶୁଣିବା ଆସିବ, ସବୁ ଆସିବ, କ'ଣ ଆସିବ। ତେଣୁ ଏମାନେ କ'ଣ ନା, ସ୍ୱସୁଖ ବାସନାଟା ଯେହେତୁ ଥାଏ ତେଣୁ ଚିତ୍ତର ଚାଞ୍ଚଲ୍ୟ ଥାଏ, ତେଣୁ ସେମାନେ ମୁକ୍ତି ଏଥିପାଇଁ କହିଲା କ'ଣ, ସେମାନେ ଅଶାନ୍ତ, ମାନେ ସେମାନେ ପ୍ରକୃତରେ ସୁଖ ପାଆନ୍ତି, ସୁଖ ପାଇପାରନ୍ତି ନା। ଆଚ୍ଛା, ଦ୍ୱିତୀୟ ହେଉଛି ଏମାନଙ୍କ କଥା ଏଭଳି, ସାଧୁଜ୍ୟ ମୁକ୍ତି ଯିଏ ପାଉଛି, ସେ ସାଧୁଜ୍ୟ ମୁକ୍ତି ପାଉଛି। ଏ ଚାରିଟା ମୁକ୍ତି ଆମେ ଶୁଣିଲେ ନା, ସାଧୁଜ୍ୟ ମୁକ୍ତି ଯାହାର, ସିଏ ତ ଯାଇକି ପୁରା ଲୀନ ହେବ ଭଗବାନ ଦେହରେ, ତା ବ୍ରହ୍ମରେ ଲୀନ ହେବ, ତା ସ୍ଥିତି କ'ଣ, ସିଏ କେମିତି ଅଶାନ୍ତ, ତାକୁ କାହିଁକି ଅଶାନ୍ତ କୁହାଯିବ। ପ୍ରଭୁ ସବୁ ଲେଖିଛନ୍ତି, ତାକୁ କେମିତି ଅଶାନ୍ତ ବୋଲି କୁହାଯିବ, କାରଣ ତାର ତ କିଛି ସ୍ୱସୁଖ ବାସନା ନଥାଇପାରେ, କେହି କହିପାରେ ତାର ତ ସ୍ୱସୁଖ ବାସନା ନଥାଇପାରେ, କାରଣ ସେ ତ ଭଗବାନ ସହିତ ମିଶିବା ପାଇଁ ଚାହୁଁଛି ବା ବ୍ରହ୍ମରେ ମିଶିବା ପାଇଁ ଚାହୁଁଛି, ସେ ତ କିଛି ତ କାମନା ନାହିଁ ତାର, ଡାଇରେକ୍ଟ କ'ଣ ମିଶିଯିବ ଭଗବାନ ଦେହରେ, ପୁରା କ'ଣ କୁହାଯିବ, ପ୍ରଭୁବାଦ କୁହନ୍ତି ପୁରା ମର୍ଜ ହେଇଯିବା, ହଁ ଲୀନ ହେଇଯିବା, ହଁ ଲୀନ ହେଇଯିବା, ସେ ତ ଲୀନ ହେଇଯିବା ରହିଲା, ତାର କେମିତି ଅଶାନ୍ତତାକୁ କେମିତି କୁହାଯିବ, କାରଣ ସ୍ୱସୁଖ ବାସନା ନଥାଇପାରେ କିନ୍ତୁ ସ୍ୱଦୁଃଖ ନିବୃତ୍ତିର ଅଭିଳାଷଟା ଥାଏ। ସ୍ୱସୁଖ ପାଇବା ପାଇଁ ହୁଏତ କାମନା ନଥାଇପାରେ, ଭଗବାନ ଦେହରେ ଲୀନ ହେଇଯିବି, ବ୍ରହ୍ମରେ ଲୀନ ହେଇଯିବି, ଏ ଯେଉଁ ବିଚାରଟା, ଏଇଟା ସୁଖ ବାସନା ନଥାଇପାରେ କିନ୍ତୁ ଏଇ ଭାବନାଟା ଆସୁଛି କାହିଁକି, ଦୁଃଖ ନିବୃତ୍ତି କରିବା ପାଇଁ ସେ ଚାହୁଁଛି, ଦୁଃଖ ପାଉଛି ସଂସାରଟାକୁ ଦୁଃଖାଳୟ ବୋଲି ବୁଝିପାରୁଛି, ମାୟା ବୋଲି ବୁଝିପାରୁଛି, ବୁଝିକି ଜଗତରୁ କ'ଣ ନିବୃତ୍ତ ହେଇକି କ'ଣ ଯାଇକି ପହଞ୍ଚିବା ପାଇଁ ଚାହୁଁଛି କେଉଁଠି, ବ୍ରହ୍ମରେ ବା ଭଗବାନ ସହିତ। ତ ଏ ଯେଉଁ ଦୁଃଖ ନିବୃତ୍ତିର ବିଚାରଟା ରହିଛି ସେଇଥିପାଇଁ ତାର ଚିତ୍ତର ଚାଞ୍ଚଲ୍ୟ ବି ରହିପାରେ, ସେଇଥିପାଇଁ ଅଶାନ୍ତ। ତାହେଲେ ପୁଣି ଆସିବ ଗୋଟେ ପ୍ରଶ୍ନ, ଆଚ୍ଛା ପୁଣି ସାଜଜ୍ୟ ମୁକ୍ତି, ସିଏ ପୁଣି ଦୁଇ ପ୍ରକାର, ସାଜଜ୍ୟ ମୁକ୍ତି ପୁଣି ଦୁଇ ପ୍ରକାର କି ନାହିଁ, କ'ଣ କ'ଣ ଦୁଇ ପ୍ରକାର, ସନ୍ତୁଷ୍ଟ ମାଧବ ବ୍ରହ୍ମ ସାଜଜ୍ୟ ଆଉ ଈଶ୍ୱର ସାଜଜ୍ୟ, ସାଜଜ୍ୟ ମୁକ୍ତି ଦୁଇ ପ୍ରକାର। ଆଚ୍ଛା ଭକ୍ତ କ'ଣ ଏଇଟା ଚାହେଁକି, ଏଇଥିରେ ଆନନ୍ଦ ନାହିଁ, ସେଥିପାଇଁ ଭକ୍ତ ଚାହେଁନି, ଦେଖୁନାହାନ୍ତି ସତ୍ୟ ଯଥାନ୍ତ ସେ ତାହେଲେ ଖାଇଛନ୍ତି, ଆପଣ ତାର ପ୍ରପଟ ଲେଖିଛନ୍ତି, ଶୁଣିବା ପ୍ରପଟଟା କେତେ ସୁନ୍ଦର ଲେଖାହେଇଛି, ଚୈତନ୍ୟ ଚରିତାମୃତ ଷଷ୍ଠ ପରିଚ୍ଛେଦ, ମଧ୍ୟଲୀଳାର ଷଷ୍ଠ ପରିଚ୍ଛେଦରେ କଥା ଅଛନ୍ତି, ସାଜୁଜ୍ୟ ଶୁଣିତେ ଭକ୍ତେ ହୟ ଘୃଣା ଭୟ, ସାଜୁଜ୍ୟ ଶୁଣିତେ ଭକ୍ତେ ହୟ ଘୃଣା ଭୟ, ଦେଖନ୍ତୁ କେତେ ସ୍ପଷ୍ଟ ରହିଲି, ସାଜୁଜ୍ୟ ଶୁଣିତେ ଭକ୍ତର ଭୟ ଘୃଣା, ଘୃଣା ଆଉ ଭୟ, ସାଜୁଜ୍ୟ ମୁକ୍ତି ଶୁଣିଲେ ଭକ୍ତ ମାନେ ଶୁଣିବା ପାଇଁ ଇଚ୍ଛା କରେ ନା ସାଜୁଜ୍ୟ ମୁକ୍ତି, ତାହେଲେ ଭକ୍ତ କ'ଣ ଅଲଗା ମୁକ୍ତି ଚାହେଁ କି, ସାଜୁଜ୍ୟ ମୁକ୍ତି ଶୁଣିଲେ ଭୟ ଘୃଣା ଏସବୁ ଆସେ, କ'ଣ ବିଚାର ନରକ ବାଞ୍ଛଏ ତବୁ ସାଜୁଜ୍ୟ ନା ଲୟ, ବରଂ ନରକ ବୁଝିବା ପାଇଁ ଭକ୍ତ ପ୍ରସ୍ତୁତ ହୁଏ କିନ୍ତୁ ସାଜୁଜ୍ୟ ମୁକ୍ତି ଚାହେଁ ନା ଭକ୍ତ। ପୁଣି ସାଜୁଜ୍ୟ ପୁଣି ଦୁଇ ପ୍ରକାର, କ'ଣ କ'ଣ ସାଜୁଜ୍ୟ ରହୁଛି, ବ୍ରହ୍ମ ସାଜୁଜ୍ୟ ଈଶ୍ୱର ସାଜୁଜ୍ୟ, ସେ କଥା ତାପରେ ବ୍ରହ୍ମେ ଈଶ୍ୱରେ ସାଜୁଜ୍ୟ ଦ୍ୱୈତ ପ୍ରକାର, ବ୍ରହ୍ମେ ଈଶ୍ୱରେ ସାଜୁଜ୍ୟ ଦ୍ୱୈତ ପ୍ରକାର, ବ୍ରହ୍ମ ସାଜୁଜ୍ୟ ହୋଇତେ ଈଶ୍ୱର ସାଜୁଜ୍ୟ ଅଧିକାର, ବ୍ରହ୍ମ ସାଜୁଜ୍ୟ ହୋଇତେ ଈଶ୍ୱର।
ସାଜୁଯ୍ୟ ସାଜୁଯ୍ୟ ପୁଣି ଦୁଇ ପ୍ରକାର ରହିଲେ ବ୍ରହ୍ମେ ଈଶ୍ୱରେ ସାଜୁଯ୍ୟ ଦୁଇତ ପ୍ରକାର ବ୍ରହ୍ମ ସାଜୁଯ୍ୟ ହୋଇତେ ଈଶ୍ୱର ସାଜୁଯ୍ୟ ଧିକାର ଦେଖନ୍ତୁ ବ୍ରହ୍ମ ଯଦି କେଉଁଠି ରହିଲା ସିଦ୍ଧ ଲୋକରେ ରହିଲା ନା ସିଦ୍ଧ ଲୋକଠୁ ଯେଉଁଟା ଆମେ କହିଲେ ସେଠି ରହିଲେ ବ୍ରହ୍ମ ଧ୍ୟାନ ଯେଉଁ ନିର୍ବିଶେଷ ଦିନ ସେଠି ରହିଛି କିନ୍ତୁ ଈଶ୍ୱର ସାଜୁଯ୍ୟ ଯେଉଁଟା ସେଇଟା ତ ଆଉ ଉର୍ଦ୍ଧ ରହିଲା ବୈକୁଣ୍ଠ ରହିଲା ନା ଭଗବାନ ଧ୍ୟାନ ଯାଇକି ଲୀନ ହେବେ ବ୍ରହ୍ମରେ ଲୀନ ହେବା ଭଗବାନ ଭିତରେ ଲୀନ ହେବା ଫରକ ଅଛି କି ନାହିଁ ଫରକ ଅଛି କିନ୍ତୁ ବ୍ରହ୍ମ ସାଜୁଯ୍ୟଠୁ ଈଶ୍ୱର ସାଜୁଯ୍ୟକୁ ଆହୁରି ଧିକାର କରନ୍ତି ଭକ୍ତମାନେ ଆଚ୍ଛା ସେଠି ତ ଉର୍ଦ୍ଧ୍ୱ ରହିଲା ପ୍ରଭୁପାଦ କ'ଣ ଲେଖିଛନ୍ତି ଭାବାର୍ଥ ଦେଖନ୍ତୁ ଏମାନେ କେହି ବି ଶାନ୍ତ ନୁହନ୍ତି ସେଥିପାଇଁ ଭକ୍ତ ଗୁଡ଼ାକ ଚାହେଁ ନା ଏ ସାଜୁଯ୍ୟ ମୁକ୍ତି ବି ଚାହେଁ ନା ଆମେ କେଉଁ ଗୋଟେ ଆଲୋଚନା କରୁଛେ ସାଲୁକ୍ୟ ଷଷ୍ଠି ସାରୁପ୍ୟ ସାମିପ୍ୟ ଏମାନଙ୍କ କଥା ଛାଡ଼ି ଦିଅନ୍ତୁ ସାଜୁଯ୍ୟ କଥା ଆମେ ଶୁଣୁଛେ ସାଜୁଯ୍ୟ ଦୁଇ ପ୍ରକାର ହେଇଛି ଭକ୍ତ ଗୁଡ଼ାକ ଚାହେଁ ନା କାରଣ ଦେଖନ୍ତୁ ପ୍ରଭୁପାଦ କ'ଣ ଲେଖିଛନ୍ତି ଇଂଲିଶରେ ତ ଲେଖିଛନ୍ତି ସେ ସତ ଘର ନିଗୋଷ୍ୟ ଭାଷ ଓଡ଼ିଆରେ କ'ଣ ଅନୁବାଦ କରିଛନ୍ତି ଦେଖନ୍ତୁ ଚୈତନ୍ୟ ଚେତନା ମୁଁ ଓଡ଼ିଆ ସେ ଜିନିଷଟା ଆଣିଛି ବ୍ରହ୍ମଭୂତ ଜୀବମାନଙ୍କୁ ବ୍ରହ୍ମଲୋକ ବା ସିଦ୍ଧଲୋକରେ ଅବସ୍ଥାନ କରିବାକୁ ଅନୁମତି ମିଳେ ମାତ୍ର ଦୁର୍ଭାଗ୍ୟବଶତଃ ସମୟ ସମୟରେ ସେମାନେ ପୁନର୍ବାର ଭୌତିକ ଜଗତକୁ ପତିତ ହୁଅନ୍ତି ସେମାନେ ସେ ସିଦ୍ଧଲୋକରେ ଯାଇକି ରହିପାରନ୍ତି କିନ୍ତୁ ପୁଣି ଆସିପାରନ୍ତି ପୁନର୍ବାର ପତିତ ହୁଅନ୍ତି କାରଣ ସେମାନେ ଭକ୍ତି ଯାଜନରେ ନିଜକୁ ନିୟୋଜିତ କରନ୍ତି ନାହିଁ ସେମାନେ ଭକ୍ତି ଯାଜନରେ ନିଜକୁ ନିୟୋଜିତ କରନ୍ତିନି ସେମାନେ ବିଚାର କରନ୍ତି ଆମେ ହେଉଛୁ ମୁକ୍ତି ଆମେ ମୁକ୍ତ ପ୍ରଭୁପାଦ ଜାଣିଛନ୍ତି ଆମେ ସେଦିନ ଏଇ ଶ୍ଳୋକଟାକୁ ଆଲୋଚନା କରିଥିଲେ ନା ସେ ତ କହୁନାହାନ୍ତି ପ୍ରଭୁପାଦ ଏଠି କର୍ପୋରେଟ୍ ସେ ଲେଖିଛନ୍ତି ଶ୍ରୀମଦ୍ ଭାଗବତମରେ ଏହି ଉକ୍ତିକୁ ସମର୍ଥନ କରାଯାଇଛି ଦଶମ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ 32 ନମ୍ବର ଶ୍ଳୋକ ଯେଉଁ ଦେବତାମାନଙ୍କ ଗର୍ଭସ୍ତୁତି ଆମେ ସେଦିନ ଶୁଣୁଥିଲେ ଯିଏ ଅରବିନ୍ଦା ଯିଏ ଅନ୍ୟ ଅରବିନ୍ଦାକ୍ଷ ସେ ଯେଉଁ ଶ୍ଳୋକ ଶୁଣୁଥିଲେ ବିମୁକ୍ତ ମହାନୀ ମୁକ୍ତି ବୋଲି ବିଚାର କରନ୍ତି ମୁକ୍ତି ନୁହନ୍ତି ସେମାନେ ମୁକ୍ତ ନୁହନ୍ତି ପ୍ରଭୁପାଦ ତାଙ୍କ ପ୍ରପୋର୍ଟରେ ଲେଖିଲେ ସେମାନେ ତାହେଲେ ମୁକ୍ତ ନୁହନ୍ତି କେମିତି କୁହାଯିବ ସେମାନେ କିଭଳି ମୁକ୍ତ ଦେଖନ୍ତୁ ପ୍ରଭୁପାଦ ଲେଖୁଛନ୍ତି ଏହି ଅର୍ଦ୍ଧମୁକ୍ତ ଜୀବଗଣ ମୁକ୍ତ ବୋଲି ମିଥ୍ୟାରେ ଦାବି କରନ୍ତି ଅର୍ଦ୍ଧମୁକ୍ତ ଏଇଟା ମୁକ୍ତ ନୁହଁ ଅର୍ଦ୍ଧମୁକ୍ତ ଜୀବଗଣ ମୁକ୍ତ ବୋଲି ମିଥ୍ୟାରେ ଦାବି କରନ୍ତି ମାତ୍ର ଭଗବାନଙ୍କର ଭକ୍ତି ଯାଜନରେ ନିଯୁକ୍ତ ନ ହେବା ପର୍ଯ୍ୟନ୍ତ ସେମାନେ ତଥାପି ଭୌତିକ ଦୋଷଯୁକ୍ତ ଅଟନ୍ତି ତେଣୁ ଏହି ଜୀବମାନଙ୍କୁ ବିମୁକ୍ତ ମାନିନ ବୋଲି ବର୍ଣ୍ଣନା କରାଯାଇଅଛି ଭୌତିକ କ'ଣ ଦୋଷଯୁକ୍ତ ଅଟନ୍ତି ଭଗବାନଙ୍କର ଭକ୍ତି ଯାଜନରେ ଯେହେତୁ ନିଯୁକ୍ତ ହୋଇନଥାନ୍ତି ଭୌତିକ ଦୋଷଯୁକ୍ତ ଅଟନ୍ତି ଆମେ କେଉଁ ଗୁଣଟିରେ ଆଲୋଚନା କରୁଛେ ପୂର୍ଣ୍ଣାମୃତ ଆସ୍ୱାଦନ ଭୌତିକ ଦୋଷଯୁକ୍ତ ଯଦି ହେଲେ ପୂର୍ଣ୍ଣାମୃତ କେମିତି ଆସ୍ୱାଦନ କରିବେ ଏ ପଏଣ୍ଟରେ ଆମେ ଆଲୋଚନା କରୁଛେ ସେମାନେ ମୁକ୍ତି ପାଇପାରନ୍ତି କିନ୍ତୁ ପୂର୍ଣ୍ଣ ଅମୃତ ଆସ୍ୱାଦନ କରିପାରିବେ ଭୌତିକ ଦୋଷଯୁକ୍ତ ଅଟନ୍ତି ପ୍ରଭୁପାଦ ଲେଖିଲେ ମୁଁ ମନରୁ କହୁଛି ଏମାନେ ହେଉଛନ୍ତି ଅର୍ଦ୍ଧମୁକ୍ତ ତେଣୁ ଏହି ଜୀବମାନଙ୍କୁ ବିମୁକ୍ତ ମାନିନ ବୋଲି ବର୍ଣ୍ଣନା କରାଯାଇଛି ଅର୍ଥାତ୍ ସେମାନଙ୍କର ବୁଦ୍ଧି ଶୁଦ୍ଧ ହୋଇଥିଲେ ମଧ୍ୟ ସେମାନେ ନିଜକୁ ମୁକ୍ତି ବୋଲି ଦାବି ବିଚାର କରନ୍ତି ବୁଦ୍ଧି ସେମାନଙ୍କର ଶୁଦ୍ଧ ହୋଇଥିଲେ ମଧ୍ୟ ସେମାନେ ନିଜକୁ ମୁକ୍ତି ବୋଲି ବିଚାର କରନ୍ତି ଏହି ଜୀବଗଣ ସିଦ୍ଧଲୋକ ସ୍ତରକୁ ଉଠିବା ପାଇଁ କଠିନ ତପସ୍ୟା କଲେ ମଧ୍ୟ ସେଠାରେ ସ୍ଥାୟୀ ଭାବରେ ଅବସ୍ଥାନ କରିପାରନ୍ତି ନାହିଁ ସେମାନେ ଆନନ୍ଦ ଶୂନ୍ୟ ଅଟନ୍ତି ଓଡ଼ିଆରେଟା କହୁଛି ଇଂଲିଶ ତ ଅଛି ନରେନ୍ଦ୍ର ଗୋସ୍ୱାମୀ ଗୁରୁ ମହାରାଜ ଓଡ଼ିଆଟା ବର୍ଣ୍ଣନା କରିଛନ୍ତି ଟ୍ରାନ୍ସଲେସନ୍ କରିଛନ୍ତି ଏହି ଜୀବଗଣ ସିଦ୍ଧ ଲୋକକୁ ଉଠିବା ପାଇଁ କଠିନ ତପସ୍ୟା କଲେ ମଧ୍ୟ ତପସ୍ୟା ବ୍ରହ୍ମ ଧ୍ୟାନ କରନ୍ତି ଯାହା କିଛି କରନ୍ତି ସିଦ୍ଧ ଲୋକକୁ ଯାଇପାରନ୍ତି କିନ୍ତୁ ସେଠାରେ ସ୍ଥାୟୀ ଭାବରେ ଅବସ୍ଥାନ କରିପାରନ୍ତି ନାହିଁ ସିଦ୍ଧ ଲୋକରେ ରହିପାରିବେନି ସେମାନେ ବ୍ରହ୍ମଜ୍ୟୋତିରେ ଲୀନ ହେଲେ ମଧ୍ୟ ସିଦ୍ଧ କ'ଣ ଅବସ୍ଥା ରହିପାରିବେନି ସେମାନେ କ'ଣ କରନ୍ତି ପୁଣି ଜଗତକୁ ଆସନ୍ତି ଆଉ ସେମାନେ ସେ କ'ଣ ଆନନ୍ଦ ଶୂନ୍ୟ ଅଟନ୍ତି ଆନନ୍ଦ ଅମୃତିବଧନ ବଢ଼ିବ କୁଆଡ଼େ ପ୍ରତିପଦରେ ବଢ଼ିବ କୁଆଡ଼େ ଆନନ୍ଦ ଶୂନ୍ୟ କହିଲେ ସିଦ୍ଧାନ୍ତ ଦେଖୁଛନ୍ତି ସିଦ୍ଧାନ୍ତ କହୁଛନ୍ତି ସେମାନେ ଆନନ୍ଦ ଶୂନ୍ୟ ଅଟନ୍ତି ଆନନ୍ଦ ବଢ଼ିବ
ଏଇ ଏହି ଜୀବଗଣ ବ୍ରହ୍ମମୁଦ ସ୍ତର ଲାଭ କଲେ ମଧ୍ୟ ଏବଂ ପରମ ପୁରୁଷ ଭଗବାନଙ୍କର ଅଙ୍ଗଜ୍ୟୋତି ଜରିଆରେ ତାଙ୍କୁ ଉପଲବ୍ଧି କଲେ ମଧ୍ୟ ଭଗବାନଙ୍କର ଭକ୍ତି ଯାଜନରେ ଅବହେଳା କରିଥିବାରୁ ସେମାନଙ୍କର ପତନ ଘଟେ। ଦେଖନ୍ତୁ ଏଇଟା ପଢ଼ିଲା ପରେ ଏତେ ମାନେ ସମସ୍ତେ ଆପଣମାନେ ପଢ଼ିଛନ୍ତି, କିନ୍ତୁ ପଢ଼ିଲା ପରେ ସ୍ପଷ୍ଟ ବୁଝିଯାଉଛି ପ୍ରଭୁପାଦ କ'ଣ ନ ଲେଖିଛନ୍ତି, ପ୍ରଭୁପାଦ ସବୁ ଲେଖିଛନ୍ତି। ତେଣୁ ଏ ଜୀବଗୁଡ଼ାକ ଯାଇପାରନ୍ତି ବ୍ରହ୍ମଭୂତ ସ୍ତର ଲାଭ କଲେ ମଧ୍ୟ, ଆଉ ବ୍ରହ୍ମଭୂତ ସ୍ତର ଲାଭ କରି କେଉଁଠି ଯାଆନ୍ତି, ପରମ ପୁରୁଷ ଭଗବାନଙ୍କର ଅଙ୍ଗଜ୍ୟୋତି ଜରିଆରେ ତାକୁ ଉପଲବ୍ଧି କରନ୍ତି। ଆଉ ବ୍ରହ୍ମ ଯେଉଁ ଜ୍ୟୋତି ସେଇଟା କ'ଣ କି ଭଗବାନଙ୍କର ଅଙ୍ଗଜ୍ୟୋତି ନା, ଅଙ୍ଗଜ୍ୟୋତି ଜରିଆରେ ଭଗବାନଙ୍କୁ ଅନୁଭବ କରନ୍ତି, ଉପଲବ୍ଧି କରନ୍ତି, ଯଦିଓ ସେଇଟା ସର୍ବ ଶେଷ ବା ସର୍ବୋଚ୍ଚ ଉପଲବ୍ଧି ନୁହଁ, ସର୍ବୋତ୍ତମ ଉପଲବ୍ଧି ନୁହଁ, ଉପଲବ୍ଧି କରନ୍ତି। କିନ୍ତୁ ଯେହେତୁ ଭଗବାନଙ୍କର ଭକ୍ତି ଯାଜନ ଅବହେଳା କରିଥାନ୍ତି, ପ୍ରଭୁ ଡାଇରେକ୍ଟ ଲେଖିଲେ ଭଗବାନଙ୍କର ଭକ୍ତି ଯାଜନ୍ୟ ଅବହେଳା କରିଥିବାରୁ ସେମାନଙ୍କର ପତନ ଘଟେ। ଭକ୍ତି କରିଥାନ୍ତି, ଆଉ ଭକ୍ତ କାହିଁକି ନିଷ୍କାମ, କାହିଁକି ଅଶାନ୍ତ ଶାନ୍ତ ବୋଲି କୁହାଯାଉଛି, ଏଇଥିପାଇଁ ଭକ୍ତ ଭଗବାନଙ୍କ ସେବାରେ ଯେହେତୁ ନିଯୁକ୍ତ ଅଛି, ଇନ୍ଦ୍ରମାନଙ୍କୁ ସେବାରେ ଲଗିଛି, ସେଇଠି ହେଉଛି ଶାନ୍ତ, ସେଇଠି ନିଷ୍କାମ, ନିଷ୍କାମ ହେବା ହେଉଛି ନିଷ୍କାମ ଭକ୍ତ, ନିଷ୍କାମ ଭକ୍ତ ହେଉଛି ଶାନ୍ତ। ତଥାକଥିତ ଭକ୍ତ କଥା ଏଠୁ କୁହାଯାଉଛି, ଭକ୍ତ ଶବ୍ଦରେ ସବୁ ସମୟରେ ବିଚାର କଲେ ପୁରା ଉଚ୍ଚସ୍ଥିତିର ଭକ୍ତ, ଉନ୍ନତ ଅଧିକାରୀ, ଆଉ ସେ ସ୍ଥିତିକୁ ସମସ୍ତେ ଯିବେ ସାଧନ କରି ଗୁରୁଙ୍କ କୃପାରେ, ପରବର୍ତ୍ତୀ ଇଏରେ ଆସିବ ସର୍ବାତ୍ମ ସ୍ନପନଙ୍କରେ। ସେଇଟା ବହୁତ ସୁନ୍ଦର ଗୋଟେ ଟୀକା ଅଛି, ସର୍ବାତ୍ମ ସ୍ନପନଙ୍କରେ ଏତେ ସୁନ୍ଦର ଟୀକା ଲେଖିଛନ୍ତି ଭକ୍ତିମୟ ଠାକୁର। ଆଜି ମୁଁ ପଢ଼ୁଥିଲି ବା କ'ଣ ନ ଲେଖିଛନ୍ତି ପ୍ରକୃତରେ, ଆଚାର୍ଯ୍ୟମାନେ କ'ଣ ନ ଲେଖିଛନ୍ତି, ଆମେ କ'ଣ ଗୋଟେ ବୁଝିପାରୁଛେ। ଆଜି ମୋତେ ଆମର ଭକ୍ତ ଜଣେ କହୁଥିଲେ, ତେଣୁ ଏ ଯେଉଁ ଆଲୋଚନା ହେଉଛି ଏତେ ଡିପ୍ ଜିନିଷଗୁଡ଼ାକ ଆସୁଛି, ଏଇଟା ଆପଣ ସମସ୍ତେ ବୁଝିପାରୁଛନ୍ତି, ବୁଝିପାରିବେ ପ୍ରକୃତରେ, ଠିକ୍ ଅଛି ସମସ୍ତେ ବୁଝିପାରିବେନି, କିନ୍ତୁ ଯିଏ ତ ବୁଝିବ ସିଏ ତ ବୁଝିପାରିବ, ଯାହାର ବୁଝିବା ଶକ୍ତି ସିଏ ବୁଝିପାରିବ। ଆଚ୍ଛା ଯେତିକି ଆଲୋଚନା ହେଉଛି ଯାହା ପାଇଁ ଯେଉଁଟା ଦରକାର ସିଏ ସେଇଟା ବୁଝିବ, ଅସୁବିଧା କ'ଣ ଅଛି, ନିଜ ନିଜର ଭଜନ ପାଇଁ ନିଜ ନିଜର ସାଧନ ପାଇଁ ଯେଉଁଟା ଆବଶ୍ୟକ ସେତିକି ସେ ବୁଝୁ, ସେତିକି ବୁଝିଲେ ଯଥେଷ୍ଟ, ସବୁ ଜିନିଷ ଜଣେ ବୁଝିଦେବ ସେଇଟା ନୁହଁ, ଆମେ ସବୁ ଜିନିଷ ବୁଝିପାରିବାନି। ଧୀରେ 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 ଆମ ଇନ୍ଦ୍ରିୟ ଯେତେବେଳେ ଶୁଦ୍ଧ ହେବ, ଚିତ୍ତ ଶୁଦ୍ଧ ହେବ, ମନ ଶୁଦ୍ଧ ହେବ, ଧୀରେ ଧୀରେ ଆମେ ବୁଝିବା। ନଚେତ୍ ଆମେ ଯେତେବେଳେ ପ୍ରଥମେ ପ୍ରଥମେ ଭକ୍ତି ମାର୍ଗରେ ପାଦ ଦେଇଥିଲେ ଏଇ ଜିନିଷଟା କ'ଣ ବୁଝିପାରୁଥିଲେ ନା, କହୁନାହାନ୍ତି କଥା ଶୁଣିଲା ନା, କିଛି ପଶୁନଥିଲା, ଏପଟେ ପଶୁନି, ସେ ଉପର ଉପରେ ପଳେଇବ, ଗୋଟେ ପହଞ୍ଚିବା ସେ ଉପର ଉପରେ ପଳେଇବ, କିଛି ପଶୁନି ମୁଣ୍ଡରେ। କିନ୍ତୁ ଏଇ ସିଦ୍ଧାନ୍ତ କହନ୍ତୁ ପ୍ରଭୁପାଦ କେତେ ସିଦ୍ଧାନ୍ତ ଲେଖିଛନ୍ତି, ତେଣୁ ମାନେ ଯେହେତୁ ଭକ୍ତି ଯାଜନରେ ଅବହେଳା କରିଥାନ୍ତି ସେମାନଙ୍କର ପତନ ଘଟେ। ଆଉ ସେମାନେ ତ ପ୍ରଶ୍ନ ଆସେ, ସେମାନେ ତ ଜ୍ଞାନ ପାଇଥାନ୍ତି, ବ୍ରହ୍ମ ଜ୍ୟୋତିକୁ ଯେଉଁ ଧ୍ୟାନ କରିଥାନ୍ତି ସେଇଟା ତ ଭଗବାନଙ୍କର ତ ଅଂଶ ନା, ଭଗବାନଙ୍କର ଗୋଟେ ସ୍ୱରୂପ ନା, କ'ଣ ପ୍ରତୀତି ନା, ଭଗବାନଙ୍କର ଯେଉଁ ତିନିଟା ପ୍ରତୀତି ରହିଲା ବ୍ରହ୍ମ ପରମାତ୍ମା ଭଗବାନ ଭଗବାନ ସ୍ୱୟଂ ରହିଲେ, ତ ସେମାନେ ତ କିଛି ଉପଲବ୍ଧି କରିଥାନ୍ତି। ଦେଖନ୍ତୁ ପ୍ରଭୁପାଦ କ'ଣ ଲେଖିଛନ୍ତି, ତାପରେ ପରମ ପୁରୁଷ ଭଗବାନଙ୍କ ସମ୍ବନ୍ଧରେ ଯାହା କିଛି ସାମାନ୍ୟ ଜ୍ଞାନ ସେମାନେ ଆହରଣ କରିଥାନ୍ତି ତାର ଉପଯୁକ୍ତ ବ୍ୟବହାର କରିପାରନ୍ତି ନାହିଁ। ସେମାନେ ଯେଉଁ ଭଗବାନଙ୍କ ବିଷୟରେ କିଛି ଜ୍ଞାନ ଆହରଣ କରିଛନ୍ତି, କ'ଣ ଏଇ ଯେଉଁ ଜ୍ୟୋତି, ଜ୍ୟୋତିଟା ଯେଉଁ ଆହରଣ ଜାଣିଛନ୍ତି ଏଇଟା ଜ୍ୟୋତିଟା ଭଗବାନଙ୍କର ଅଂଶ, ଯାହାକି ସେମାନେ ତାଙ୍କ ହିସାବରେ ଯାହା ବୁଝିଛନ୍ତି, ଯାହା ବି ହେଉ ସେଇଟା ତ ଭଗବାନଙ୍କର ଅଂଶ ନା, ସେ ତ ଜ୍ୟୋତିଟା ତ ଭଗବାନଙ୍କୁ ଆସିଛି ନା, କିନ୍ତୁ ସେଇଟାକୁ ବୁଝିକି ପ୍ରଭୁପାଦ ଲେଖୁଛନ୍ତି ସୁନ୍ଦର। ଦେଖନ୍ତୁ ପରମ ପୁରୁଷ ଭଗବାନଙ୍କ ସମ୍ବନ୍ଧରେ ଯାହା କିଛି ସାମାନ୍ୟ ଜ୍ଞାନ ସେମାନେ ଆହରଣ କରିଥାନ୍ତି ତାର ଉପଯୁକ୍ତ ବ୍ୟବହାର କରିପାରନ୍ତି ନାହିଁ। କ'ଣ ବ୍ୟବହାର କରୁଛନ୍ତି କହୁନାହାନ୍ତି, ଯାଇକି ଜ୍ୟୋତିରେ ଲୀନ ହେବା ପାଇଁ ଚାହୁଁଛନ୍ତି, ଆଉ ବ୍ୟବହାର କ'ଣ କଲେ ସେଇ ଜ୍ଞାନ, ଆନନ୍ଦ ବର୍ଜିତ ହୋଇ ସେମାନେ ଉପଭୋଗ ପାଇଁ ଭୌତିକ ଜଗତକୁ ଖସି ଆସନ୍ତି। ପ୍ରଭୁପାଦ କେତେ କେତେ ଥର ଲେଖିଲେଣି ଦେଖନ୍ତୁ, ଆନନ୍ଦ ଶୂନ୍ୟ, ଆନନ୍ଦ ବର୍ଜିତ, ଆଉ ଦେଖୁନାହାନ୍ତି ଆମେ ଏ ପଏଣ୍ଟରେ ଆଲୋଚନା କରୁଛୁ, ଆନନ୍ଦ ବର୍ଜିତ ହୋଇ ସେମାନେ ଉପଭୋଗ ପାଇଁ ଭୌତିକ ଜଗତକୁ ଖସି ଆସନ୍ତି। ଯିଏ ପ୍ରକୃତରେ ମୁକ୍ତ ତା ପକ୍ଷରେ ଏହା ନିଶ୍ଚିତ ଭାବେ ଏକ ପତନ ଅଟେ। ଯିଏ ମୁକ୍ତ କହୁଛନ୍ତି ମୁକ୍ତ ମୁକ୍ତ ହେଇଗଲୁ, ମୁକ୍ତି ହେଇଯିବୁ, ମୁକ୍ତି ମାନିନ, ସେମାନଙ୍କ ପକ୍ଷରେ ଏଇଟା ହେଉଛି ଗୋଟେ ପତନ, କାହିଁକି ପୁଣି ଫେରିବେ ବା ଜଗତ। ଭକ୍ତମାନେ ଏପରି ଅଧପତନକୁ ନରକ ବାସ ସହିତ ମନେ ସମାନ ମନେ କରନ୍ତି। ଭକ୍ତମାନେ ଏଇଭଳି ଯେଉଁ ଅଧପତନ ଏଇଟା କ'ଣ ନରକ ବାସ ସହିତ ବିଚାର କରନ୍ତି, କ'ଣ ମୁକ୍ତି ପାଇକି ଗଲ, ବ୍ରହ୍ମଚର୍ଯ୍ୟରେ ରହିଲ, ପୁଣି ଫେରି ଆସିଲ, ଆଉ କ'ଣଟା ଲାଭ ହେଲା, କ'ଣ ଲାଭ ହେଇଛି କହୁନାହାନ୍ତି, ଏତେ ସାଧନ କରିଛନ୍ତି ତ ପୁଣି ତ ଫେରି ଆସିଲେ ଜଗତକୁ, ଆଉ ସୁଖ କ'ଣ ହେଉଛି। ତ ଇଏ ହେଲା
ବ୍ରହ୍ମ ସାଯୁଜ୍ୟ, ବ୍ରହ୍ମ ସାଯୁଜ୍ୟଙ୍କ ସ୍ଥିତି ହେଉଛି ଏହା। ଆଚ୍ଛା ଈଶ୍ୱର ସାଯୁଜ୍ୟ, ଈଶ୍ୱର ସାଯୁଜ୍ୟ ସେମାନେ ଆନନ୍ଦ ପାଆନ୍ତି କି ନାହିଁ? ସେମାନଙ୍କର ବି ଆନନ୍ଦ ନାହିଁ, ସେମାନେ ବି ଅଶାନ୍ତ। ଏହି ପଏଣ୍ଟରେ ଆମେ ଆଲୋଚନା କରୁଛେ, କାହିଁକି ସେମାନେ ଅଶାନ୍ତ? ଭକ୍ତି ମୁକ୍ତି ସିଦ୍ଧିକାମୀ ସକଲି ଅଶାନ୍ତ, ମୁକ୍ତିଗାମୀ ଏମାନେ କାହିଁକି ସକଲି ଅଶାନ୍ତ? ଯେଉଁମାନେ ଈଶ୍ୱର ସାଯୁଜ୍ୟ ବି ଚାହାନ୍ତି, ଈଶ୍ୱର ସାଯୁଜ୍ୟ କେଉଁମାନେ ଚାହାନ୍ତି? ପ୍ରଭୁ ଲେଖିଛନ୍ତି, ପୁରା ସମାନ ବୁଝେଇଛନ୍ତି। ପାତଞ୍ଜଳି ଯୋଗ ପଦ୍ଧତି ଅନୁସରଣ କରୁଥିବା ଲୋକମାନେ ପ୍ରକୃତରେ ପରମପୁରୁଷ ଭଗବାନଙ୍କ ଅଙ୍ଗରେ ଲୀନ ହେବାକୁ ଚାହାନ୍ତି, ଏ ହେଲା ଈଶ୍ୱର ସାଯୁଜ୍ୟ। ଏମାନେ ତ ବ୍ରହ୍ମ ସାଯୁଜ୍ୟ ବାଲା କ'ଣ, ବ୍ରହ୍ମ ଜ୍ୟୋତିରେ ଯାଇକି ଲୀନ ହେବା ପାଇଁ ଚାହିଁବେ। କିନ୍ତୁ ଯେଉଁମାନେ ଈଶ୍ୱର ସାଯୁଜ୍ୟ ଚାହାନ୍ତି, ପାତଞ୍ଜଳି ଯୋଗ ପଦ୍ଧତି ଯେଉଁମାନେ ଅନୁସରଣ କରନ୍ତି, ଦେଖନ୍ତୁ ଏଇଭଳି ସଂସ୍ଥା ଜଗତରେ ଅଛନ୍ତି, ଅଛନ୍ତି କି ନାହିଁ? ବ୍ରହ୍ମ ସାଯୁଜ୍ୟ ପାଇବା ଭଳି ସଂସ୍ଥା ଅଛନ୍ତି, ସେମାନଙ୍କ ପ୍ରିଚିଙ୍ଗ ହେଉଛି ସେୟା। ଈଶ୍ୱର ସାଯୁଜ୍ୟ ପାଇବା ଭଳି ସଂସ୍ଥା ବି ଅଛନ୍ତି, ସାଧାରଣ ସେମାନେ କରୁଛନ୍ତି, ସେମାନଙ୍କ ପ୍ରିଚିଙ୍ଗ ହେଲା ସେୟା। କିନ୍ତୁ ସୁଖଟା ଅଛି କି ସେଠି, ବିଚାର କରନ୍ତୁ। ଚୈତନ୍ୟ ମହାପ୍ରଭୁ ସାର ବସ୍ତୁକୁ ଲେଖିଲେ 8ଟା ଶ୍ଳୋକ, ଆନନ୍ଦଟା ଅଛି ଭକ୍ତିରେ। ଭକ୍ତି ସୁଖ ବା କେଉଁଠୁ ଆଣିଛନ୍ତି ସେ ସୁଖଟାକୁ? ଦେଖୁନାହାନ୍ତି ଗୋଲକଧାମ ଋଣା ହେଇଛି ସେ ପ୍ରେମକୁ, ନାମରେ ପ୍ରେମଟାକୁ ନେଇକି ଆସିଛନ୍ତି ମହାପ୍ରଭୁ, ଗୋଲକଧାମରୁ ଆଣିଛନ୍ତି, ଗୋଲକର ପ୍ରେମ ଧନ। ତେଣୁ ପାତଞ୍ଜଳି ଯୋଗ ପଦ୍ଧତି ଅନୁସରଣ କରୁଥିବା ଲୋକମାନେ ପ୍ରକୃତରେ ପରମପୁରୁଷ ଭଗବାନଙ୍କ ଅଙ୍ଗରେ ଲୀନ ହେବାକୁ ଚାହାନ୍ତି, ଭଗବାନଙ୍କର ଅଙ୍ଗରେ ଲୀନ ହେବା ପାଇଁ ଚାହିଁଲେ। ଆଚ୍ଛା ତାହେଲେ ଅଶାନ୍ତ କାହିଁକି କୁହାଗଲା? ଅଶାନ୍ତ ଏଥିପାଇଁ, ଦେଖନ୍ତୁ ଏହା ସୂଚିତ କରେ ଯେ, ପ୍ରଭୁ ଲେଖିଲେ କେତେ ସ୍ପଷ୍ଟ, ଏଇ ପର୍ବଟା ସମସ୍ତେ ପଢ଼ି ନେବେ। ଏଇଟା ହେଉଛି ଷଷ୍ଠ ଅଧ୍ୟାୟ, ଷଷ୍ଠ ପରିଚ୍ଛେଦ, ମଧ୍ୟଲୀଳାର ଷଷ୍ଠ ପରିଚ୍ଛେଦ। ଷଷ୍ଠ ପରିଚ୍ଛେଦର ଇଏ ହେଉଛି 268 ପୟା, 268 269 ପୟା କହିଦେଉଛି, ଆପଣ ପଢ଼ନ୍ତୁ। ପ୍ରଭା ସ୍ପଷ୍ଟ ଲେଖିଛନ୍ତି, କ'ଣ କହୁଛନ୍ତି ପ୍ରଭା ଦେଖନ୍ତୁ ସେଠାରେ। ଏହା ସୂଚିତ କରେ ଯେ ଭଗବାନଙ୍କ ସମ୍ବନ୍ଧରେ ସେମାନଙ୍କର ଜ୍ଞାନ ଥିଲେ ମଧ୍ୟ ସେମାନେ ତାଙ୍କର ସେବାରେ ନିଯୁକ୍ତ ହେବାକୁ ଚାହାନ୍ତି ନାହିଁ। ବୁଝିପାରିଲେ ରାଧାନନ୍ଦ ପ୍ରଭୁ ଆପଣଙ୍କ ପ୍ରଶ୍ନର ଉତ୍ତର ପାଇଲେ ତ? ପ୍ରଭା ଲେଖିଛନ୍ତି ଭଗବାନଙ୍କ ସମ୍ବନ୍ଧରେ ସେମାନଙ୍କର ଜ୍ଞାନ ଥିଲେ ମଧ୍ୟ ଯେଉଁମାନେ ସାଯୁଜ୍ୟ ମୁକ୍ତି, ଈଶ୍ୱର ସାଯୁଜ୍ୟ ଚାହାନ୍ତି, ବା ଅଲଗା ମୁକ୍ତି ଯେଉଁମାନେ ବି ଚାହାନ୍ତି, ଏଇଠୁ ବୁଝିନେବେ, ଅଲଗା ମୁକ୍ତି ବି ଯେଉଁମାନେ ଚାହାନ୍ତି, ସାରୁପ୍ୟ ସାମୀପ୍ୟ ଷାଷ୍ଠୀ ସାଲୋକ୍ୟ ଯାହା ବି ଚାହାନ୍ତି, ସେମାନଙ୍କ ଭଗବାନଙ୍କ ସମ୍ବନ୍ଧରେ ଜ୍ଞାନ ଅଛି। ଜ୍ଞାନ ଅଛି ବୋଲି ସେମାନେ ବୈକୁଣ୍ଠକୁ ଯିବା ପାଇଁ ଚାହାନ୍ତି ନା? ବ୍ରହ୍ମରେ ଲୀନ ନହିଁ ବୈକୁଣ୍ଠକୁ ଯିବା ପାଇଁ ଚାହାନ୍ତି। କିନ୍ତୁ ଦେଖନ୍ତୁ ଏହା ସୂଚିତ କରେ ଯେ ଭଗବାନଙ୍କ ସମ୍ବନ୍ଧରେ ସେମାନଙ୍କର ଜ୍ଞାନ ଥିଲେ ମଧ୍ୟ ସେମାନେ ତାଙ୍କର ସେବାରେ ନିଯୁକ୍ତ ହେବାକୁ ଚାହାନ୍ତି ନାହିଁ, ତାଙ୍କର ସେବାରେ ନିଯୁକ୍ତ ହେବା ପାଇଁ ଚାହାନ୍ତି। ଆଉ ଭଗବାନଙ୍କ ସେବାରେ ଯଦି ନିଯୁକ୍ତ ନ ହେବ, ଜୀବ ଆନନ୍ଦ ପାଇବ କେମିତି କୁହ? ସେଇଥିପାଇଁ କୁହାଗଲା ଭକ୍ତି ମୁକ୍ତି ସିଦ୍ଧି କାମୀ ସକଲି ଅଶାନ୍ତ। କୃଷ୍ଣ ଭକ୍ତ ନିଷ୍କାମ, କୃଷ୍ଣ ଭକ୍ତ କ'ଣ କରେ? ଭଗବାନଙ୍କ ସେବାରେ ଲାଗେ, ନିଜର କିଛି ବାସନା ନା, ଏମାନେ ନିଜର ବାସନା ରହିଲା ନା, ଯିଏ ସାମୀପ୍ୟ ମୁକ୍ତି ବି ଚାହୁଁଛି, ସାରୁପ୍ୟ ମୁକ୍ତି ବି ଚାହୁଁଛି, ବାସନା ରହିଲା। ଆଉ ଭଗବାନଙ୍କ ସେବା, ଭଗବାନଙ୍କୁ ଉପଲବ୍ଧି କରିଛନ୍ତି ସେମାନେ, ସେ ଏଇ କ'ଣ ଟୀକାଟାକୁ ଆମେ ସେଦିନ ଶୁଣିଥିଲେ ନା, ଜ୍ଞାନ ପୁଣି ଦୁଇ ପ୍ରକାର ଯେଉଁ କିଶୋର ଚକ ଠାକୁର ଟୀକା କରିଥିଲେ, ଯେଉଁମାନେ ପ୍ରଭୁପାଦ ଭାରତରେ ଲେଖିଛନ୍ତି। ତେଣୁ ଏ କ'ଣ ଜ୍ଞାନ କହୁଛି, ଭକ୍ତି ମୁକ୍ତି ସିଦ୍ଧିକାମୀ ସକଲି ଅଶାନ୍ତ। କୃଷ୍ଣ ଭକ୍ତ ନିଷ୍କାମ ଅତେବ ଶାନ୍ତ। ଆଚ୍ଛା ପୁଣି ଗୋଟେ ପ୍ରଶ୍ନ ଆସିପାରେ, ଯଦି ଦୁଃଖ ନିବୃତ୍ତି ନିମିତ୍ତ ସାଧନରେ ପ୍ରବୃତ୍ତ ନାହିଁ କି, ଯେଉଁ ଜ୍ଞାନୀମାନେ ବ୍ରହ୍ମପଦରେ ମିଶିବା ପାଇଁ ଯଦି ସାଧନ କରନ୍ତି, ସେମାନେ ବ୍ରହ୍ମତ୍ୱ ଲାଭ ପାଇଁ ଯଦି ସାଧନରେ ପ୍ରବୃତ୍ତ ହୁଅନ୍ତି, ଆମେ ଶୁଣିଥିଲେ ନା ଦୁଃଖ ନିବୃତ୍ତି ପାଇଁ ପ୍ରୟାସ ନ କରି ଖାଲି ବ୍ରହ୍ମରେ ଯଦି ଲୀନ କରନ୍ତି, ତେବେ ବି ସେୟା କ'ଣ ନା କାମନା ରହିଲା, କିଛି ଗୋଟେ ପାଇବାର କାମନା ରହିଲା, ବ୍ରହ୍ମତ୍ୱ ଲାଭର ଯେଉଁ ଗୌରବ ସେ କାମନାଟା ରହିଲା, ତେଣୁ ସେମାନେ ଶାନ୍ତି ପାଆନ୍ତି ନାହିଁ, ଅଶାନ୍ତ। ତେଣୁ ଭକ୍ତି ହେଉ ମୁକ୍ତି ହେଉ ସିଦ୍ଧିକାମୀ ସମସ୍ତେ ଅଶାନ୍ତ, କେହି ବି ଶାନ୍ତି ପାଆନ୍ତି ନାହିଁ। ତେଣୁ ଜୀବ ଯେତେବେଳେ ପର୍ଯ୍ୟନ୍ତ ଭଗବାନ ଶ୍ରୀକୃଷ୍ଣଙ୍କ ସେବାରେ ନିଯୁକ୍ତ ନ ହେଇଛି, ତାହାର ମନ ତାର ଚିତ୍ତବୃତ୍ତି ନିଶ୍ଚିତ ଚଞ୍ଚଳ ହିଁ ରହିବ। ସେ କଥା ଲେଖାଇଛନ୍ତି,
ଗୋଟେ ଟିକରଟେ ମାଣିଛି, ଯେପର୍ଯ୍ୟନ୍ତ ଏକ ନିତ୍ୟ ଅଚଞ୍ଚଳ ଏବଂ ଅନନ୍ତ ବୈଚିତ୍ରମୟ ଆନନ୍ଦର ସନ୍ଧାନ ଜୀବ ପାଏ ନାହିଁ, ଯେପର୍ଯ୍ୟନ୍ତ ସେହି ଆନନ୍ଦରେ ଚିତ୍ତର ନିବିଡ଼ ଆବିଷ୍ଟତା ନ ଜନ୍ମେ, ସେ ପର୍ଯ୍ୟନ୍ତ ଚିତ୍ତର ଚଞ୍ଚଳତାର ନିବୃତ୍ତି ସମ୍ଭବ ନୁହେଁ। ସେ ପର୍ଯ୍ୟନ୍ତ ତାର ଚିତ୍ତର ଚଞ୍ଚଳତା ବନ୍ଦ ହେବନି। ଆଉ ଚିତ୍ତ ଯଦି ଚଞ୍ଚଳ ହେଉଛି, ଆନନ୍ଦ କେମିତି ପାଇବ, ଶାନ୍ତି କେମିତି ପାଇବ, ସେ ତ ଅଶାନ୍ତ ସେଥିପାଇଁ ଗାଁ। ତାହେଲେ ଏଇ ଯେଉଁ ସ୍ଥିତିଟା କେତେବେଳେ ଆସିବ, ସେ ଆନନ୍ଦ କେବଳ ମିଳେ ଭକ୍ତିରେ, କେବଳ ଭକ୍ତିରେ ଲୀଳାର ଆସ୍ୱାଦନରେ ସେ ଆନନ୍ଦଟା ମିଳେ। ସେଇଥିପାଇଁ କହିଲା କୃଷ୍ଣ ଭକ୍ତ ନିଷ୍କାମ ଅତୈବ ଶାନ୍ତ। ଏ ଭକ୍ତି ସୁଖର ଆସ୍ୱାଦନ, ଲୀଳାରସ ଆସ୍ୱାଦନ ଯେଉଁ କ'ଣ, ସେ ଯେଉଁ ସୁଖ ବ୍ରହ୍ମାନନ୍ଦ ସୁଖ ପ୍ରାପ୍ତ, ଯେଉଁ ଜୀବ ଯେଉଁ ବ୍ରହ୍ମାନନ୍ଦ ସୁଖ ଚାହେଁ, ତା ତୁଳନାରେ ଇଏ ହେଉଛି ବହୁତ ଗୁଣର ଅର୍ଥିକା। ପ୍ରମାଣ କ'ଣ ଦେଖନ୍ତୁ, ଚୈତନ୍ୟ ଯଦି ଆବଶ୍ୟକତା ଲେଖା ହେଇଛ, ମଧୁଲୀଳା ସପ୍ତଦଶ ପରିଚ୍ଛେଦ 137। ବ୍ରହ୍ମାନନ୍ଦ ହୈତେ ପୂର୍ଣ୍ଣା ନନ୍ଦଲୀଳା ରସ, ବ୍ରହ୍ମାନନ୍ଦ ହୈତେ ପୂର୍ଣ୍ଣା ନନ୍ଦଲୀଳା ରସ, ବ୍ରହ୍ମଜ୍ଞାନୀ ଆକର୍ଷିଆ କରେ ଆତ୍ମରସ, ବ୍ରହ୍ମଜ୍ଞାନୀ ଆକର୍ଷିଆ କରେ ଆତ୍ମରସ। ଦେଖନ୍ତୁ, ବ୍ରହ୍ମାନନ୍ଦ ସୁଖଠୁ କୃଷ୍ଣାନନ୍ଦ ସୁଖ, ଯାହାକୁ ଏଠି କହୁଛନ୍ତି ପୂର୍ଣ୍ଣାନନ୍ଦ ଦେବାନନ୍ଦ, ବ୍ରହ୍ମାନନ୍ଦ ହୋଇତେ ପୂର୍ଣ୍ଣାନନ୍ଦ ଲୀଳା ରସ, ବ୍ରହ୍ମଜ୍ଞାନୀ ଆକର୍ଷିଆ କରେ ଆତ୍ମବଶ। ବ୍ରହ୍ମାନନ୍ଦ ସୁଖଠୁ ପୂର୍ଣ୍ଣାନନ୍ଦ ସୁଖ, କୃଷ୍ଣାନନ୍ଦ ପ୍ରେମାନନ୍ଦ ସୁଖ ତତ ଅଧିକ, କେତେ ଅଧିକ ତା ତୁଳନା କରାଯାଇପାରିବ। ସେଥି ବ୍ରହ୍ମଜ୍ଞାନୀକୁ ମଧ୍ୟ ସେ ପୂର୍ଣ୍ଣାନନ୍ଦ ସୁଖ ଆକର୍ଷଣ କରେ, ଯେ ଦିବ୍ୟ ସୁଖ ଦିବ୍ୟ ଆନନ୍ଦ ବ୍ରହ୍ମଜ୍ଞାନୀକୁ ମଧ୍ୟ ଆକର୍ଷଣ କରେ। ସେ ବ୍ରହ୍ମଜ୍ଞାନୀମାନେ ଯେତେବେଳେ ଉପଲବ୍ଧି କରନ୍ତି, ସେମାନେ ସେ ବ୍ରହ୍ମଜ୍ଞାନୀକୁ ମଧ୍ୟ ସେମାନେ କ'ଣ କରନ୍ତି, ସେ ଯେଉଁ ବ୍ରହ୍ମସୁଖ ବ୍ରହ୍ମସୁଖକୁ ମଧ୍ୟ ସେମାନେ ଧିକାର କରନ୍ତି। ଯଦିଓ ବ୍ରହ୍ମାନନ୍ଦ ସୁଖକୁ ଭାଗବତରେ ବହୁ ଜାଗାରେ ଅଛନ୍ତି, ବ୍ରହ୍ମାନନ୍ଦ ସୁଖ କଥା ବର୍ଣ୍ଣନା କରାଯାଇଛନ୍ତି, କିନ୍ତୁ ଯେତେବେଳେ କୃଷ୍ଣାନନ୍ଦର ସୂଚନା ପ୍ରାପ୍ତ ହୁଅନ୍ତି ଯିବ, ତାହେଲେ ବ୍ରହ୍ମାନନ୍ଦ ସୁଖ ପାଇଥାଏ ଯିବମାନେ, ସେମାନେ ବ୍ରହ୍ମାନନ୍ଦକୁ ମଧ୍ୟ ଧିକାର କରନ୍ତି। ପ୍ରମାଣ କ'ଣ, ପ୍ରମାଣ ଅଛି, ଏଇଥିରୁ ପ୍ରମାଣିତ କ'ଣ ହେଉଛି ନା, ବ୍ରହ୍ମଜ୍ଞାନୀ ବ୍ରହ୍ମାନନ୍ଦରେ ସେତେ ପର୍ଯ୍ୟନ୍ତ ହୁଏତ ସ୍ଥିର ରହିପାରନ୍ତି, ଯେ ପର୍ଯ୍ୟନ୍ତ ଅଖିଳ ରସାମୃତ ସିନ୍ଧୁ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ରଙ୍କର ରୂପ ଗୁଣ ଲୀଳାର କଥା ଶ୍ରବଣ କରିନାହାନ୍ତି, ଆସ୍ୱାଦନ କରିନାହାନ୍ତି, ସେତେଦିନ ପର୍ଯ୍ୟନ୍ତ ହୁଏତ ବ୍ରହ୍ମଲୋକ ରହିବା ପାଇଁ ଇଚ୍ଛା କରିପାରେ, ବ୍ରହ୍ମଲୋକ ବ୍ରହ୍ମଖ ଜ୍ୟୋତି ସେଠି ରହିବା ପାଇଁ ସେ ଇଚ୍ଛା କରିପାରନ୍ତି, ଯେତେଦିନ ପର୍ଯ୍ୟନ୍ତ ଶୁଣିନାହାନ୍ତି ଭଗବାନଙ୍କର ଭକ୍ତି ସୁଖକୁ ଆସ୍ୱାଦନ କରିନାହାନ୍ତି, ସେ ସୁଯୋଗ ପାଇନାହାନ୍ତି, ସେତେଦିନ ପର୍ଯ୍ୟନ୍ତ ରହିପାରନ୍ତି, ଚିତ୍ରଟା ତାଙ୍କୁ ସେଇଠି ରହିପାରେ। ପ୍ରମାଣ ପ୍ରମାଣ ଦେଖୁଛନ୍ତି, ପ୍ରମାଣ ଚୈତନ୍ୟ ଚୈତ ତ ମଧୁଲୀଳା 24 ପରିଚ୍ଛେଦରେ 113 ପାୟାର ଏ କଥା ଅଛି, ଜନ୍ମ ହୈତେ ସୁକସନ କାରି ବ୍ରହ୍ମମୟ, ଜନ୍ମ ହୈତେ ସୁକସନ କାରି ବ୍ରହ୍ମମୟ, କୃଷ୍ଣ ଗୁଣା କୃଷ୍ଣ ହୟା କୃଷ୍ଣରେ ଭଜୟ, କୃଷ୍ଣ ଗୁଣା କୃଷ୍ଣ ହୟା କୃଷ୍ଣରେ ଭଜୟ। ଜନ୍ମ ହୋଇତେ ସୁଖ ସନକାଦି ବ୍ରହ୍ମମୟ, ଜନ୍ମରୁ ଦେଖୁନାହାନ୍ତି ଏମାନେ ସବୁ ବ୍ରହ୍ମଜ୍ଞାନୀ ଥିଲେ ନା, ସୁଖଦେବ ବ୍ରହ୍ମଜ୍ଞାନୀ ଥିଲେ ନା, ଜନ୍ମ ହୋଇତେ ସୁଖ ସନକାଦି ବ୍ରହ୍ମମୟ କୃଷ୍ଣ ଗୁଣାକୃଷ୍ଣ ହୟା କୃଷ୍ଣରେ ଭଜୟ। ଦେଖନ୍ତୁ, ବ୍ରହ୍ମଜ୍ଞାନୀଙ୍କର ବ୍ରହ୍ମଜ୍ଞାନ କ'ଣ, ସେ ବ୍ରହ୍ମଧ୍ୟାନ କଥା ଭାଙ୍ଗିବ, ସେ ତାକୁ ବୁଝିପାରିଲେ ଏଇଟା ହେଉଛି ତୁଚ୍ଛ, ଏଇଟା ହେଉଛି ନିମ୍ନ ସୁଖ, ଏହା କିଛି ନୁହଁ, ମୂଲ୍ୟ କିଛି ନାହିଁ, ଯେତେଦିନ ପର୍ଯ୍ୟନ୍ତ ଉନ୍ନତ ରସ ପାଇନାହାନ୍ତି। କୃଷ୍ଣ ଗୁଣାକୃଷ୍ଣ ହୟା କୃଷ୍ଣରେ ଭଜୟ, କୃଷ୍ଣ ଗୁଣାକୃଷ୍ଣ ହେଲେ ସୁଖଦେବ ଗୋସ୍ୱାମୀ କେମିତି କୃଷ୍ଣ ଗୁଣ ପ୍ରତି ଆକୃଷ୍ଟ ହୋଇଥିଲେ,
କାରଣ ବ୍ୟାସଦେବ ବ୍ୟାସଦେବ ତ ସରଚନା କରିଛନ୍ତି ଭାଗବତ ପ୍ରଥମ ସ୍କନ୍ଦରେ ସେ କଥା ନାହିଁ ନା ବ୍ୟାସଦେବ ବ୍ୟାସଦେବଙ୍କ ନାମ ବ୍ୟାସ କାହିଁକି ହେଲା କାରଣ ବେଦ ଥିଲା ଗୋଟେ ବେଦକୁ ବ୍ୟାସଦେବ କ'ଣ କଲେ ବିସ୍ତାର ଭାବେ ତାକୁ ବିବାହ କରିଦେଲେ ଚାରି ବିବାହ କରିଦେଲେ ସବୁ ବିବାହ କରିଦେଲେ ସେଥିପାଇଁ ବେଦ ବ୍ୟାସ ବେଦକୁ ସେ ବ୍ୟାସ କରିଦେଲେ ରୂପ ସାମ ଯଜୁ ଅଥର୍ବ ପ୍ରତି ବେଦର ଆଚାର୍ଯ୍ୟ ପଦରେ ଜଣ ଜଣ ବ୍ୟକ୍ତିଙ୍କୁ ସିଏ ଅଧିଷ୍ଠିତ କରେଇଲେ ରୂପ ବେଦର ତାହାକୁ ଦେଲେ ଦାୟିତ୍ୱ ପୈଳୀ ଋଷି ସାମ ବେଦର ଜୈମିନୀ ଋଷି ଯଜୁ ବେଦର ବୈଷମ୍ପାୟନ ଋଷି ଏବଂ ଅଥର୍ବ ବେଦର ଅଙ୍ଗିରା ଋଷି ବା ସୁମନ୍ତ ଋଷି ଏବଂ ପୁରାଣ ଇତିହାସ ଏହାର ଦାୟିତ୍ୱରେ କାହାକୁ ଦେଲେ ବ୍ରହ୍ମହର୍ଷଣ ଏଇ କ'ଣ ମହାନ ମହାନ ଆତ୍ମାମାନଙ୍କୁ ଏମାନଙ୍କ କ'ଣ ଏଇ ଶାସ୍ତ୍ର ସବୁ ଦାୟିତ୍ୱ ଦେଇଦେଲେ ବା ଏମାନେ ଏଇ କ'ଣ ଆଚାର୍ଯ୍ୟ ପଦରେ ତାଙ୍କୁ ଅଧିଷ୍ଠିତ କରେଇଲେ କିନ୍ତୁ ସର୍ବଶେଷ ରଚନା ଆମେ ଜାଣନ୍ତି ବ୍ୟାସଦେବଙ୍କର ଅନବଦ୍ୟ ରଚନା ହେଉଛି କ'ଣ ଶ୍ରୀମଦ୍ ଭାଗବତମ୍ ଭାଗବତମ୍ ରଚନା କରିସାରିଲା ପରେ ବ୍ୟାସଦେବ ବିଚାର କରୁଛନ୍ତି ଭାଗବତମ୍ କାହାକୁ ଦେବି ଭାଗବତମ୍ କାହାକୁ ଦେବି ବିଚାର କରୁଛନ୍ତି ତେଣୁ ଭାଗବତମ୍ଙ୍କୁ ଦେବା ପାଇଁ କ'ଣ ତା ପାଖରେ କ'ଣ ଶିଷ୍ୟ କିଏ ନଥିଲେ ନା ଥିଲେ କିନ୍ତୁ ସେ ଶିଷ୍ୟମାନଙ୍କର ଅଯୋଗ୍ୟତାକୁ ସେ ଉପଲବ୍ଧି କରିପାରୁଥିଲେ ବୋଲେ ଭାଗବତମ୍ଙ୍କୁ ଧାରଣ କଲା ଭଳି ଯୋଗ୍ୟତା ମାନଙ୍କର କାହାର ନାହିଁ ସେଥିପାଇଁ ଭାଗବତମ୍ଙ୍କୁ ଧାରଣ କରିବ କିଏ ବ୍ୟାସଦେବ ପୁଣି ତପସ୍ୟା କଲେ ତପସ୍ୟା ବ୍ୟାସଦେବଙ୍କର ତପସ୍ୟା ଲବ୍ଧ ପୁତ୍ର ହେଉଛନ୍ତି ସୁଖଦେବ ଗୋସ୍ୱାମୀ ତପସ୍ୟାଲବ୍ଧ ପୁତ୍ର ହେଲେ ସୁଖଦେବ ଗୋସ୍ୱାମୀ କିନ୍ତୁ ସୁଖଦେବ ଗୋସ୍ୱାମୀ ଯେତେବେଳେ ପ୍ରକଟ ହେଲେ ପ୍ରକଟ ହେବ ସିଏ ତ ସେ ଲୀଳା ତ ସମସ୍ତେ ଜାଣିଛନ୍ତି 16 ବର୍ଷର ହେଇଗଲେ ପ୍ରକଟ ହେଉ ବ୍ରହ୍ମ ଧ୍ୟାନ କରୁଛନ୍ତି ଜଗତ ମିଥ୍ୟା ବ୍ରହ୍ମ ସତ୍ୟ ସଗତ ମିଥ୍ୟା ଏଇ ବିଚାର ଥିଲା ସୁଖଦେବ ଗୋସ୍ୱାମୀଙ୍କର ଛାଡ଼ି ଚାଲିଗଲେ ପୁଣି ଆସୁନଥିଲେ କ'ଣ କହିଲେ ମୁଁ ଜଗତକୁ ଯିବିନି କାହିଁକି ଜଗତ ହେଉଛି ମାୟାମୟ ବ୍ରହ୍ମ ହେଉଛନ୍ତି ସତ୍ୟ ଜଗତ ମିଥ୍ୟା ଜଗତ ମାୟାମୟ ମୁଁ ଗଲାମାନେ ମୋତେ ମାୟା ଲାଗିଛି ତେଣୁ ମାୟାମୁକ୍ତ ପୁରୁଷ ଯଦି କେହି ମୋତେ ଆହ୍ୱାନ କରିବେ ତାହେଲେ ମୁଁ ଯିବି ଭଗବାନ ଶ୍ରୀକୃଷ୍ଣ ଯାଇକି ଆହ୍ୱାନ କରିଥିଲେ ସେ ଆସିଥିଲେ ପ୍ରକଟ ହେଲେ କିନ୍ତୁ ପ୍ରକଟ ହେବୁ ପୁଣି ଚାଲ ଦୌଡ଼ିଲେ ସୁଖଦେବ ସାଇଁ ଚିନ୍ତାରେ ପଡ଼ିଲେ କିରେ ମୁଁ ତ ସରି ବ୍ୟାସଦେବ ବ୍ୟାସଦେବ ଚିନ୍ତାରେ ପଡ଼ିଲେ କିରେ ମୁଁ ତ ଗୋଟେ ଉପଯୁକ୍ତ ପୁତ୍ର ପ୍ରାପ୍ତ ହେବି ସେଥିପାଇଁ ତପସ୍ୟା କରିକି ପୁତ୍ର ପ୍ରାପ୍ତ ହେବା ଇଚ୍ଛାରେ ତପସ୍ୟା କରିଥିଲି ଭାଗବତମ୍ ତାକୁ ଶୁଣେଇବି ଭାଗବତମ୍ର ଆଚାର୍ଯ୍ୟ କରେଇବି କିନ୍ତୁ ଇଏ କ'ଣ ବ୍ରହ୍ମକୁ ଧ୍ୟାନ କରି କ'ଣ ଚାଲିଗଲା ସୁଖଦେବ ସାଇଁ ଚିନ୍ତାରେ ପଡ଼ିଲେ ସୁଖଦେବ ବ୍ୟାସଦେବ ବ୍ୟାସଦେବ ଚିନ୍ତାରେ ପଡ଼ିଲେ ବ୍ୟାସଦେବ ସୁଖଦେବ ସାଇଁକୁ ଫେରାଇବା ପାଇଁ ବିଚାର କରୁଛନ୍ତି ସେଠୁ କେମିତି ଫେରାଇଲେ ପଠେଇଲେ ଶିଷ୍ୟକୁ ଯାହା ତୁମକୁ ଡାକିବ ସିଏ କ'ଣ ଆସିବେ ସେ ଆସିବେ ତୁମେ ଯାଅ ତାଙ୍କ ପାଖରେ ଏଇ ଭଗବାନଙ୍କ ଲୀଳା ଭଗବାନଙ୍କର ଗୁଣ ଏଟାକୁ କୀର୍ତ୍ତନ କରିବ ଆମେ ସେ କଥା ଶୁଣୁଥିଲେ ଯେତେ ଦିନ ପର୍ଯ୍ୟନ୍ତ ଭଗବାନଙ୍କର ଗୁଣ ଲୀଳା ରୂପ ଗୁଣ ଲୀଳା ଆଦିର ଶ୍ରବଣ କରିନାହାନ୍ତି ତା'ର ଆସ୍ୱାଦନ କରିନାହାନ୍ତି ସେତେଦିନ ପର୍ଯ୍ୟନ୍ତ ବ୍ରହ୍ମ ଧ୍ୟାନ କରୁଥିବା ଜୀବମାନଙ୍କର ଧ୍ୟାନଟା ଭାଙ୍ଗେ ନା ସେ ବ୍ରହ୍ମ ସୁଖକୁ ସୁଖ ବୋଲି ହିଁ ବିଚାର କର ଆଶୁକ ଦେବ ସେ ଦୌଡ଼ି ପଳି ଯାଉଛନ୍ତି ବ୍ୟାସଦେବଙ୍କର ଶିଷ୍ୟମାନେ ଗଲେ ଯାଇକି ଗୁଣଗାନ କଲେ କ'ଣ ଗାନ କରିଥିଲେ 2 ଶ୍ଳୋକ 2 ଶ୍ଳୋକ ଗାନ କରିଥିଲେ ନା ଓହୋମ କିଜଂ ସ୍ତନ କାଳ ପୁଟଂ ଜିହାଂ ସୟା ପାୟ ସାଧ୍ୱି ଲେଭେ ଗତି ଧାର୍ଯ୍ୟୋଚିତ ତଦନ୍ୟଂ କମ୍ବା ଦୟାଳୁ ଶରଣଂ ବ୍ରଜେମ ଶୁଣିଲେ ସୁଖଦେବ ସାଇଁ ବିଚାର କରିକିରି କ'ଣ ବର୍ଣ୍ଣନା କରୁଛନ୍ତି କମ୍ବା ଦୟାଳୁ ଶରଣଂ ବ୍ରଜେମ ତାଙ୍କ ଭଳି ଆଉ କିଏ ଦୟାଳୁ ଅଛି ଯିଏ ମାତୃ ଧାରଣ କରିକି ସ୍ତନ୍ୟରେ ବିଷ ନେଇକି ଆସିକି ସ୍ତନ୍ୟପାନ କରିବା ପାଇଁ ଆସିଥିଲା କିନ୍ତୁ ହୃଦୟ ହେଉଛି କୁଟିଳ ମାରିବା ପାଇଁ ଆସିଥିଲା କିନ୍ତୁ ଭଗବାନ ତାଙ୍କୁ ଧାତୃଚିତ ଗତି ମାଆ ଭଳି ଗତି ଦେଇଦେଲେ ତାଙ୍କ ଭଳି ଦୟାଳୁ କି ଅଛି ଆରେ ବ୍ରହ୍ମରତି ଏଇଟା ନାହିଁ ବ୍ରହ୍ମରତି ଏଇ ସୁଖ ନାହିଁ ସୁଖଦେବରେ ଟିକିଏ ମନ ପରିବର୍ତ୍ତନ ହେଲା ବ୍ରହ୍ମର ତ କିଛି ବି ସୁଖ ତ ନାହିଁ ଆଉ ବ୍ରହ୍ମଜ୍ଞାନୀମାନେ ଯେଉଁ ଧ୍ୟାନ କରୁଛନ୍ତି କ'ଣ ସୁଖ ପାଇବେ କହୁନାହାନ୍ତି ଭଗବାନଙ୍କ ଲୀଳା କଥା ଭଗବାନଙ୍କର ଲୀଳା ଗୁଣ ଚରି ତାକୁ ଶ୍ରବଣ କରିକି ଭକ୍ତ ଯେତିକି ସୁଖ ପାଆନ୍ତି କ'ଣ ବ୍ରହ୍ମଜ୍ଞାନୀ ଖାଲି ଗୋଟେ ଜ୍ୟୋତିକୁ ଦେଖିକି ଧ୍ୟାନ କରି ସେ ଆନନ୍ଦ ପାଉଥିବେ ନା କ'ଣ ସେଥିରେ ଭେରିଏସନ୍ ଅଛି ନା କ'ଣ କିଛି ଭେରାଇଟି ସ୍ୱାଦ କିଛି ଅଛି କିଛି ତ ସ୍ୱାଦ ନାହିଁ ସେ ଗୋଟେ ବିନ୍ଦୁକୁ କେତେ ସମୟ ଚାହିଁବେ ଚାହିଁବେ କ'ଣ ଆନନ୍ଦ କ'ଣ ପାଇବେ କହୁନାହାନ୍ତି ମନଟା ସ୍ଥିର ହୋଇପାରେ କିଛି ସମୟ ପାଇଁ
কিন্তু মন সব সময় স্থির হবনি, মনটা ভগবান পাখে নহলে স্থির হবনি, যখন ভগবান সেবা নহলে স্থির হবনি, তা জবরদস্তি কেতে স্থির করব, আনন্দ কম পাইবি, সে আনন্দ পাইপারি। তেমন সুখদেব গোস্বাঙ্কর মন টিকি বদলা, বিচার কথা ইয়ে কাহ কথা কৌশল এইভাবে দয়ালু কংবা দয়ালু শরণ ব্রজ তা দয়ালু কি অছি এভাবে কি দয়ালু অছি যাহা শরণ আমি যা পুনে আউ গোটে শ্লোক কহিলেন বরাবিড়ং নটবর বপু কন্যো কন্নিকারং বিভ্রদ্মাস কনক কপিসং বৈজন্তীং চ বাণম রন্ধ্রার বেণুরধর সুদয়া পুরয়ন গোপ বৃন্দে বৃন্দারণ্যং সবদরমণং প্রাপি সদ্গীত কীর্তি। কিয়ে সিয়ে সিয়ে হচ্ছে ইয়ে বরাবিড়ং নটবর বপু কন্যো কন্নিকারং, নটবর বপু যাহার সিয়ে এভাবে দয়াড়ু কর্ণয় কন্যিকার, এ কর্ণয় কন্যিকার ইয়ে বহুত সুন্দর ব্যাখ্যা, এটা তো আমার ব্যাখ্যার আবশ্যক না বর্তমান কেবল সুখদেব গোস্বামী এটা শুনলে ভগবানকর দুইটি বিষয় সে শ্রবণ কলে, গোটে হচ্ছে গুণর বর্ণনা, গোটে হচ্ছে রূপর বর্ণনা। ভগবানকর যে অদ্ভুত রূপ, অদ্ভুত কোণ মানে অতি আনন্দময় রূপ, প্রেমময় রূপ, আনন্দময় বি কুহযায় প্রেমময় প্রেমময় রূপ না ভগবানকর আনন্দটা শুনলে আনন্দ মানে তো জড় আনন্দ বলে কে বি জাগ্রত হয়ে পারে, প্রেমময় রূপ আনন্দ বলে কুহযাচ্ছে ভগবানকর রূপ, হ্যাঁ আনন্দ কুহযাচ্ছে, কিন্তু সে আনন্দটা হচ্ছে প্রেম আনন্দ, জড়ানন্দ নুহ, ভগবানকর রূপ দেখি কোনো ব্যক্তি কোনো জড়ানন্দ পায়, প্রেমানন্দ সেটা প্রেম আনন্দ জড়ানন্দ নুহ। তো সেই রূপর বর্ণনা করছেন বিভ্রত বাস কনক কবি সঙ্গ বৈজন্তী মালা, বৈজন্তী মালা ধারণ করছেন, পুরা বর্ণনা কলে বেণু ধারণ করছেন, সখামানঙ্ক সহিত বর্তমান যাচ্ছেন গোচারণ করার ইয়ে কথা যেতে শুনলে সুখদেব সাই কে আরে মতো আহ অধিক অধিক তা বিষয়ে অধিক কু শিষ্য কে না আমি অধিকা জাঁনি, অধিকা যদি শুনে ইচ্ছা আছে তাহলে আপনার আসুন, আপনার বাপা জাঁচান, আপনার পিতা সি জাঁচান, আপনার তাঁর পাখ আসুন, সি আপনার জনাইব, সেটু সুখদেব সাই ফের আমি এই পয়েন্টে আলোচনা করলে ব্রহ্মানন্দ সুখ তুলনার কৃষ্ণানন্দ সুখ কেবল বিচার করতে, জন্ম হইতে সুখ সনকাদি ব্রহ্মময় কৃষ্ণ গুণাকৃষ্ণ হইয়া কৃষ্ণের ভজয়, তাপরে সুখদেব গোস্বামী কৃষ্ণ ভজন কল, সুখদেব গোস্বামীর স্থিতি লাগা পুঁ তাপরে কিন্তু সনকাদি, সনকাদি সে সে তো কৃষ্ণ প্রতি আকর্ষিত আকর্ষিত হলে না, সি বি ব্রহ্মজ্ঞানী লে তাঁর ব্রহ্মজ্ঞান কেমনি ভাঙি লা, হ্যাঁ বহু তাঁর লীলা বহু সুন্দর আস্বাদন, সে শ্লোক অছি যাই দ্বারপাল দুইজন অভিশাপ দেলে নি, দ্বারপাল অভিশাপ দিয়ে না চতুর্শন, সেটি ভগবান যে আসলে ভগবানকর পাদপদ্মর যে তুলসী সে তুলসীর সুগন্ধ আসিকি চতুর্শনকর নাকরে প্রবেশ করছে, সে শ্লোক অছি যেতে নাকরে সে সুগন্ধ প্রবেশ করেছে নাসিকা ভিতরে, হ্যাঁ সপ্তম সন্ধ্যা নাই জবি জগতন, সেই আঘ্রাণরে তাঁর ব্রহ্ম ধ্যান ভাঙি যাইছে, বহু সুন্দর সেই শ্লোক সেটা পুরো মুখস্থ লা, সে কারণ এ কোণ এই শ্লোকটাকে আলোচনা হোনি না, সেথে মুখস্থ লা সব পাশরি যাইছে, বাহারে কহিলা মানে কোণ বাহার লোক তো সেই আহার নেদ্র অভয়মন্থন কুহযাব আর কোণ কহিবি, আর বর্তমান ভিতরে সে জিনিস মহারাজ মতো এটা কহিছে বারম্বার, মহারাজ কথা মু সবলে মনে পকায়, মহারাজ মতো কেছেন কোণ কি এই এই জিনিস যদি আলোচনা ন হব কহিলে তুমি সব জানিথাও, তুমি জানিথাও কিন্তু কারণ আলোচনা নাই, তুমি বাহার গলা তো সে স্থিতি দেখি তুমি কহব না, বাহার লোক যেত কহব পব্লিক যেমন বসছেন তুমি সে কথাটা সে জনাইব না, সেটা কোনো কথা বুঝাই পারিব না, তা মানে এই কথাটা সব জাঁথিব কিন্তু সে ভিতরে হয়ে রইব কিছু মন বি পড়ব, সেই জিনিস আলোচনা কলে মনে মতো ওটা ভুলে যাই মো এই কথাটা কৌলি, সে শ্লোক সেগুলা সব মোট স্মরণ লা, তাঁর ব্রহ্মজ্ঞান কেমিতি ভাঙিলা সংক্ষোভ সে পদ অছি তাঁর পুরা ক্ষোভ জাগ্রত হলা, পূর্বর যে ব্রহ্মধ্যান লা সেটা ভাঙি গলা, নাসিক হাতরে যে প্রবেশ করছি তুলসীর সুগন্ধ ব্রহ্মধ্যান ভাঙি গলা, সে শ্লোক অছন্দ
ଏଠି ସେ କହୁଛନ୍ତି ଜନ୍ମ ହେଇତେ ସୁଖ ସନକାଦି ବ୍ରହ୍ମମୟ କୃଷ୍ଣ ଗୁଣାକୃଷ ହେୟା କୃଷ୍ଣରେ ଭଜୟ କୃଷ୍ଣଙ୍କର ଗୁଣ ପ୍ରତି ଆକର୍ଷିତ ହେବ ଆକର୍ଷିତ କୃଷ୍ଣଙ୍କ ପ୍ରତି ଭଜନ କରିଥିଲେ ଆଉ ଚତୁଶନକ ନିଜେ ବି ସ୍ତୁତି କରିଛନ୍ତି ଏଇଟା ତୃତୀୟ ସ୍କନ୍ଦ ସପ୍ତମ ସ୍କନ୍ଦ ନାହିଁ ତୃତୀୟ ସ୍କନ୍ଦରେ ଅଛି ଜୟ ବିଜୟଙ୍କର ପତନ ସପ୍ତମ ସ୍କନ୍ଦରେ କ'ଣ ହିରଣ୍ୟକଶିପୁର ବିସ୍ତାର ବର୍ଣ୍ଣନା ଅଛି ଜୟ ବିଜୟଙ୍କର ପତନ ତୃତୀୟ ସ୍କନ୍ଦ ନା ସେଠି ବ୍ରହ୍ମାଜୀଙ୍କର ସ୍ତୁତି ନାହିଁ ମୁଁ ସେଇଟା କହେ ବାହାରେ ସବୁବେଳେ ବ୍ରହ୍ମାଜୀ ଦେବତାମାନଙ୍କୁ ଆଶ୍ୱାସନା ଦେଇ କହୁନାହାନ୍ତି ହିରଣ୍ୟକଶିପୁ ହିରଣ୍ୟାକ୍ଷ ଯେଉଁ ଜନ୍ମ ହେଲେ କେମିତିକି ପତନ ହେଲା ବେଳେ ଯେଉଁ ଜନ୍ମ ହେଲେ ସେଇଠି କହିଛନ୍ତି ବ୍ରହ୍ମାଜୀ ଦେବତାମାନଙ୍କୁ ସବୁ କହୁଛନ୍ତି ଆମେ ଯେଉଁ ସେଦିନ ଆଲୋଚନା କରୁଥିଲେ ଯେ ଅଭ୍ୟର୍ଥିତାମ ଚିନ ମୃଗତିଂ ପ୍ରପନ୍ନା ଜ୍ଞାନଂ ଚ ତତ୍ତ୍ୱ ବିସଂସ ଧର୍ମଯତ୍ର ନାରାଧିତୋ ହି ଭଗବତୀ ବିତରନ୍ତ୍ୟମୁଷ୍ୟ ସମ୍ମୋହିତ ବିତତୟାବତ ମାୟାତେ ତୃତୀୟ ସ୍କନ୍ଦର ସେଇ ସେଇ ପ୍ରସଙ୍ଗରେ ଅଛି ଯେତେବେଳେ ଆସିଛନ୍ତି ଅଭିଶାପ ଦେଇଛନ୍ତି ସନକାଦି ସେ ପ୍ରସଙ୍ଗ ତାପରେ କହୁଛନ୍ତି ସନକାଦି ଭଗବାନଙ୍କୁ ଦର୍ଶନ କରିଛନ୍ତି ଭଗବାନ ସହିତ ବାର୍ତ୍ତାଳାପ କରିଛନ୍ତି ତାପରେ ସେମାନେ ନିଜେ ସ୍ତୁତି କରିଛନ୍ତି ନିଜେ କହୁଛନ୍ତି ନିଜର ଉଦ୍ଗାର ନାତ୍ୟନ୍ତିକ ବିଗଳୟନ୍ତ୍ୟପି ତେ ପ୍ରସାଦ କିମନ୍ୟତ ଅର୍ପିତ ଭୟଂ ଭୃବ ଉନ୍ନୟସ୍ତେ ଜିଅଙ୍ଗ ତଦଙ୍ଗ୍ରୀ ଶରଣାଭବତ କଥାୟଂ କୀର୍ତ୍ତନ୍ୟ ତୀର୍ଥ ଯଶସ କୁଶଳାର ସଂଜ୍ଞା ତୃତୀୟ ସ୍କନ୍ଦ ପନ୍ଦର ଅଧ୍ୟାୟ ପନ୍ଦର ଅଧ୍ୟାୟର 48 ନମ୍ବର ଶ୍ଳୋକ ଯେଉଁମାନେ କୁଶଳ ରସତତ୍ତ୍ୱବିତ୍ ସେମାନେ ସର୍ବଦା ଭଗବାନଙ୍କର ମଙ୍ଗଳମୟ ଯଶ କୀର୍ତ୍ତି ଗୁଣ ଲୀଳା ଏସବୁ କ'ଣ ଶ୍ରବଣ କରନ୍ତି ସେ ନିଜେ କହୁଛନ୍ତି କୁମାର କିନ୍ତୁ ସେମାନେ କ'ଣ କରୁଥିଲେ ବ୍ରହ୍ମକୁ ଧ୍ୟାନ କରୁଥିଲେ ସେମାନେ ବର୍ତ୍ତମାନ ତାଙ୍କର ଦେଖନ୍ତୁ କୃଷ୍ଣରେ ଭଜୟ ଆମେ ଏ ପଏଣ୍ଟରେ ଶୁଣିଥିଲେ କୃଷ୍ଣ ଭଜନ କରନ୍ତି ଭଗବାନଙ୍କର ନାମ ଗୁଣ ଯଶ କୀର୍ତ୍ତି ଲୀଳା ଶ୍ରବଣୀୟ ଓ କୀର୍ତ୍ତନୀୟ ଅଟେ ନିଜେ କହୁଛନ୍ତି ସେମାନେ ସେ ପୂର୍ବରୁ କ'ଣ କରୁଥିଲେ ପୂର୍ବରୁ ବ୍ରହ୍ମକୁ ଧ୍ୟାନ କରୁଥିଲେ ଚତୁସନା ତେଣୁ ଏଇଭଳି ଭଗବାନଙ୍କର ଭକ୍ତମାନେ ଯେଉଁମାନେ ଭଗବାନଙ୍କର ଚରଣାର ଭିତରେ ଶରଣାଗତ ହୋଇଥାନ୍ତି ସେମାନଙ୍କୁ ଯଦି ମୁଖ୍ୟପଦ ଅର୍ପଣ କରାଯାଏ ତାହେଲେ ସେମାନେ ତାହା ଗ୍ରହଣ କରନ୍ତି ନାହିଁ ଏଇଭଳି ସ୍ଥଳରେ ଆଉ ସ୍ୱର୍ଗ ମୁଖ୍ୟ ଉପଭୋଗ ଆଦି ଜଡ଼ ଭୋଗର ଆଶୀର୍ବାଦ କଥା କ'ଣ କହିବ ତେଣୁ ସୁଖ ଜନ୍ମ ହେଇତେ ସୁଖ ସନକାଦି ବ୍ରହ୍ମମୟ କୃଷ୍ଣ ଗୁଣାକୃଷ ହୟା କୃଷ୍ଣରେ ଭଜୟ ଆଚ୍ଛା ଆଉ କାହାର ପ୍ରମାଣ ଅଛି ସୁଖ ସନକାଦି ଆଉ କିଏ ରହିଲେ ବ୍ରହ୍ମଜ୍ଞାନୀ ସେଦିନ ଆମେ ଶୁଣୁଥିଲେ ନା ନବଯୋଗେନ୍ଦ୍ର ନବଯୋଗେନ୍ଦ୍ର ଥିଲେ ବ୍ରହ୍ମଜ୍ଞାନୀ ଦେଖ ସେ କଥା କହୁଛନ୍ତି ନବଯୋଗେଶ୍ୱର ଜନ୍ମ ହୋଇତେ ସାଧୁ ଜ୍ଞାନୀ ବିଧି ଶିବ ନାରଦ ମୁଖେ କୃଷ୍ଣ ଗୁଣ ଶୁଣି ଗୁଣାକୃଷ୍ଣ ହୟା କରେ କୃଷ୍ଣର ଭଜନ ଏକାଦଶ ସ୍କନ୍ଦେ ତାର ଭକ୍ତି ବିବରଣ ସେଇଠି ଅଛି ମଧୁଲୀଳା 24 ପରିଚ୍ଛେଦ 118 119 ନମ୍ବର ପୟା ନବଯୋଗେଶ୍ୱର ଜନ୍ମ ହୋଇତେ ସାଧକ ଜ୍ଞାନୀ ନବଯୋଗେଶ୍ୱର ଯିଏ ଜନ୍ମରୁ ସାଧକ ଜ୍ଞାନୀ ଜ୍ଞାନୀ ସାଧକ ଜ୍ଞାନ ସାଧକ ବିଧି ଶିବ ନାରଦ ମୁଖେ କୃଷ୍ଣ ଗୁଣ ଶୁଣି ଏମାନଙ୍କର ବ୍ରହ୍ମଜ୍ଞାନ ନିଶାଟା ଭାଙ୍ଗିଲା କେମିତି ବିଧି ଶିବ ନାରଦଙ୍କ ମୁଖରୁ କୃଷ୍ଣଙ୍କର ଗୁଣ ଶୁଣିଲେ ବିଧି ବ୍ରହ୍ମାଜୀ ଶିବଜୀ ନାରଦ ବ୍ରହ୍ମାଜୀଙ୍କଠୁ ଶିବଜୀଙ୍କଠୁ ନାରଦଙ୍କଠୁ ଭଗବାନ ଶ୍ରୀକୃଷ୍ଣଙ୍କର ଗୁଣ ଶ୍ରବଣ କରିଛନ୍ତି ଗୁଣାକୃଷ୍ଣ ହେୟା କରେ କୃଷ୍ଣର ଭଜନ ଗୁଣାକୃଷ୍ଣ ହେବେ ଗୁଣାକୃଷ୍ଣ ଭଗବାନଙ୍କୁ ସେ ଗୁଣକୁ ଯେମିତି ସୁଖଦେବ ଗୋସ୍ୱାମୀ କଥା ଶ୍ରବଣ କରୁଥିଲେ ନବଯୋଗେଶ୍ୱର ଠିକ୍ ସେଭଳି ଭଗବାନଙ୍କର ଗୁଣ ପ୍ରତି ଆକର୍ଷଣ ଆସିଲା ତାପରେ କୃଷ୍ଣଙ୍କର ଭଜନ କଲେ ଏକାଦଶ ସ୍କନ୍ଦେ ତାହାର ଭକ୍ତି ବିବରଣ ଏକାଦଶ ସ୍କନ୍ଦରେ ଭକ୍ତି ବିବରଣ ଅଛି କହିବା ତାତ୍ପର୍ଯ୍ୟ ତାହେଲେ ଆମେ କେଉଁ ପଏଣ୍ଟରେ ଆଲୋଚନା କରୁଥିଲେ ଭକ୍ତି ମୁକ୍ତି ସିଦ୍ଧିକାମୀ ସକଳେ ଅଶାନ୍ତ ତେଣୁ ମୁକ୍ତିକାମୀ ଏମିତିକି ବ୍ରହ୍ମଜ୍ଞାନୀମାନଙ୍କର ମଧ୍ୟ କ'ଣ ହେଇଥାଏ ଚିତ୍ତ ଚାଞ୍ଚଲ୍ୟର ସମ୍ଭାବନା ଥାଏ ଅର୍ଥାତ୍ ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ସେମାନେ କୃଷ୍ଣ ଭକ୍ତି କରିନଥାନ୍ତି ସେ ପର୍ଯ୍ୟନ୍ତ ସେମାନଙ୍କର ଚିତ୍ତ ଚାଞ୍ଚଲ୍ୟ ଥାଏ ତେଣୁ ସେମାନେ ଅଶାନ୍ତ କିନ୍ତୁ କୃଷ୍ଣ ଭକ୍ତ ହେଉଛି ଶାନ୍ତ କାହିଁକି ନା ଭକ୍ତିର ସେ ରସ ଆସ୍ୱାଦନ କରିଥାଏ ଦେଖୁନାହାନ୍ତି
হরি নাম প্রেমানন্দে যে আনন্দ সিন্ধু, হরি নাম প্রেমানন্দে যে আনন্দ সিন্ধু, কোটি ব্রহ্মানন্দে তার নহে কবিন্দু, কোটি ব্রহ্মানন্দে তার নহে কবিন্দু। কত স্পষ্ট, হরি নাম প্রেমানন্দে যে আনন্দ সিন্ধু, কোটি ব্রহ্মানন্দে তার নহে এক বিন্দু। আমি কেউ পয়েন্টরে আলোচনা করছে ধ্যান দেবে, আনন্দ বৃদ্ধিবর্ধন, তারপরে প্রতিপদং পূর্ণামৃতাস্বাদন, প্রতিপূর্ণ প্রতিপদং পূর্ণামৃতাস্বাদন, প্রতিপদরে পূর্ণামৃত হরিনাম প্রেমানন্দে যে আনন্দ সিন্ধু, আনন্দর সিন্ধু আনন্দ বৃদ্ধিবর্ধন, হরিনামরে যে আনন্দর সিন্ধু আছে, কোটি ব্রহ্মানন্দে তার নহে এক বিন্দু, কোটি ব্রহ্মানন্দরে মধ্য সে হরিনাম আনন্দর গোটে বিন্দু বি না। প্রমাণ তো দেখুম শুখ সনকাদি নবযোগেন্দ্র এমানে কমিটি আসলে ব্রহ্মজ্ঞান কোণ ধিকার করি ত্যাগ করি কৃষ্ণ ভক্তি স্তরক আসলে কী আসলে সেটি সুখ না বলি না, তাহলে আনন্দ কোটি হচ্ছে দেখুন প্রতিপদ। কিন্তু আমার অবস্থা কম দেখুন, আমি সেই নাম করুছি মহাপ্রভু আমি জাহাণী দিয়েছেন আমি সেটা ধরিছে, কিন্তু আনন্দ আমার কোণ এভাবে কোটি কোণ ব্রহ্মানন্দ অধিক আনন্দ আমি কিছু উপলব্ধি করছে, কৃষ্ণ প্রেমানন্দ ছাড় দিও, ব্রহ্মানন্দ সুখ মধ্যে আমি কিছু পাই পাবো। মহাপ্রভু কেতে অদান্য, আমার ভাই হতভাগা জীব মানুষ অনার্পিতা চারিছি রাত করুণে অবতীর্ণ কলু, যা দীর্ঘকাল ধরে দিয়া যাই নথিলা যে প্রেম সেটা দেওয়া ভগবান স্বয়ং আসলে চৈতন্য মহাপ্রভু আনিক অকাতরে বাঁটিছেন, আমি তাকে প্রাপ্ত হয়ে মধ্য আস্বাদন করব, ধরিক আস্বাদন করব, তেমন সচেতন হওয়া আবশ্যক। সেটাই সম্পূর্ণ কেবল শুনবা আগুক আসব, সাধুগুরু কৃপা নচেত হব, সমর্পণ ভাব সেবা ভাব, তেমন নামে রুচি আসব, শ্রদ্ধা আসব, নামে সবু আছে, নামের নর্থান্ত মহাপ্রভু কী কৌন, মহাপ্রভু কৌন না ভগবান স্বয়ং কৌন, পুঁজি কুমান খালি আস্বাদন করি কৌন, আস্বাদন করিকি কেছেন পুঁজি আস্বাদন করছেন, আমি সেই পরম্পরার মহাপ্রভু ধারার আসছে, শুদ্ধ সাধুঙ্কর শরণাগত হয়েছে, আমি সেভাবে আনন্দ আস্বাদন করা হচ্ছে আমি কম, আমার সেটা হচ্ছে লক্ষ্য, ভক্তি যুক্ত হলে সে আনন্দটা আপে আপে আসবে, আমার উদ্দেশ্য নয় যে আমি আনন্দ আস্বাদন করা কথা বাহিগুলো বেঠু, কিন্তু আমি যদি সেভাবে ভক্তি নিযুক্ত হওয়া তাহলে সে আনন্দ নিশ্চিত আমি প্রাপ্ত হওয়া আপে আপ আনন্দ প্রয়াস করা উচিত, ভক্তি প্রয়াস কলে সাধন যদি প্রয়াস করা সেবা প্রয়াস করা নাম প্রয়াস করা তাহলে সে আনন্দটা আপে আপে মিলবে, আনন্দ প্রয়াস করা উচিত, অন্য মানে সমস্তে আনন্দ প্রয়াস করে থাকে কিন্তু ভক্ত আনন্দ প্রয়াস করে না, আনন্দটা আপে আপে মিলবে। অবশিষ্ট কথা আসন্তকাল শুনে কোন প্রশ্ন আছে, সেটা প্রভুপাল লিখছেন ভাবার্থে, হ্যাঁ সেটা রহলে সে কোণ কি সে ভগবত উপলব্ধি লে ভগবত সেবা বুদ্ধি না, ভগবান সেবার নিযুক্ত হুম না, সেবার নিযুক্ত নহলে সে আনন্দ মিলব, সেবানন্দ সুখ প্রেমানন্দ সুখ সেটা কেমন মিলব, কাহি আসবে আগুক, কারণ সেটি কোণ কি সে রয়েছেন কিন্তু কিছু গোটে রস না, রেসিপ্রোকেশন না, গোলকধামে কোণ কি সেটা গোলকধামর স্থিতিটা কোণ, গোলকধামর গোটে রসরে সম্বন্ধিত হলে আনন্দ অছি, সে আনন্দ তুলনার পার যে বিচার করা যাচ্ছি বৈকুণ্ঠর আনন্দ গোলকধামর আনন্দ সে তুলনা যদি বিচার করা যাব তাহলে তুলনার কোটা অধিক হচ্ছে, যেটা অধিক সেটা গ্রহণীয় না, অশান্তি পাই যেহেতু সম্বন্ধটাকে সে বুঝিপারে সেবা ভাবটা নেই, প্রভুপাল লিখছেন সে কথা সেটা সেবা ভাব নাই, বুঝিছেন ভগবান বলে কিন্তু সেবা করুন,
ଯେଉଁ ସେବା ନାହିଁ ବୋଲି କୁହାଯାଇପାରେ ସେମାନେ ସେବା ପଠାଇ ପାରନ୍ତି, ମୁଁ ତ ତା ଭିତରେ ଏତେ ପ୍ରବେଶ ନାହିଁ, କିନ୍ତୁ ସେଇଠି କ'ଣ ସମ୍ବନ୍ଧଟା ନାହିଁ, ଏଇ ଯେଉଁ କ'ଣ ରସ ନାହିଁ, ରସ ଯେହେତୁ ନାହିଁ ଆଉ ଆନନ୍ଦ ଗୋଟିଏ। ଅର୍ଥାତ୍ ସେମାନେ ପ୍ରଶ୍ନ ଆସୁଛି, ଆମେ ସେଇଟା ଆଲୋଚନା କରିଥିଲେ, ସେମାନେ ସ୍ୱସୁଖ ବାସନା ପ୍ରାପ୍ତ ହେବା ପାଇଁ ସେ ଧାମକୁ ଯାଇଛନ୍ତି। ତେଣୁ ସ୍ୱସୁଖ କାମନାଟା ଯେହେତୁ ରହିଛି, ସେଇ ବୈକୁଣ୍ଠକୁ ଯିବା ପାଇଁ ସେମାନେ ସାଧନ କରିଛନ୍ତି। ତେଣୁ ଆନନ୍ଦ କ'ଣ ସାଧନ ଦଶାରେ ସେମାନଙ୍କ ଚିତ୍ତ ଚାଞ୍ଚଲ୍ୟ ରହିପାରେ, ଯେହେତୁ ସ୍ୱସୁଖ ବାସନାଟା ରହିଲା, ଆଉ ସେଇଠି ଗଲା ପରେ ବି ସମ୍ବନ୍ଧ ନାହିଁ, କିଛି ଆନନ୍ଦ ପାଉଛନ୍ତି, ଆନନ୍ଦ ନାହିଁ ବୋଲି କହିଯିବେ। ବ୍ରହ୍ମ ଜ୍ୟୋତିରେ ଯଦି ଆନନ୍ଦ ଅଛି, ବୈକୁଣ୍ଠ କେମିତି ନାହିଁ? ବ୍ରହ୍ମଜ୍ୟୋତିରେ ଆନନ୍ଦ କଥା ଆମେ ଶୁଣିଲେ ନା, ହଁ ଯାଉଛି, କିନ୍ତୁ ସେଇଠି କ'ଣ ସେ ବୁଝିଲେ ଯେ, କିନ୍ତୁ ସେଇଠି କ'ଣ ସମ୍ବନ୍ଧ କିଛି ରହିଲାନି ନା, ଏଇ ଯେଉଁ କ'ଣ ସଖ୍ୟ ଦାସ ଏଇ ଜିନିଷଟା ନା, ହଁ ତୁଳନାତ୍ମକ ଭାବେ ଦେଖ ଅଶାନ୍ତଟା କ'ଣ କି, ଏ ସାଧନ ଦଶାରେ, ସାଧନ ଦଶାରେ ମାନେ ଅଶାନ୍ତ, ସେଇଠି ପହଞ୍ଚିଲା ପରେ ତ ସେମାନେ ଆନନ୍ଦ ପାଆନ୍ତି, ବୁଝିପାରିଲେ ନା? ସାଧନ ସାଧନ ଦଶାରେ ଯେହେତୁ ସ୍ୱସୁଖ ବାସନାଟା ରହିଛି, ତେଣୁ ଚିତ୍ତର ଚାଞ୍ଚଲ୍ୟ ରହିପାରେ, ସେଇଥିପାଇଁ ସେମାନେ ଆନନ୍ଦ ପାଆନ୍ତି ନା। କିନ୍ତୁ ସେଇଠି ଗଲା ପରେ ଗୋଟେ ଆନନ୍ଦରେ ସେମାନେ ସ୍ଥିର ହେଇଯାଆନ୍ତି, କିନ୍ତୁ ସେଇ ଯେଉଁ ଆନନ୍ଦ କଥା ଭଗବାନ ଏଠୁ କହୁନାହାନ୍ତି, ଭଗବାନ ଏଠୁ କହୁଛନ୍ତି ପ୍ରେମାନନ୍ଦ, ଦିବ୍ୟାନନ୍ଦ, ନିତ୍ୟାନନ୍ଦ କଥା କହୁଛନ୍ତି, ହଁ ସାଧନ ଦଶାରେ ଅଛନ୍ତି ନା। ନା ସେଇଠି ଗଲା ପରେ ନୁହଁ, ସେଠି ଗଲେ ସେମାନେ, ହଁ ସାଧନ ଦଶାରେ ତାଙ୍କର ସ୍ୱସୁଖ ବାସନାଟା ରହିଲା, ହଁ ସେଠି ଗଲା ପରେ କିଛି ସୁଖ ପାଆନ୍ତି ନାହିଁ। ଯେମିତି ଆମେ ଶୁଣିଲେନି କି, ଯେଉଁମାନେ ବ୍ରହ୍ମ ଧ୍ୟାନ କରୁଛନ୍ତି, ବ୍ରହ୍ମଜ୍ୟୋତି ଧ୍ୟାନ କରୁଛନ୍ତି, ସେମାନେ ଯେତେବେଳେ ସେଇଠି ପହଞ୍ଚି ଯାଆନ୍ତି, ସେଠି କ'ଣ ଆନନ୍ଦ ପାଆନ୍ତି କି? ଆନନ୍ଦ ପାଆନ୍ତି ନା ନାହିଁ? ପାଆନ୍ତି ନା, ସେଇଥିପାଇଁ ବ୍ରହ୍ମାନନ୍ଦ ସୁଖ କଥା ଭାବରୁ ଭଲ। କିନ୍ତୁ ସେମାନଙ୍କର ସ୍ଥିତିଟା କ'ଣ? କିଛି ନାହିଁ ସେଭଳି, ହଁ ଭଲ ବୈକୁଣ୍ଠ ବି ସେଭଳି, ଗୋଟେ ରସ କିଛି ନାହିଁ, ଆନନ୍ଦ ପାଉଛନ୍ତି, ଆନନ୍ଦ ନାହିଁ ବୋଲି କହେ, ଅଶାନ୍ତ ଯେଉଁ କୁହାଗଲା ସାଧନ ଦଶାରେ, କିନ୍ତୁ ଭକ୍ତର କ'ଣ, ଭକ୍ତର ସାଧନ ଦଶାରେ ବି ଆନନ୍ଦ, ପ୍ରେମାନନ୍ଦ ଭଗବାନ ଧାମ ବୋଲି ପ୍ରେମାନନ୍ଦ, ଠିକ ଅଛି କ'ଣ କହୁ, ହଁ ସେଟା ତ ସେଟା ସେଟା ବା ପ୍ରଭୁପାଲ ଲେଖିଛନ୍ତି, ସେ ଯାହା କିଛି ପାଉଛନ୍ତି ସେଟା ପ୍ରଭୁପାଲ ଲେଖିଛନ୍ତି, ଆମେ ପ୍ରଭୁବାଦଙ୍କ କଥା ନେଇ କହୁଥିଲେ, ସେଥିପାଇଁ ତ ମୁଁ କହିଲି ଚୈତନ୍ୟ ଚେତନ ତ ସେ ପଏଣ୍ଟଟାକୁ ତାର ପର୍ପଟରେ ଦେଖିବେ ପ୍ରଭୁପାଦ କ'ଣ ଲେଖିଛନ୍ତି, ପୁରା ସ୍ପଷ୍ଟ ଲେଖିଛନ୍ତି, ଠିକ ଅଛି। ସେତେବେଳେ ସେତେବେଳେ କ'ଣ କେତେବେଳେ କ'ଣ କୁହାହେଇଥିଲା, ବର୍ତ୍ତମାନ ତ ସିଦ୍ଧାନ୍ତ ଶୁଣୁଛନ୍ତି, ଯେଉଁଟା ଶେଷରେ ଯେଉଁଟା କୁହା ହବ ସେଇଟା ସିଦ୍ଧାନ୍ତ ନା। ତେଣୁ କୁହାହେଲା ପ୍ରଥମରୁ ଭଗବାନ ସବୁ କଥା କହିକି ଗଲେ, କର୍ମ କଥା କହିଛନ୍ତି, ଜ୍ଞାନ କଥା କହିଛନ୍ତି, ଧ୍ୟାନ କଥା କହିଛନ୍ତି, ସବୁ କଥା କହିଛନ୍ତି, ଶେଷରେ ଯେଉଁଟା କହିଛନ୍ତି ସେଇଟା ସିଦ୍ଧାନ୍ତ ନା। ସେ କଥା ତ ପ୍ରଭୁପାଦ କାହିଁ କେଉଁଠି ମେନସନ୍ କରିନାହାନ୍ତି, ସେମାନେ ସେଠି ରହିପାରନ୍ତି କିନ୍ତୁ ପତନ ନାହିଁ, କିନ୍ତୁ ସେ ରହିଲେ, କିନ୍ତୁ ଏ ଯେଉଁ ରସଗତ ଆନନ୍ଦ କିଛି ନାହିଁ, ଗୋଟେ ରେସିପ୍ରୋକେସନ୍ ନାହିଁ, ଐଶ୍ୱର୍ଯ୍ୟ ଥିବ ବହୁତ କିଛି ଥିବ କିନ୍ତୁ ରେସିପ୍ରୋକେସନ୍ ନାହିଁ, ଭାବର ଆଦାନ ପ୍ରଦାନ ନାହିଁ। ଯେଉଁ ରସ ଆମେ ଯେଉଁ ପାଞ୍ଚଟା ରସ ଶୁଣୁଛେ ନା, ଶାନ୍ତ ରସ ତ ଛାଡ଼ିଦିଅ, ଆଉ ଯେଉଁ ଚାରିଟା ରସ ଶୁଣୁଛନ୍ତି, ସେ ରସଗତ ଆନନ୍ଦଟା ସେଠି ନାହିଁ, ଗୋଟେ ଗୋଟେ ସମ୍ବନ୍ଧ କିଛି ନଥିବ, କ'ଣ ଗୋଟେ ଐଶ୍ୱର୍ଯ୍ୟମୟ ସ୍ଥିତି ଗୋଟେ ପ୍ରାପ୍ତ ହୋଇଥିବ, କ'ଣ ସେଠି କେତେ ଦିନ ଜଣେ ରହିବ, ସେଠି ଆନନ୍ଦ ଅଛି କିଛି, କିନ୍ତୁ ପ୍ରେମାନନ୍ଦ ତୁଳନାରେ କିଛି ନାହିଁ, ସେଇଟା ଆନନ୍ଦମୟ ସ୍ଥିତି। କିନ୍ତୁ ପ୍ରେମାନନ୍ଦ ଯେଉଁ ଭଗବାନ ସହିତ ସେବାରେ ଯେଉଁ ଯୁକ୍ତ ହେଇକି ଯେଉଁ ଆନନ୍ଦ ପାଉଛି, ତା ତୁଳନାରେ କ'ଣ କିଛି ନୁହଁ, ସେଇଟା ଆନନ୍ଦ ନା। କାହିଁକିନା ସେ ସବୁ ଆମେ ଶୁଣିଲିନି, ଗୋଟେ କଥା ଆପଣ ବିଚାର କରିନେବେ, ଗୋଟେ କଥା ମନକୁ ଆସିଲା ଠିକ, କାରଣ ସେଗୁଡ଼ାକ ବିରଜା ପରେ ଯେଉଁ ଲୋକ ରହିଲା ସେଗୁଡ଼ାକ କ'ଣ, ସବୁ ପୁରା ଚିଞ୍ଜଗତ, ବିରଜା ପରେ ଯେଉଁ ଲୋକଗୁଡ଼ାକ ରହିଲା ଚିଞ୍ଜଗତ ନୁହନ୍ତି, ଆଉ ଚିଞ୍ଜଗତର କ'ଣ ଆନନ୍ଦ ନାହିଁ କି? ଚିଞ୍ଜଗତ ଆନନ୍ଦ ଅଛି ନା, କିନ୍ତୁ ତାର ସବୁ ତାରତମ୍ୟ ରହିଛି, ତାର ସବୁ କ୍ୟାଟେଗୋରି ରହିଛି, ଯେଉଁ ଷ୍ଟେପ୍ ଷ୍ଟେପ୍ ଆମେ ଶୁଣି ଶୁଣିଗଲେ, ସେ ଷ୍ଟେପ୍ ଷ୍ଟେପ୍ ଯାଇକି ସର୍ବୋଚ୍ଚ ସ୍ଥିତି ହେଉଛି ଗୋଲଗୁଣ୍ଡ, ସେ ଆନନ୍ଦ ହେଉଛି ସବୁଠୁ ଉଚ୍ଚ ଆନନ୍ଦ, ଏଇଠି ଆନନ୍ଦ ଅଛି। ସାଧନ ଦଶାରେ ପ୍ରଭୁଙ୍କର ଯାହା ପ୍ରଶ୍ନ ଥିଲା, ସାଧନ ଦଶାରେ ଏମାନେ ହେଉଛନ୍ତି ଅଶାନ୍ତ, ଆଉ କର୍ମୀ ଜ୍ଞାନୀ ଏମାନେ ହେଉଛନ୍ତି କ'ଣ, କର୍ମୀ ଭକ୍ତି ମୁକ୍ତି ସିଦ୍ଧ,
ভক্তি মানে সাধারণ দশার অশান্ত পাইগলা পরে অশান্ত উচ্চলোক গেলে সেটা তাঁর স্থিতি সিদ্ধি মানে তাঁর সাধারণ দশার অশান্ত প্রাপ্ত হল পরে অশান্ত জ্ঞানী মানে মুক্ত যে মানে সে সাধারণ দশার অশান্ত সিদ্ধ পাইলা পরে কিছুটা শান্ত হয়ে পারে কিন্তু দিব্য আনন্দ নাই হচ্ছে স্থিতি ঠিক আছে হরে কৃষ্ণ হ্যাঁ হ্যাঁ বৈকুণ্ঠে মুক্তি যে পাঁচ সে বৈকুণ্ঠ যা ব্রহ্ম সে ব্রহ্ম বদলি নুহত সে ব্রহ্ম স্থিতি যেটা সিদ্ধ লোক সে হ্যাঁ হ্যাঁ ঠিক ঠিক ভালো কথা আচ্ছা কারণ ব্রহ্ম সাযুজ্য ঈশ্বর সাযুজ্য যে আলোচনা হল ব্রহ্ম সাযুজ্য অপেক্ষা ঈশ্বর সাযুজ্যটা নিকৃষ্ট কী ঠিক আছে সে সেটা স্পষ্টীকরণ হয়ে নথিলা আপনার প্রশ্ন পচারে তার উত্তর হচ্ছে যে মানে ব্রহ্ম সাযুজ্য প্রাপ্ত হওয়া ইচ্ছুক সেমানে কোন সেমানে ব্রহ্মরে লীন হওয়া চাহিথাতে সেমানে ঈশ্বরঙ্কর সত্তাকু যথাযথ উপলব্ধি করে নথান্তি সেমানে ব্রহ্মকু উপলব্ধি করতে আমি সেদিন শুনলে যে বিশ্বনাথ চক্রবর্তী ঠাকুরঙ্কর টিকাটা শুনলে সেটা ভগবানঙ্কর বিগ্রহকু সেমানে মাইক বলে বিচার করতে ব্রহ্ম সত্য বলে বিচার করতে তেমন সেমানে ব্রহ্ম সাযুজ্যরে লীন হয়ে থাকে তাই জ্যোতিরে লীন হয়ে থাকে ঈশ্বর সাযুজ্যটা এইপাই নিকৃষ্ট কারণ এমানকর জ্ঞান অছি যদিও ঈশ্বরঙ্কর বিগ্রহকু মানন্তি কিন্তু ব্রহ্মকু সত্য বিচার করতে ঈশ্বরকু মানন্তি বা বিগ্রহকু বিশ্বাস কলে বি প্রভুবা সেটা ভাবতে লিখছেন মু সেটা কহি নথিলি পড়িদেইথিলি ঈশ্বরঙ্কর সত্তা বুঝিলে বি ভগবানঙ্কর বিষয়ে জ্ঞান থিলে বি কিন্তু সেবা করতে সেমানকর জ্ঞান নাহি এমানকর জ্ঞান অছি কিন্তু সেবা ভাব নাই সেই দিনে কৃষ্ণ আসেবা ভাব যদি নাই আনন্দ কম কই সে তুলনায় ব্রহ্ম সাযুজ্য নিকৃষ্ট হচ্ছে ঈশ্বর সাযুজ্য হ্যাঁ হ্যাঁ ঠিক সে জাণি সেবা করি সে জাণি না মহান সেবা করুন তেমন এটা হচ্ছে অতি নিকৃষ্ট সেদিন ভক্ত গুলা চাহে না ভক্ত সেদিন কোণী মুক্তি চাহানি ভক্ত সেদিন মুক্তি চাহান্তি যদি সেটা ভগবান সেবা রহে সে শ্লোক রহলে না আমি সেদিন আলোচনা করলে শালকি শাস্ত্রী সার্বিক দিয়মান ন গৃহতি বিনা মত সেবন জনা মোর সেবা যদি না ভক্ত মানে মুক্তি বি চাহিদি না তা মানে এইঠু গোটে সূচনা বি মিলুছি আপনার প্রশ্ন হিসাবে এইঠু গোটে সূচনা মিলুছি মুক্তি পাই যে মানে বৈকুণ্ঠরে বি যাতে রই থাকে সে ভগবান সেবার সুযোগ না পাইকি রহবে সেমানে যদি সেবা সহিত যদি রহবে তাহলে সুখ পাই সেই ভক্ত মানে সেবা বিনা মুক্তি মধ্যে চাহিদি না হ্যাঁ সেইটা ঠিক আছে মনে পড়ুন কালি পচারি ঠিক আছে ঠিক আছে জয় শ্রী শ্রী চৈতন্য শিক্ষাষ্টকম কি সচ্চিদানন্দ শ্রী শ্রী ভক্তিবিনোদ ঠাকুর কি শ্রীল প্রভুপাজী মহারাজ কি জয় পতিত পাবন শ্রীল গুরুদেব কি অনন্ত কোটি বৈষ্ণব বৃন্দতি সম্বেদ গৌর ভক্ত বৃন্দতি এটাই গৌর প্রমানন্দে হরি হরি ও শ্রীল